ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟର ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ରହିଛନ୍ତି ଆଜିର ଆଲୋଚକ ଡକ୍ଟର ସଞ୍ଜୟ କୁମାର ସଞ୍ଜୟ ହାତୀ, ଯିଏକି ଜଣେ ବିଶିଷ୍ଟ ନାଟ୍ୟକାର, ଜଣେ ବିଶିଷ୍ଟ ଲେଖକ ତଥା ଜଣେ ଛାତ୍ରବତ୍ସଳ ଅଧ୍ୟାପକ। ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଆମେ ଯୋଉ ବିଷୟଟି ଆଲୋଚନା କରିବା ତାହା ହେଉଛି ତଟ ନିରଞ୍ଜନା। ଆମ GOD 2 ର ବ୍ଲକ 3 ରେ ରହିଛି ତଟ ନିରଞ୍ଜନା, ଯୋଉଥିରେ ଆମେ ତଟ ନିରଞ୍ଜନା ନାଟକର ସମସ୍ତ ବିଷୟବସ୍ତୁ ଆଲୋଚନା କରିବା। ସମୁଦାୟ ନାଟକଟି ଆମର ସେଇ ବ୍ଲକରେ ରହିଛି, ସେଇଥିରେ ଆମେ ଦେଖିବା ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ତଥା ତଟ ନିରଞ୍ଜନା ନାଟକର ବିଷୟବସ୍ତୁ। ଆମେ ଜାଣିଛୁ ନାଟକ କହିଲେ ଠାରୁ ବଳିଷ୍ଠ ବିଭାବକୁ ବୁଝାଇଥାଏ। ନାଟକ ହେଉଛି ଜୀବନର ଗୋଟିଏ ମହତ୍ଵପୂର୍ଣ୍ଣ ଅଙ୍ଗ। ଆମେ ପ୍ରତ୍ୟେକ ଦିନ ଯାହା ବି କାମ କରୁଛୁ, ଯାହା ବି ଆମେ ଆମ ପ୍ରତ୍ୟେକ ଦିନର କାର୍ଯ୍ୟ ପ୍ରଣାଳୀରେ ରହିଛି, ସବୁ ହଉଛି ନାଟକର ଅଂଶ ବିଶେଷ। ତେଣୁକରି ନିକୋଲ କହୁଛନ୍ତି, ଆର୍ଟ ଅଫ୍ ଏକ୍ସପ୍ରେସିଂ ଆଇଡିଆ ଏବାଉଟ୍ ଲାଇଫ୍ ହେଉଛି ନାଟକ। ଏ କପି ଅଫ୍ ଲାଇଫ୍, ମିରର୍ ଅଫ୍ କଷ୍ଟମ୍ ଆଣ୍ଡ ରିଫ୍ଲେକ୍ସନ୍ ଅଫ୍ ଟ୍ରୁଥ୍ ହେଉଛି ନାଟକ। ନାଟକ ଯାହାକି ଆମେ ଏକା ସାଙ୍ଗରେ ଦେଖିପାରୁ, ଶୁଣିପାରୁ ଓ ଦରକାର ପଡିଲେ ଆମେ ତାକୁ ଆମେ ପଠନ ମଧ୍ୟ କରୁଛୁ, ଯେମିତି ଆମେ ତଟ ନିରଞ୍ଜନା ଏଇନେ ପଠନ କରିବା। ତ ତାହା ତେଣୁକରି ଦର୍ଶକ ମାନଙ୍କୁ, ପାଠକ ମାନଙ୍କ ବିଶେଷ ଭାବରେ ଆଦୃତି ଲାଭ କରିପାରିଥାଏ। ତ ଆମେ ଯାହାକୁ ଆଜି ଆଲୋଚକ ହିସାବରେ, ଆମ ରିସର୍ଚ୍ଚ ପର୍ସନ ହିସାବରେ ପାଇଛୁ, ସେ ହେଉଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ସୁଶିଲାବତୀ ସରକାରୀ ମହିଳା ମହାବିଦ୍ୟାଳୟ ରାଉରକେଲା ର ଅଧ୍ୟାପକ। ସାର୍, 2015 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ବର୍ତ୍ତମାନ ଘୋଷଣା ହେଇଛି ଯେ 2015 ମସିହାର ବିଶିଷ୍ଟ ଲେଖକ ହିସାବରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଯାହା ହଉଛି ଆମ ଓଡ଼ିଶାର ଗୋଟେ ସବୁଠାରୁ ବଡ ପୁରସ୍କାର, ସେଇ ପୁରସ୍କାର ପାଇବା ପାଇଁ ସାର୍ ମନୋନୀତ ହେଇଛନ୍ତି। ତେଣୁକରି ମୋ ତରଫରୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତଥା ଆମ ବିଦ୍ୟାର୍ଥୀମାନଙ୍କ ତରଫରୁ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଏହି ଯୋଉ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ, ତା ଛଡା ଆଦି ନାଟ୍ୟକାର ସମ୍ମାନ, ରାଉରକେଲା ଗୌରବ ସମ୍ମାନ, ଏହିଭଳିଆ ଅନେକ ଗୁଡାଏ ସମ୍ମାନର ଅଧିକାରୀ ହେଇସାରିଛନ୍ତି। ତାଙ୍କର ଘିନୁଆ ନାଟକ ସାରା ଭାରତବର୍ଷରେ 18 ଥର ମଞ୍ଚସ୍ଥ ହେଇଛି। ଆଉ ସାର୍ଙ୍କର ନାଟକ ଗୁଡିକ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁ ଜାଗାରେ ମଞ୍ଚସ୍ଥ ହେଇଛି ତଥା ବହୁତ ଜନାଦୃତି ଲାଭ କରିପାରିଛି। ସାର୍ଙ୍କର ଅନ୍ୟାନ୍ୟ ନାଟକ ଗୁଡିକ ହଉଛି ମଡେଲ 21, ଦଫା 354, ପରିଣତି, ନୟନପୁର ଏକ୍ସପ୍ରେସ, ଶତାବ୍ଦୀର ଆତ୍ମକଥା, କର୍ମଯୋଗୀ, ଅନ୍ଵେଷା। ଏଇଭଳି ଭାବରେ ସମୁଦାୟ 37ଟି ନାଟକ ସାର୍ ରଚନା କରିସାରିଛନ୍ତି। ଆସନ୍ନ ଭାରତର ସ୍ୱପ୍ନ, ଗୁରୁଦକ୍ଷିଣା, ଦେଶୀ ମ୍ୟାମ, ମୁଖ୍ୟ, ଡାହାମିଛ, ଏଭଳିଆ ଅନେକ ଗୁଡାଏ ନାଟକର ସେ ହେଉଛନ୍ତି ସ୍ରଷ୍ଟା। ଆଜି ଆମେ ତାଙ୍କୁ ପାଇଛୁ ଆମ ଗହଣରେ, ସେଇଟା ଆମର ବୋଧ ହୁଏ ଭାଗ୍ୟ। ତ ସାର୍ଙ୍କଠୁ ଆଜି ଆମେ ଶୁଣିବା ତଟ ନିରଞ୍ଜନା ଉପରେ। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଙ୍କର ଆଲୋଚନା ଆରମ୍ଭ କରିବେ। ସଞ୍ଜୟ ସାର୍, ସାର୍ ଆପଣଙ୍କ ମାଇକ୍ଟା ମ୍ୟୁଟ୍ ହେଇଯାଇଛି। ସାର୍ ଆପଣଙ୍କର ମାଇକ୍ ମ୍ୟୁଟ୍ ଅଛି, ମ୍ୟୁଟ୍ ଅଛି ସାର୍, ମାଇକ୍ ଅନମ୍ୟୁଟ୍ କରନ୍ତୁ। ନାଇଁ ସାର୍, ଶୁଣାଯାଉନି, ତଥାପି ଅନମ୍ୟୁଟ୍ ଦେଖଉଛି ସାର୍, ଏଇ ମ୍ୟୁଟ୍ ଦେଖଉଛି। ସାର୍ ସାର୍ ମ୍ୟୁଟ୍ ଅଛନ୍ତି ଆପଣ? ଏବେ ଆସିଲା? ହଁ ହଁ ସାର୍ ଆସିଲା। ଆସିଲା ତ? ହଉ ହଁ ସାର୍, ଠିକ ଅଛି।
राज्य मुक्त विश्वविद्यालय समस्त को मोर नमस्कार। मैडम सुनीति देवता को मोर अनेक धन्यवाद एवं पिला मन को स्वागत करुच्ची आज अधिवेशन को। टेक्नीशियन अनंत बाबू को मत बहुत धन्यवाद जे सका मत विधि मत जमी औपचारिकता भाव में फोन टे कर से संपर्क में कही तेनालीष धन्यवाद। समय स्वल्प ता भितर मैडम सुनीति देवता जहाँ मत इंस्ट्रक्शन अच्छी जो हिसाब से जीवाई से हिसाब से आरंभ कर प्रथम आम जाना जे नाटक प्रकृत में कौन एवं तार किसी विशेष दिग संपर्क में कह आम जा तटरंजन पाखक तेज प्रथम आम से ओडिया साहित्यर जी प्रकृत में महारथी नाट्य जगतर ताकि प्रणाम करने विजय मिश्र अल्प दिन तले यही गत एप्रिल मस 26 तारीख में जी आम गहन विदाय नहीं 1936 मसीह 2020 मसीहा ये गोटे दीर्घ जात्रे जे सामिल थे ओडिया नाट्य साहित्य को जे रुद्धिमंत करनेक अवदान रही महान पुरुष को प्रथम आम समस्ते प्रणाम करवा आरंभ करवा प्रकृत नाटक कौन। प्रथम आम जदि समग्र पृथ्वी साहित्य को दृष्टि दबा ताहले प्रत्येक साहित्यर आरंभ हूँ काव्य बा कवितारे तेणु से न्याय काव्य को दुई भाग में विभक्त कर गोटे थी श्राव्य काव्य आउ गोटे थिला दृश्य काव्य। दृश्य काव्य कहिले केवल नाटक को बुझा जाउथला बा जहा दृश्य श्राव्य काव्य जहा को पढ़ा जाई पारुथला बा जहा को सुना जाई पारुथला ताकु ही कुआ जाउथला श्राव्य काव्य एवं अन्य पक्षरे नाटक थिला दृश्य काव्य कारण ताकु देखा जाई पारुथला। से दृश्य काव्य बा परवर्ती संस्करण जेतेबेले गद्य रचनार परंपरा टे तयारी हला बा आधुनिक ढांचारे जेतेबेले ताहा मंच रे चलचंचल हला सेतेबेले ताकु नाटक बा ड्रामा बा थिएटर ये आख्या सब दिगला तेणु से जो दृश्य काव्य संस्कृत कहुच्चे नट धातु जार अर्थ हूँ कंपन से सृष्टि नाटक एवं जदि आम टे आधुनिक दृष्टिकोण विचार करवा ड्रामा इज ए लिटरेचर हुई वर्क्स एंड टॉक्स बिफोर आवर आईज अर्थात नाटक हूँ एभली एक साहित्य जहा आम आखि सामने चले एवं कथबार्ता कै जो आम मंच में कौन सी नाटक प्रदर्शित होवार देखु से नाटक को चरित्र मान से नाटक कहानी को चरित्र मान ही आग को नहीं चलती तेणु से ही मर्म कहगला ड्रामा इज ए लिटरेचर हुई वर्क्स एंड टॉक्स बिफोर आवर आईज अपर पक्ष मत कहुए नेशन इज नोन बाय इट्स थिएटर अर्थात थिएटर मध्यम ही गोटे जातिर प्रकृत विकास स्तर वातिर परिचय टी तार थिएटर मध्यम मिली थाए तेणु थिएटर बा नाटक आम जहाँ को कहचे से प्रकृत में गोटे विशाल साहित्य भितर थिले साहित्य ठार स्वतंत्र एवं तार गोटे निजस्व गारिमा रही नाट्य साहित्यर प्राथमिक स्तर को आम जी जीवा जितेबले लोक मैंने गोटे जगार आउ गोटे जगह को जाऊले जो गमन करुले करुले से जत्रा से गमनागमन कौन से सुविधा ना प्रायत अधिकांश से दलबद्ध गोष्ठीगत जीवन अतिवाहित करुला बेले समस्ते प्राय चली चली जंगल इत्यादि पार हो राति कौटी गोटे विश्राम नहीं तापर से जत्रा टी अब्याहत रखुले से चलवा मार्ग में जितेबले से क्लांति अपमोदन निम्ते सामान्य विश्राम नवाक पड़ूला से विश्राम काल हुए तो निज निज भितर गोटे चित्त विनोदन उद्देश्य क्लांति अपहरण निम्ते निज निज भितर कि अभिनय करुले अभिनय ठीक भाव ना ताकु अनुकरण बोली कह जाए जे बाटे से आसुला बेले विभिन्न पशु पक्षी एम संस्पर्श आसी से अभिनय को अबिकल भाव अनुकरण करने को चेष्टा करुले तेणु से अनुकरण रु आरंभ है अभिनय प्रक्रिया तमें जो मंच में कौन सी चरित्र टी अभिनय कै सी प्रकृत से चरित्र नुहे सी मूल चरित्र अलग एवं मूल चरित्र को सीए अनुकरण करने को चेष्टा कै से अनुकरण प्रक्रिया रे जहार अनुकरण जिते बेसि परिमार्जित हो पारे तार अभिनयता से भल बोली विचार करा जाए ये हूँ छोटिया कथे बर्तमान नाटक तत्व को आसवा बा प्रकृत नाटक किभली भाव गति करे एवं तार मूल सूत्र टी कौन तो ताकू मु जानी एटा देखा जीवो कि नहीं
ଏଠି ଗୋଟିଏ ପିରାମିଡ୍ ଭଳି ଗୋଟେ ମୁଁ ଆଙ୍କିଛି, ସମସ୍ତେ ଦେଖିପାରିବେ। ସେ ପିରାମିଡ୍ର ଯୋଉ ଏଠି ଗୋଟେ ବିନ୍ଦୁ ଏବଂ ଏ ଉପରେ ଗୋଟେ, ଏ ତଳେ ଗୋଟେ, ଏଭଳି ଭାବରେ ଅଛି। ତ ଏଇ ଯୋଉଠୁ ଆରମ୍ଭ ହଉଛି, ଏଇଟା ହଉଛି ନାଟକର ପ୍ରାରମ୍ଭ। ଏବଂ ଏ ଉପରକୁ ଉର୍ଦ୍ଧବର୍ତ୍ତି, ଯାହାକୁ ରାଇଜିଂ ଆକ୍ସନ୍ କୁହାଯାଇପାରେ, ସିଏ ହଉଛି ରାଇଜିଂ ଆକ୍ସନ୍ ବା ପ୍ରଯତ୍ନ। ଏବଂ ଏଇ ଗୋଟେ ବିନ୍ଦୁ ଅଛି ଯାହାକୁ ଆମେ କହୁ କ୍ଲାଇମାକ୍ସ ବା ପ୍ରତ୍ୟାଶା। ତାପରେ ନାଟକଟିଏ ଉର୍ଦ୍ଧଗତିକୁ ନ ଆସି ଶେଷ ଆଡକୁ ଗତି କରେ, ତାକୁ ଆମେ କହୁ ଫଲିଂ ଆକ୍ସନ୍। ଏବଂ ତା ପରଟି ଶେଷଟି ଆସି ପରିଣତିରେ ପହଞ୍ଚିଯାଏ, ଯାହାକୁ ଆମେ କହୁ ଇଂରାଜୀରେ କାଟାଷ୍ଟ୍ରଫି ବା ଶେଷ, ବା ଆମକୁ ଫଳାଗମ ବୋଲି କୁହାଯାଏ। ଫଳାଗମ କ'ଣ ନା, ପ୍ରତ୍ୟେକ ନାଟକର ପ୍ରଦର୍ଶନୀର ଗୋଟେ ଉଦ୍ଦେଶ୍ୟଟିଏ ଥାଏ, ଯେ କୋଉଥିପାଇଁ ପ୍ରକୃତରେ ସେ ନାଟକଟି ହେଉଛି ଏବଂ ତାର ଦର୍ଶକମାନଙ୍କୁ ସେ ନାଟକଟି ଦବ କ'ଣ। କାରଣ ନାଟକ କେବଳ ଆନନ୍ଦ ପ୍ରଦାନ ନିମନ୍ତେ ନୁହେଁ, ତା ମଧ୍ୟରେ ଗୋଟେ ଶିକ୍ଷାଦାନର ଗୋଟେ ବିଶେଷ ଉଦ୍ଦେଶ୍ୟଟିଏ ଥାଏ। ଏବଂ ଶେଷ ପରିଣତି ବେଳକୁ ଦର୍ଶକ ଯୋଉ ଇପ୍ସିତ ଇଚ୍ଛାଟିକୁ ନିଜ ଭିତରେ ରଖି ନାଟକଟିକୁ ଦେଖୁଥାଏ ଏବଂ ନାଟକଟି ସରିଯିବା ପରେ ପରିଣତିରେ ସେଇ ଫଳକୁ ଅପେକ୍ଷା କରିଥାଏ। ସେଇଟା ହିଁ ହଉଛି ପ୍ରକୃତରେ ଶେଷ କଥା ବା ଶିକ୍ଷଣୀୟ କଥା, ଯାହା ନାଟକ ମାଧ୍ୟମରେ ନାଟ୍ୟକାର ଜଣେ ସମାଜକୁ ଦବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ନାଟକ କେବଳ ଆନନ୍ଦ ପ୍ରମୋଦର ମାଧ୍ୟମ ନୁହେଁ, ତାହା ମାଧ୍ୟମରେ ସମାଜକୁ ଗୋଟିଏ ଶିକ୍ଷା ମଧ୍ୟ ଦିଆଯାଏ। ତେଣୁ ତାପରେ ଆମେ ନାଟକରେ ଦୁଇଟି ବିଶେଷ ଦିଗ ପ୍ରତି ସାଧାରଣତଃ ଦୃଷ୍ଟି ଦିଆଯାଏ, ଗୋଟେ ହଉଛି ଦ୍ୱନ୍ଦ୍ୱ ଆଉ ଗୋଟେ ହଉଛି ଉତ୍କଣ୍ଠା। ମୁଁ ଦୁଇଟି ଜିନିଷ କୁ କିଛି ଉଦାହରଣ ଦେଇ କହିବାକୁ ଚାହେଁ, କିନ୍ତୁ ମୁଁ ମନେ କରୁଛି ଯେ ବୋଧହୁଏ ଅଧିକାଂଶ ପିଲାମାନେ ଯୋଉମାନେ ଆଜି କ୍ଲାସରେ ଅଛନ୍ତି, ସେମାନେ ମଞ୍ଚରେ ନାଟକ ଦେଖିଛନ୍ତି କି ନା ମୁଁ ଜାଣିନି। ତେଣୁ ଆମେ ମୁଁ ଟିକେ ସେମାନଙ୍କୁ ନେଇଯାଉଛି ସିନେମା ଆଡକୁ, ବା ଆମର ତଥାକଥିତ ଯୋଉ ସିରିଏଲ ସବୁ ଚାଲିଛି ଟିଭିରେ, ସେଇମାନଙ୍କୁ ଆମେ ପାଖକୁ ଫେରିଯିବା। କାରଣ ସବୁ ଭିତରେ ନାଟକ ରହିଛି, କେବଳ ଆମେ କିଛି ନାଟକକୁ ପରଦାରେ ଦେଖୁ, ଆଉ କିଛି ନାଟକକୁ ଆମେ ମଞ୍ଚରେ ଦେଖୁ, ଅନ୍ୟଥା ସେମାନଙ୍କର ବିଷୟବସ୍ତୁ ବା ସଂଯୋଜନାରେ ସେମିତି କିଛି ଗୋଟେ ଫରକ ନଥାଏ। ତେଣୁ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଇପ୍ସନ୍ କହୁଛନ୍ତି ନୋ କନଫ୍ଲିକ୍ଟ ନୋ ଡ୍ରାମା, ତାହେଲେ ଦ୍ୱନ୍ଦ୍ୱ ଯଦି ନାହିଁ, କନଫ୍ଲିକ୍ଟ ମାନେ ହଉଛି ଦ୍ୱନ୍ଦ୍ୱ ବା ସମସ୍ୟା ବା ସଂଘର୍ଷ। ନୋ କନଫ୍ଲିକ୍ଟ ନୋ ଡ୍ରାମା କହିବାର ମାନେ ହଉଛି ଯଦି ସଂଘର୍ଷ ନାହିଁ ତାହେଲେ ନାଟକ ନାହିଁ। ସମସ୍ତେ ଟିକେ ବର୍ତ୍ତମାନ ନିଜେ ନିଜେ ଦେଖିଥିବା କୌଣସି ସିନେମା ବା କୌଣସି ସିରିଏଲକୁ ଯାଆନ୍ତୁ, ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମସ୍ୟାଟିଏ ଜନ୍ମ ନିଏ, ଯୋଉ ସମସ୍ୟାକୁ ସମାଧାନ କରିବାଟା ହଉଛି ନାଟକର ଯାତ୍ରା। ଯେ ପ୍ରକୃତରେ ସମସ୍ୟା କ'ଣ, କିଛି ତ ଗୋଟେ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବାର ଯାତ୍ରା ପଥଟା ହଉଛି ନାଟକ। ଏବଂ ଉତ୍କଣ୍ଠା ଆଗକୁ କ'ଣ ଘଟିବ, ପ୍ରତ୍ୟେକ ସିରିଏଲ ଯେତେବେଳେ ସରିଯାଏ ସେତେବେଳେ ଏଭଳି ଜାଗାରେ ସରେ ଯେ ତା ପରବର୍ତ୍ତୀ ଘଟଣା କ'ଣ ଘଟିବ, ତାହା ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଥାଏ ପ୍ରବଳ ଉତ୍କଣ୍ଠା। ଏବଂ ତା ପରଦିନ ସେଇ ନିର୍ଦ୍ଦିଷ୍ଟ ସମୟରେ ସବୁ ଦର୍ଶକମାନେ ଆସି ବସିଯାଆନ୍ତି ଯେ ପ୍ରକୃତରେ କାଲି ଯୋଉ ପର୍ଯ୍ୟନ୍ତ ଯାଇଥିଲା ତାପରେ ଘଟିବ କ'ଣ, ତେଣୁ ସିଏ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ, ଇଏ ଜାଣିବାର ମଣିଷ ଭିତରେ ଯୋଉ ଉତ୍କଣ୍ଠାଟିଏ ଥାଏ, ଦର୍ଶକମାନଙ୍କ ଭିତରେ ଯୋଉ ଇଚ୍ଛାଟିଏ ଥାଏ, ତାକୁ ହିଁ କହନ୍ତି ନାଟକୀୟ ଉତ୍କଣ୍ଠା ବା ଡ୍ରାମାଟିକ୍ ସସ୍ପେନ୍ସ। ତେଣୁ ସେ ଯୋଉ କୁହାଯାଏ ଯେ ଦ୍ୱନ୍ଦ୍ୱ ଯେତେ ତୀବ୍ର ହବ, ଉତ୍କଣ୍ଠା ଯେତେ ପ୍ରବଳ ହବ, ନାଟକ ମଧ୍ୟ ସେହି ହିସାବରେ ସଫଳତାର ସୋପାନ ଅତିକ୍ରମ କରି କରି ଚାଲିବ। ତାପରେ ଆସୁଛି ଚାରୋଟି ମୁଖ୍ୟ ପ୍ରସଙ୍ଗ ନାଟକ ବିଚାର ସମୟରେ, ଗୋଟେ ହଉଛି ଆଙ୍ଗିକ, ଗୋଟେ ହଉଛି ବାଚିକ, ଗୋଟେ ହଉଛି ଆହାର୍ଯ୍ୟ ଏବଂ ଆଉ ଗୋଟେ ହଉଛି ସାତ୍ତ୍ୱିକ। ଆଙ୍ଗିକ ଅଙ୍ଗଭଙ୍ଗୀ ପ୍ରଦର୍ଶନ ଦ୍ୱାରା ଯାହା କରାଯାଏ, ଯୋଉ ଅଭିନୟ କରାଯାଏ, ତାକୁ କୁହାଯାଏ ଆଙ୍ଗିକ, ଆଙ୍ଗିକ ଅଭିନୟ। ଆଙ୍ଗିକ ଅଭିନୟ ସମ୍ପର୍କରେ ବେଶୀ କିଛି କହିବା ଆବଶ୍ୟକ ନାହିଁ, କାରଣ ମୁଁ କହିଥିଲି ଯେ ଅଙ୍ଗଭଙ୍ଗୀ ପ୍ରଦର୍ଶନ ଦ୍ୱାରା, ତାମାନେ କଥା କହିଲା ବେଳକୁ ବା କୌଣସି ଜିନିଷ ଦେଖେଇବା ବେଳକୁ ଆମେ ହାତ ଗୋଡ଼ ଏସବୁକୁ ପ୍ରୟୋଗ କରୁଛୁ ଏବଂ ତାହା ହିଁ ହଉଛି ଆଙ୍ଗିକ ଅଭିନୟ। ତାପରେ ଆସୁଛି ବାଚିକ, ବାଚିକ ମାନେ ହଉଛି ବଚନରୁ ଆସିଲା ବାଚିକ କହିବା, ନାଟକରେ ତାକୁ କୁହାଯାଏ ସଂଳାପ ବା ଇଂରାଜୀରେ ଯାହାକୁ ଆପଣମାନେ ଜାଣିଛନ୍ତି ଡାଇଲଗ। ସଂଳାପ ଯେତେ ମାର୍ମିକ ହେଇପାରିବ, ଯେତେ ହୃଦୟ ହେଇପାରିବ, ଯେତେ ଗ୍ରହଣୀୟ ହେଇପାରିବ, ନାଟକ ସେତିକି ପରିମାଣରେ ସଫଳତା ଲାଭ କରିବ। ତେଣୁ ସେଇ ଜାଗାରେ ଏଇ ଯୋଉ ସଂଳାପ କଥାଟି ଜାଗାରେ ଆଉ ଗୋଟିଏ ଆସୁଛି, ତା ଭିତରେ ଯୋଡି ହେଇଯାଉଛି, ସେ ହଉଛି ପାତ୍ରମୁକ୍ତି, ପାତ୍ରମୁଖୀ ସଂଳାପ। ପାତ୍ରମୁକ୍ତି ସଂଳାପ ମାନେ ଚରିତ୍ର ଉପଯୋଗୀ ସଂଳାପ। ଚରିତ୍ର ଚରିତ୍ର ରାଜା ହେଇପାରନ୍ତି, ଚରିତ୍ର ଚାକରଟିଏ ହେଇପାରେ, ଚରିତ୍ର ଭିକାରୀଟିଏ ହେଇପାରେ, ଚରିତ୍ର IAS ଅଫିସର ଜଣେ ହେଇପାରନ୍ତି, ଚରିତ୍ର ଜଣେ ସର୍ଭାଣ୍ଟ ହେଇପାରେ। ତ ବିଭିନ୍ନ ପ୍ରକାରର ଚରିତ୍ର ଅଛନ୍ତି। ବସ୍ତିରେ ରହୁଥିବା ଗୋଟେ ପିଲାର ଭାଷା ଯାହା ସରକାରୀ ସ୍କୁଲରେ ପଢୁଥିବା
भाषा स्कूल पढ़ुआ पिलार भाषा ताठ अलग इंग्राजी मीडियम पढ़ुआ पिलाटर भाषा ताठ अलग तेणु ये आम चरित्र जहाँ को नौचे प्रकृत में देखा जाए सामाजिक स्थिति कौन एवं सामाजिक स्थिति निर्धारण करे जे नाट्यकार जनक मुहरे कि प्रकार भाषा देवे ताहले दर्शक टीए जमारू भाविबो नाही जे एहा अप्रासंगिक हेगला अप्रासंगिक कहिबा माने होउची जे जणे वस्तुरु आसुथुबा गोटे भिकारी टीए से केबे हेले इंग्राजी रे कहि भिक मागि परिबो नाही एवं तार गोटे निर्दिष्ट भाषा अच्छी जो भाषा से भिक मागिबो एवं लोक माने ताको भिक देबे से जेबे बोधे इंग्राजी रे भिक मागिबा आरंभ करिबो ताको भिक मिलिबो ना तेणु पात्रमुखी संलाप ताको कह जाए एवं जेतेबेले जने राजा कथबार्ता करिबे सी सेतेबेले केतेबेले हेले गोटे निम्न स्तर लोक भली साधारण भाषा रे कथबार्ता करि परिबे नाही बा जने आईएएस अफिसर जेतेबेले चरित्र हि आसीबे निहाती भाबरे तांको संलाप रे किछि इंग्राजी भाषा रहितबो कारण जहां तांकर शिक्षागत योग्यता एवं सामाजिक पद पदवी को जाहिर करि परथुबो बा उपयुक्त भावरे विवेचना करि परथुबो याकु कहंति पात्रमुक्ति संलाप तेणु आंगिक गला बाचिक गला तापर आसछि आहार्य जेतेबेले नाटकटिए मंचरे मंचस्थ हुए सेतेबेले किछि जिनिस आहरण करा जाइथाय जेमिति दृश्यपट बैकड्रॉप सीन जाहाकु कह जाए जे पछपटे कोउ भलि आमे गोटे सीन ते लगेबा ताकु उपयुक्त मन हम जो मंच में प्रकृत यही दृश्य चली मंच में आम कि आसेट किसी प्रप आम व्यवहार करता जमी गोटे टेबुल टे है चौकी है सोफा है टेलीफोन टे है आवश्यक अनुजाई गोटे दृश्य सज्जा कह जाए जे मंच में आवश्यकता को चाह नाट्यकार जहाँ लिखि था निर्देशक जो बड़े जाती से ही हिसाब से सी तर प्रप बा जो आहार्य आहरण सामग्री सब आनी था ता बाहर मन कर जो पौराणिक नाटक टे चली तो पौराणिक नाटक जिते चले से निहाती भाव में अभिनेता अभिनेत्री मान को से समय कस्ट्यूम्स वेश पोशाक दरकार हम से वेश पोशाक साधारण कई घरे रखि ना बाहर अणा जाए भड़ारे अणा जाए विभिन्न जो रंगमहल मानकू तो कह जाए आहार्य जहा सब बाहर आहरण कराए जमी गोटे मेकअप भी रोचे ता भितर से मेकअप लाइट साउंड ये जेते कथा सब रही सब आहार्य पदवाच्य करा जाए कारण को सब आहरण करा जाए अणा जाए चतुर्थी हूँ सात्विकता सात्विक कौन मु गोटे छोटिया उदाहरण टे आपको दौर धरा दू आपण मैंने सिनेमा देखुं से पूरा घोर राति गोटे आपण मान मन करूँ गोटे हिरोइन टे पचरे गोटे जीप गाड़ी भारी जोर गर्जन करके धाई से जीप्रे कि लोक अच्छा जो मानक आपने भिलियान बोली कही पारती कला विचित्र प्रकार देखा एमती देखने भी भय लगे से मैंने गोटे जीप्रे गोड़ वर्षा राति से खाली पादर से झीटी रक्षा कर चित्कार कर धाइबार लगे से आपण मान कौन इच्छा हुए से आपण मान मन भितर गोटे अदृश्य भाव गोटे भयजात हुए आपण मैंने समस्ते विकल ही भगवान को उद्देश्य डाकि चलती प्रभु कमी रक्षा कर दिखा तो से जिन केतल हुए आपण मैंने भले कि जानते संपूर्ण भाव गोटे अभिनय चली जो हिरोइन की सी विपद पड़ी से केवे मरीज ना आसंता का तार आउ गोटे सिनेमाटे हम से भी सी अभिनेत्री भाव में ओल्लब कि बर्तमान ये भय कौन पाए ना कारण आपण मैंने भय कर से कहानी बा से नाटकटी देखा भितर आपण मैंने एत निमज्जित हो जाती से जो नायक नायिका उपरक हिरोइन उपरक जो विपद टी आसुची से विपद टी आपण को लगुच्छी जमी निज उपरक आसी जाऊँगी तेणु आपण मैंने तार रक्षा निम्ते भगवान को प्रार्थना करे हूँ गोटे तेणु जिते चरित्र सहित आम एकात्म हो जाऊ एकात्म गोटे आत्मा मानने का सहित आम जो तल्लीन हो जाऊ से नाटक कहानी भितर तार जिते सब आवेग अच्छी ता भितर तार जिते दुख अच्छी ता भितर आम जो निजक संश्लिष्ट कर दू से गोटे जन्म हुए सात्विकता एवं से जो सात्विकता जिते परिमाण में घनीभूत हम ताकि भाव में दर्शक मान मन को कि नहीं पार ये हूँ गोटे सात्विकता आउ गोटे सात्विकता हूँ मन कर जो आप देखुं दुष्मंत शकुंतला नाटक हटात मंच उपर को जिते बड़े जड़े सुंदर पुरुष जड़े आसुच्च हटात आपण मैने
କହିଦଉଛନ୍ତି ଯେ ରାଜା ଦୁଷ୍ମନ୍ତ ଆସିଗଲେ, କିନ୍ତୁ ସେପର୍ଯ୍ୟନ୍ତ ଆସୁଥିବା ଚରିତ୍ର ଜଣକ କହିନାହାନ୍ତି ଯେ ମୁଁ ହଉଛି ରାଜା ଦୁଷ୍ମନ୍ତ, କିନ୍ତୁ ଦର୍ଶକ ମାନେ ଜାଣି ଦଉଛନ୍ତି ଯିଏ ହଉଛନ୍ତି ରାଜା ଦୁଷ୍ମନ୍ତ। ତାହା କେମିତି କେତେବେଳେ ସମ୍ଭବ ହଉଛି ନା, ତାଙ୍କର ଚାଲି, ତାଙ୍କର ଭାଷା ଏବଂ ତାଙ୍କର ପରିବାର୍ଜିତ କଥାବାର୍ତ୍ତା, ଇଏ ସବୁରୁ ଜଣାପଡୁଛି ସିଏ ପ୍ରକୃତରେ ଜଣେ ରାଜକୀୟ ପୁରୁଷ ଏବଂ ସିଏ ହଉଛନ୍ତି ଯଥାର୍ଥରେ ରାଜା ଦୁଷ୍ମନ୍ତ। ରାଜା ଦୁଷ୍ମନ୍ତ ଭୂମିକାରେ ଅଭିନୟ କରୁଥିବା ଚରିତ୍ର ଜଣକ କେବେ ରାଜା ଦୁଷ୍ମନ୍ତକୁ ସତ୍ୟରେ ଦେଖି ନାହାନ୍ତି, କିନ୍ତୁ ତଥାପି ସେ ରାଜା ଦୁଷ୍ମନ୍ତଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ମନେକର ଯୋଉ ଆପଣମାନେ ଧରି ନିଅନ୍ତୁ ଅରୁଣ ଗୋବିନ୍ଦ ରାମାୟଣରେ ଯେତେବେଳେ ରାମଚନ୍ଦ୍ରଙ୍କ ଭୂମିକାରେ ସେ ଅବତୀର୍ଣ୍ଣ ହେଲେ ବା ଅଭିନୟ ଯେତେବେଳେ କଲେ, ସେତେବେଳେ ସାରା ଭାରତ ବର୍ଷ କଣ ଭାରତ ବାହାରେ ମଧ୍ୟ ଅଦ୍ଭୁତ ଭାବରେ ତାଙ୍କୁ ଦର୍ଶକୀୟ ସମର୍ଥନ ମିଳିଥିଲା ଏବଂ ସମସ୍ତେ ତାଙ୍କୁ ଭାବି ନେଇଥିଲେ ଇଏ ହଉଛନ୍ତି ସତରେ ରାମ। ତାହା କେମିତି ସମ୍ଭବ ହେଲା ନା, ଯେତେବେଳେ ସିଏ ନିଜକୁ ମୂଳ ଚରିତ୍ର ସହିତ ଏକାତ୍ମ କରିଦଉଛନ୍ତି ସେତେବେଳେ ତାଙ୍କ ଭିତରେ ପ୍ରକୃତରେ ମୂଳ ଚରିତ୍ର ଗୋଟିଏ ସ୍ୱରୂପଟିଏ ଜନ୍ମ ନେଉଛି, ଯାହାକୁ ଜନ୍ମ ଦଉଛନ୍ତି ସେ ନିଜେ ଏବଂ ଅଭିନୟରେ ତାକୁ ଦେଖଉଛନ୍ତି, ଯାହାକୁ ଦେଖିବା ପରେ ଦର୍ଶକ ମାନେ ଭାବୁଛନ୍ତି ଯେ ହଁ ଇଏ ହିଁ ପ୍ରକୃତରେ ସରି ଦର୍ଶକ ମାନେ ଭାବୁଛନ୍ତି ଯେ ହଁ ଇଏ ହିଁ ପ୍ରକୃତରେ ରାମଚନ୍ଦ୍ର ବା ରାମଚନ୍ଦ୍ର ପ୍ରକୃତରେ ଏମିତି ହିଁ ହେଇଥିବେ। ତେଣୁ ସେ ଯେତେବେଳେ ଅଭିନୟ କରୁଥିବା ଚରିତ୍ରଟି ମୂଳ ଚରିତ୍ର ସହିତ ଏକାତ୍ମ ହେଇଯାଏ ସେତେବେଳେ ମଧ୍ୟ ଗୋଟେ ପ୍ରକାର ସାତ୍ତ୍ୱିକତା ଜନ୍ମ ନିଏ। ତେଣୁ ଇଏ ହଉଛି ସାତ୍ତ୍ୱିକ ବା ସାତ୍ତ୍ୱିକ ଅଭିନୟ, ଯେତେବେଳେ ଗୋଟିଏ ଚରିତ୍ର ଆଉ ଗୋଟିଏ ଚରିତ୍ରରେ ତଲ୍ଲୀନ ହେଇଯାଏ ବା ଗୋଟିଏ ଦର୍ଶକ ଯେତେବେଳେ ଅଭିନୟ କରୁଥିବା ଚରିତ୍ର ଭିତରେ ତଲ୍ଲୀନ ହେଇଯାଏ ସେତେବେଳେ ସାତ୍ତ୍ୱିକତାର ପ୍ରସଙ୍ଗ ଆସେ। ଏତିକି ହଉଛି ଏଇ ଚାରୋଟି ପ୍ରସଙ୍ଗ। ତାପରେ ଆମେ ଆଉ ଗୋଟେ ବିଶେଷ ପ୍ରସଙ୍ଗକୁ ଯିବା, ଯାହାକୁ କୁହାଯାଏ ନାଟକୀୟ ଐକ୍ୟ ବା ନାଟକୀୟ ତ୍ରୟୀ ଐକ୍ୟ, 3 units ଅଫ ଡ୍ରାମା। ମୁଁ ଭାବୁଛି ଯେ ଆପଣମାନଙ୍କର ଯୋଉ ନାଟକ ସମ୍ପର୍କରେ ବହି ଥିବ ସେ ଭିତରେ ଏଇଠି ଥିବ, ଏବଂ ପ୍ରାୟତଃ ଏଥିରୁ ପ୍ରଶ୍ନ ଆସେ ଯେ ନାଟକର 3 ଏକକ ମୁଖ୍ୟ ଏକକ 3 units ଭିତରେ ଗୋଟେ ହଉଛି ୟୁନିଟ ଅଫ ଇନ୍ସିଡେଣ୍ଟ, ଆଉ ଗୋଟେ ହଉଛି ୟୁନିଟ ଅଫ ଟାଇମ, ଆଉ ଗୋଟେ ହଉଛି ୟୁନିଟ ଅଫ ପ୍ଲେସ, ମାନେ ଘଟଣାର ଐକ୍ୟ, ସ୍ଥାନର ଐକ୍ୟ, ସମୟର ଐକ୍ୟ। ଘଟଣା ଘଟଣାର ଐକ୍ୟ ମାନେ ଯେ କାର୍ଯ୍ୟ କାରଣବଶତଃ ଗୋଟେ ଯୌକ୍ତିକ ନ୍ୟାୟରେ ସମସ୍ତ ଘଟଣା ଗୁଡିକ ପରସ୍ପର ଗୋଟେ କ୍ରମିକ ନ୍ୟାୟରେ ଗୁମ୍ଫିତ ହେଇଥିବେ ବା ସଂଯୋଜିତ ହେଇଥିବେ, ତାକୁ ହିଁ କୁହାଯାଏ ୟୁନିଟି ଅଫ ଇନ୍ସିଡେଣ୍ଟ ବା ଘଟଣାର ଐକ୍ୟ। ମନେକର ଯୋଉ ଆମେ ଦେଖୁଛେ ଯେ ଗୋଟିଏ ଘରେ ଗୋଟିଏ ମର୍ଡର ହେଲା ବା ହତ୍ୟା ହେଲା, ଲୋକଟି ମରିଗଲା, ମରିଗଲା ପରେ ତାପରେ ପରିବାର ଲୋକମାନେ ଆସିଲେ ଏବଂ ତାଙ୍କୁ ମରିଯାଇଥିବାର ଦେଖି କନ୍ଦାକଟା କଲେ, ଦୁଃଖ ପ୍ରକାଶ କଲେ, ତାପରେ ପୋଲିସକୁ ଖବର ଦିଆଗଲା କାରଣ ଏହା ଗୋଟେ ମର୍ଡର କେସ୍, ପୋଲିସ ଆସୁଛନ୍ତି ଏବଂ ଯେମିତି ତାଙ୍କର ତର୍ଜମା କରିବା କଥା ତର୍ଜମା କରିକି ଯାଉଛନ୍ତି ଏବଂ ସେମାନଙ୍କର ଗୋଟେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିବା ପରେ ଦୋଷୀ ଧରା ହେଇଛି, କୋର୍ଟରେ ବିଚାର ହେଇଛି, କୋର୍ଟରେ ବିଚାରରେ ସେ ଦୋଷୀ ସାବ୍ୟସ୍ତ ହେଲା ପରେ ତାପରେ ତାଙ୍କୁ ଆଇନ ହିସାବରେ ଦଣ୍ଡ ମିଳୁଛି, ଫାଶୀ ମିଳୁଛି ବା ଆଜୀବନ କାରାବାସ ମିଳୁଛି। ଇଏ ଗୋଟେ ଘଟଣାର କ୍ରମାନ୍ୱୟ ବା କ୍ରମିକ ସଜ୍ଜୀକରଣ। ଆମେ ଯଦି ଓଲଟା କରିବା, ପ୍ରଥମେ ଲୋକଟାକୁ ଫାଶୀ ଦିଆ ହେଇଯାଉଛି, ତାପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରୁଛି, ତାପରେ ଲୋକଟାକୁ ଧରାଯାଉଛି, ତାପରେ ସେ ଲୋକଟି ମର୍ଡର କରିଛି ବୋଲି ଜଣାପଡୁଛି, ଏବଂ ସବା ଶେଷକୁ ଆମେ ଆଣିବା ଯେ ଲୋକଟି ମରୁଛି, ଠିକ ଓଲଟା, ତାକୁ କଣ କୁହାଯିବ? ସେମିତି କେବେ ହେଲେ ହେଇପାରିବ ନାହିଁ ବା ତାକୁ କୌଣସି ଦର୍ଶକ କେବେ ହେଲେ ବୁଝିପାରିବେ ନାହିଁ ବା ଗୋଟେ ନାଟକ ଭାବରେ ଗ୍ରହଣ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ଘଟଣାର ଗୋଟେ କାର୍ଯ୍ୟ କାରଣ ବଶତଃ ଗୋଟେ ଯୌକ୍ତିକ ସଂଯୋଜନା ମାନେ ଯୁକ୍ତିମୂଳକ କୌଣସି ଘଟଣା ଆମେ ସେଭଳି ଭାବରେ ସଂଯୋଜନା କରିପାରିବା ନାହିଁ ଯଦି ତାର ଗୋଟେ ଯୁକ୍ତି ଭିତ୍ତିକ କାରଣ ନାହିଁ ବା ଘଟଣାର କୌଣସି ଘଟଣା ଘଟିବାର କୌଣସି ଉଦ୍ଦେଶ୍ୟ ଯଦି ନାହିଁ ଆମେ ସେଭଳି ଘଟଣାକୁ କେବେ ହେଲେ ସଂଯୋଜନା କରିପାରିବା ନାହିଁ, ତାକୁ କହନ୍ତି ଘଟଣାର ଐକ୍ୟ। ତାପରେ ଆମେ ଆସୁଛୁ ଯେ ସ୍ଥାନର ଐକ୍ୟ, ୟୁନିଟି ଅଫ ପ୍ଲେସ୍, କୌଣସି କଥାଟି ନା, ଆଗ କାଳରେ ଯେତେବେଳେ ନାଟକ ହଉଥିଲା ଯାହାକୁ ଓପନ୍ ଥିଏଟର ବା ମୁକ୍ତ ରଙ୍ଗମଞ୍ଚର ନାଟକ ବୋଲି କୁହାଯାଏ, ଅପରପକ୍ଷରେ ଯାହାକୁ ଆମେ ଅପେରା ବି କହିପାରୁ, ଯାତ୍ରା ବି କହିପାରୁ, ସିଏ ଯେତେବେଳେ ଚାଲିଥିଲା ସେତେବେଳେ ପ୍ରାୟତଃ 12 ଘଣ୍ଟା ଧରି ଏ ନାଟକ ଗୁଡିକ ଅଭିନୀତ ହଉଥିଲା। 12 ଘଣ୍ଟା ମାନେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ। ତାର ବି ଗୋଟେ କାରଣ ଥିଲା, କାରଣ ସେତେବେଳେ ମନୋରଞ୍ଜନର କୌଣସି ମାଧ୍ୟମ ନଥିଲା, ତେଣୁ ଲୋକମାନେ ଆସୁଥିଲେ କେତେବେଳେ ବର୍ଷକୁ କି 6 ମାସକୁ ଥରେ ଲେଖା ହବ, ଠିକ ଅଛି 12 ଘଣ୍ଟା ସେମାନେ ଗୋଟେ ନାଟକ ଦେଖିବେ, କିନ୍ତୁ ନାଟକ ଦେଖିବା ଭିତରେ
ସେଠି ଯେତେବେଳେ ମଞ୍ଚରେ କୌଣସି ନାଟକଟି ଚାଲିଛି ସେମାନଙ୍କର କୌଣସି ଉଦ୍ଭଟତା ଆସିପାରିବ ନାହିଁ, ଉଦ୍ଭଟତା ଆସିପାରିବ ନାହିଁ ମାନେ ଆମେ ସେ ନାଟକର କାହାଣୀ ଭିତରେ ସ୍ଥାନମାନଙ୍କର ଏଭଳି ଗୋଟେ ସଂଯୋଜନ ରଖିଥିବୁ ଯେ ଗୋଟିଏ ସ୍ଥାନରୁ ଯେତେବେଳେ ଗୋଟିଏ ଚରିତ୍ର ଆଉ ଗୋଟିଏ ସ୍ଥାନକୁ ଯିବା କଥା କହିବ ସେତେବେଳେ ତାର କୌଣସି ଅପ୍ରାସଙ୍ଗିକତା ନଥିବ। ମନେକର ଯୋଉ କଟକ ସହରର ଆଗରୁ ନାଟକ ଗୁଡିକ କେତୋଟି ଅଙ୍କରେ ଭାଗ କରାହଉଥିଲା। ପ୍ରଥମ ଅଙ୍କରେ କିଛି ଦୃଶ୍ୟ ରହୁଥିଲା, 8-10ଟି ଦୃଶ୍ୟ, ଦ୍ୱିତୀୟ ଅଙ୍କରେ 8-10ଟି ଦୃଶ୍ୟ, ତୃତୀୟ ଅଙ୍କରେ ସେଇଭଳି କେତେଗୁଡ଼ିଏ ଦୃଶ୍ୟ, ଏମିତି ଭାବରେ ଚାଲୁଥିଲା। ସେ ଅଙ୍କ ଗୁଡିକ ବିଭାଜିତ ହଉଥିଲା ଗୋଟେ ସ୍ଥାନକୁ ନେଇ। ମନେକର ଯୋଉ କଟକ ସହରର ଆମେ ବର୍ତ୍ତମାନ 3ଟି ମୁଖ୍ୟ ଘର ଆମକୁ ଦେଖେଇବାର ଅଛି, ସେ ଅଶ୍ୱିନୀ ବାବୁଙ୍କର ଘର ଗୋଟେ, ଗୋଟେ ଜନାର୍ଦ୍ଦନ ବାବୁଙ୍କର ଘର ଗୋଟେ ହେଇପାରେ, ଆଉ ଗୋଟେ ମୁକେଶ ବାବୁଙ୍କର ଗୋଟେ ଘର ହେଇପାରେ। ଏ 3ଟି ଘର ଅଲଗା ଅଲଗା ଏବଂ 3ଟି ଘରର କିଛି ଚରିତ୍ର ପରସ୍ପର ସହିତ ଜଡିତ ଅଛନ୍ତି। ତା ଭିତରୁ ସେମାନଙ୍କୁ ଆମକୁ ଦେଖିବାକୁ ପଡିବ, ତାଙ୍କ ଭିତରେ ବି ଗୋଟେ କାହାଣୀଟିଏ ଚାଲିଛି। ସେ କାହାଣୀ ଚାଲିବା ଭିତରେ 8-10ଟି ଦୃଶ୍ୟର ଆବଶ୍ୟକତା ରହିଛି, ତେଣୁ ନାଟ୍ୟକାର ତାକୁ ସେଇଭଳି ଭାବରେ ତିଆରି କଲେ। ଏବଂ ସେଇଠି ମନେକର ଯୋଉ ଗୋଟେ ଚରିତ୍ର ସେ କହିଲା ଯେ ମୁଁ ବର୍ତ୍ତମାନ ଯିବି ଅମୁକ ଗାଁକୁ, ତ ବର୍ତ୍ତମାନ ଦର୍ଶକ ଭିତରେ ନିହାତି ଭାବରେ ଉଙ୍କି ମାରିବ ସେ ଯୋଉ ଅମୁକ ଗାଁକୁ ଯାଉଛି କହୁଛି ସେ କେତେ ବାଟ ଏଠୁ। ସେ ଚରିତ୍ରଟି ନିଜେ ହିଁ ସେ ଘୋଷଣା କରିବ, ସେଟା ବହୁତ ଦୂର, ଏଠୁ 500 ବାଟ ହବ, ମତେ ଯିବା ପାଇଁ ଟିକେ ସମୟ ଲାଗିବ, ମୁଁ ଯାଉଛି, ମତେ ଆଉ ବ୍ୟସ୍ତ କରନି। ସେ କହିକି ସେ ଦୃଶ୍ୟରୁ ସେ ବାହାରିଗଲା, ପଳେଇଗଲା କିଛି ସମୟ। ମନେକର ଯୋଉ ସେ 500 କହିଛି, ତେଣୁ ଦର୍ଶକ ଭିତରେ ବି ଗୋଟେ ଥିବ ଯେ 500 ବାଟକୁ ସେ ଚାଲି ଚାଲି ଯିବା ପାଇଁ ସେ ଲୋକକୁ କେତେ ସମୟ ଲାଗିପାରେ, ତେଣୁ ଗୋଟେ ତା ଭିତରର ଗୋଟେ ସମ୍ଭାବନାଟି ଅଛି, ପରିକଳ୍ପନାଟି ଅଛି। ନାଟ୍ୟକାର ସେତିକି ସମୟ ନ ନେଲେ ବି ସେଇ ପାଖାପାଖି କିଛି ସମୟ ନେଇ ତାକୁ ପରବର୍ତ୍ତୀ ଅଙ୍କରେ କେତୋଟି ଦୃଶ୍ୟ ଯିବା ପରେ ସେଇ ଗାଁର ଦୃଶ୍ୟ ଯେତେବେଳେ ଆସିବ, ମନେକର ଯୋଉ ଗୋଟେ ଗାଁକୁ ସେମାନେ ନେଇଛନ୍ତି, ଇଏ ଭଦ୍ର ବ୍ୟକ୍ତି ବା ଏଇ ଚରିତ୍ର ଜଣକ ଘୋଷଣା କଲେ ମୁଁ ଯାଉଛି ଆଦର୍ଶପୁର ଗାଁକୁ, 500 ବାଟ, ମତେ ସମୟ ଲାଗିଯିବ। ଏବଂ ସେ ପର ଅଙ୍କର କିଛି ଦୃଶ୍ୟ ପରେ ସେ ଯାଇକି ସେଠି ପହଞ୍ଚିଗଲେ, ଯୋଉଠିକି ଦେଖାଗଲା ତାଙ୍କ ଗୋଡ ହାତ ଧୂଳିମଳି ହେଇଯାଇଛି, ହାଲିଆ ହେଇକି ଝାଳ ଇତ୍ୟାଦି ବାହାରୁଛି, ଏବଂ ସେ କହିଲେ ଯାହା ହଉ ମୁଁ ଏତେ ସମୟ ପରେ ଆସି ଗାଁରେ ପହଞ୍ଚିଗଲି। ସେଠୁ ଦର୍ଶକ ମାନେ ଚିନ୍ତା କଲେ ଯେ ହଁ ତାକୁ ଏତିକି ସମୟ ଲାଗିଥିବ, ତେଣୁ ସେ ଯୋଉ ପ୍ରତ୍ୟୟ ବୋଧଟି, ପ୍ରତ୍ୟୟ ବୋଧ ଭିତରେ ଥିବା ଗୁଡିକ ସ୍ଥାନ ଗୁଡିକୁ ହିଁ ଆମେ ଏକା ସାଙ୍ଗରେ ସଂଯୋଜିତ କରିପାରିବା। ତା ବାହାରେ ସେ କେବେ କହିପାରିବ ନାହିଁ ଯେ ମୁଁ ଯାଉଛି ଆମେରିକା, ଏବଂ ଆମେରିକା ଯାଉଛି କହିଦେଇକି ତାର 2-3 ସିନ୍ ପରେ ତାକୁ ଯଦି ଅଣାଯିବ ସେ କହିବ ମୁଁ ଆମେରିକାରେ ପହଞ୍ଚିଗଲି, ସେ କେବେ ବିଶ୍ୱାସ ଯୋଗ୍ୟ ହେଇପାରିବ ନାହିଁ। ସିନେମା କଥା ଅଲଗା, ସିନେମାରେ ଜଣେ ଯେତେବେଳେ ବାହାରୁଛି ଗୋଟେ ବ୍ରିଫକେସ୍ ଧରି ସେ କହୁଛି ମୁଁ ଯାଉଛି ବର୍ତ୍ତମାନ ଆମେରିକା, ତା ପର ଦୃଶ୍ୟ ତା ପରେ ଆମେ ଦେଖେଇ ଦଉଛୁ ଗୋଟେ ଉଡାଜାହାଜଟି ଉଡିଗଲା, ତାପରେ ଆମେ ହଠାତ୍ ଦେଖେଇ ଦେଇପାରିବା ସେ ଯାଇକି ପହଞ୍ଚି ଯାଇଛି। ସେ ଆମେରିକା ନ ହେଇକି ଆଉ ଗୋଟେ ଘର ହେଇଯାଇପାରେ, କିନ୍ତୁ ସେ ଆସି ଘୋଷଣା କରିଦବ ଯେ ଯାହା ହଉ ମୁଁ ପହଞ୍ଚିଗଲି। ଇଏ ସମ୍ଭବ କେବଳ ପରଦାରେ, କିନ୍ତୁ ନାଟକରେ ଆମେ କେତେବେଳେ ହେଲେ ତାହା କରିପାରି ନଥାନ୍ତେ। ଇଏ ପୂର୍ବକାଳ କଥା କୁହାହଉଛି, ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଉନ୍ନତି କରିଯାଇଛି, ଆମେ ମୋବାଇଲ, ମେଲ୍ ଏବଂ ଗୋଟେ କଥା କଥା ଫ୍ଲାଇଟ ଏଭଳିଆ ଯୁଗରେ ଆମେ ଆସି ପହଞ୍ଚି ଯାଇଛେ, ତେଣୁ ବର୍ତ୍ତମାନ ସେସବୁର ସଂଯୋଜନା ହେଇପାରୁଛି, କିନ୍ତୁ ଯୋଉ ସମୟର କଥା କୁହାହଉଛି ସେ ସମୟରେ ତାହା ସମ୍ଭବ ନଥିଲା। ତେଣୁ ସେତେବେଳର ଗୋଟେ ଘଟଣାକୁ ଆକ୍ଷେପ ରଖିକି ଏତିକି କଥା କୁହା ହେଇଥିଲା, 3 ୟୁନିଟ୍ସ ଅଫ୍ ଡ୍ରାମା, ଘଟଣା ଐକ୍ୟ ଗଲା, ତାପରେ ସ୍ଥାନର ଐକ୍ୟ, ସମୟର ଐକ୍ୟ, ସମୟର ଐକ୍ୟ, ସ୍ଥାନର ଐକ୍ୟ ପ୍ରାୟତଃ ପାଖାପାଖି, ଯେହେତୁ ଗୋଟେ ଘଟଣା ଘଟିବା ପାଇଁ କେତେ ସମୟ ଆମକୁ ଦରକାର ଏବଂ ଦର୍ଶକ ପ୍ରକୃତରେ ତାକୁ ଠିକ ଭାବରେ ଗ୍ରହଣ କରିପାରିବ କି ନା ତାହା ଉପରେ ନିର୍ଭର କରେ ସେ ସମୟର ଐକ୍ୟ। ଏବଂ ନାଟ୍ୟକାର ଯେତେବେଳେ ନାଟକ ଲେଖନ୍ତି ତାକୁ ମଧ୍ୟ ଉପଯୁକ୍ତ ଭାବରେ ନ୍ୟାୟ ଦେଇଥାନ୍ତି। ଇଏ ସବୁକୁ ଏକତ୍ରିତ କରି ଲେଖାଯାଏ ନାଟକଟିଏ। ମୂଳ କଥା ରହିଲା ଦ୍ୱନ୍ଦ୍ୱ ଆଉ ଉତ୍କଣ୍ଠା, ଏବଂ ଏହାପରେ ଆସିବା ନାଟକର ପ୍ରକାର ଭେଦକୁ। ଗୋଟେ ହଉଛି ରସ ଭେଦରେ ନାଟକକୁ 2 ଭାଗରେ ବିଭକ୍ତ କରାଯାଏ, ଏବଂ କାହାଣୀ ବିଷୟବସ୍ତୁ ଦୃଷ୍ଟିରୁ ନାଟକକୁ 3 ଭାଗରେ ବିଭକ୍ତ କରାଯାଏ। ରସ ଦୃଷ୍ଟିରୁ 2 ଭାଗରେ ହେଲା ଟ୍ରାଜେଡି ଆଉ କମେଡି, ଏବଂ ବିଷୟବସ୍ତୁ ଦୃଷ୍ଟିରୁ 3 ଭାଗରେ ହେଲା ପୌରାଣିକ, ଐତିହାସିକ ଏବଂ ସାମାଜିକ। ପୌରାଣିକ ନାଟକ ପୁରାଣର କଥାବସ୍ତୁକୁ ସଂଯୋଜନା କରି ଯୋଉ ନାଟକ ସବୁ ଲେଖାଯାଇଥାଏ ତାକୁ କୁହାଯାଏ ପୌରାଣିକ ନାଟକ, ଏବଂ ଐତିହାସିକ ନାଟକ ବା ଇତିହାସର କଥାବସ୍ତୁକୁ ଆଧେୟ କରି ବା ନେଇ ଗ୍ରହଣ କରି ଯୋଉ ନାଟକ ସବୁ ଲେଖାଯାଇଥାଏ ତାକୁ କୁହାଯାଏ ଐତିହାସିକ ନାଟକ, ଏବଂ ସମାଜର ବିଷୟକୁ ଉପଜୀବ୍ୟ କରି ଯୋଉ ନାଟକ ସବୁ ଲେଖାଯାଏ ତାକୁ କୁହାଯାଏ ସାମାଜିକ ନାଟକ। ତେଣୁ ଇଏ ଗଲା ନାଟକର ପ୍ରକାର ଭେଦ। ମୁଁ ଭାବୁଛି ୟା ପରେ ଆମେ ଯେତେବେଳେ ଆଲୋଚନାକୁ ଯିବା ସେତେବେଳେ ବୋଧେ ଏ ସମ୍ପର୍କରେ ଆଲୋଚନା କରିବାଟା ଭଲ ହବ, କାରଣ ବର୍ତ୍ତମାନ ସମୟ ବୋଧେ 1:30 ହେଇଗଲାଣି। ଆମେ ଏତିକିରେ
ନାଟକ ସମ୍ପର୍କିତ ଆଲୋଚନାଟାକୁ ମୁଁ ଏଇଠି ରଖୁଛି, ତାପରେ ଆମେ ଯିବା ତଟ ନିରଞ୍ଜନ ପାଖକୁ, କାରଣ ତଟ ନିରଞ୍ଜନ ମଧ୍ୟ ଗୋଟେ ବିଶାଳ ନାଟକ ଏବଂ ବହୁତ କଥା ତା ଭିତରେ କହିବାର ଅଛି। ତେବେ ତା ପୂର୍ବରୁ ଆମେ ଆସିବା ଓଡ଼ିଆ ନାଟକର ଆରମ୍ଭ କେବେ। ଓଡ଼ିଆ ନାଟକ 1877 ମସିହା ଜଗନ୍ମୋହନ ଲାଲଙ୍କର ପ୍ରଥମ ନାଟକ ବାବାଜୀ, ସେଇଠୁ ଆରମ୍ଭ ହେଲା ଓଡ଼ିଆ ନାଟକ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ପ୍ରାୟତଃ ଆଧୁନିକ ଯୁଗର ଆରମ୍ଭରୁ, ଆଧୁନିକ ଯୁଗର ଆରମ୍ଭ ସମସ୍ତେ ଜାଣିଥିବେ ଯେ 1850 ସମଗ୍ର ଭାରତୀୟ ସାହିତ୍ୟରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଗୋଟେ ନବଜାଗରଣର ପର୍ଯ୍ୟାୟଟି ଆସିଛି ଏବଂ ସେଇଠୁ ଆରମ୍ଭ ହେଇଛି ଗୋଟେ ନୂଆ ବା ଆଧୁନିକ ଯୁଗଟିଏ, ଆଧୁନିକ ସମୟଟିଏ। ତେଣୁ ସେଇ ଆଧୁନିକ ଆଧୁନିକତାର ଆରମ୍ଭ ସମୟରୁ ପ୍ରାୟ ଯଦି ଆମେ ଭାରତୀୟ ସାହିତ୍ୟକୁ ଦୃଷ୍ଟି ଦେବା ତେବେ ପ୍ରାୟତଃ ପ୍ରତ୍ୟେକ ଆଞ୍ଚଳିକ ଭାଷା ମାନଙ୍କରେ ବା ପ୍ରତ୍ୟେକ ପ୍ରଦେଶରେ ସମସ୍ତେ ପ୍ରାୟ ଲେଖିଛନ୍ତି ପୌରାଣିକ ନାଟକ, କିନ୍ତୁ କେବଳ ବ୍ୟତିକ୍ରମ ଓଡ଼ିଆ ନାଟକ ବାବାଜୀ ଜଗନ୍ମୋହନ ଲାଲ ପ୍ରଥମେ ଲେଖିଲେ ସାମାଜିକ ନାଟକ। ତେଣୁ ୟାଠୁ ଆଉ ବଡ କଥା କିଛି ନୁହେଁ ଯେ ଆରମ୍ଭରୁ ଆମେ ଯଦି ଦେଖିବା ତାହେଲେ ଓଡ଼ିଆ ନାଟକ ଯଥେଷ୍ଟ ଆଧୁନିକ ସେ ସମୟରୁ ମଧ୍ୟ ହେଇସାରିଥିଲା, କାରଣ ଜଗନ୍ମୋହନ ଲାଲ ସିଏ ଥିଲେ ବ୍ରାହ୍ମ ସମାଜର ଏବଂ ଗୋଟେ ସଂସ୍କାରମୁଖୀ ମାନସିକତା ନେଇ ସିଏ ଯେତେବେଳେ ରଚନା କରିବା ଆରମ୍ଭ କରିଥିଲେ ଏବଂ ପ୍ରଥମ ନାଟକ ହିସାବରେ ବାବାଜୀକୁ ମାନ୍ୟତା ଦିଆଯାଏ, ସେ ବାବାଜୀ ନାଟକରେ ମଧ୍ୟ ଗୋଟେ ସଂସ୍କାର ପ୍ରବଣ ମାନସିକତାର ପରିଚୟଟି ଆମେ ପାଇଥାଉ। ସେଇଠାରୁ ଆରମ୍ଭ ହେଲା ଓଡ଼ିଆ ନାଟକର ଜୟଯାତ୍ରା ଏବଂ ପରବର୍ତ୍ତୀ ସମୟରେ ବହୁ ଗୁଣୀ ନାଟ୍ୟକାର ସବୁ ସେଥିରେ ଆସି ପହଞ୍ଚିଛନ୍ତି। ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହେଲା କାଳୀଚରଣ ଯେତେବେଳେ ଆସୁଛନ୍ତି ଓଡ଼ିଶା ଥିଏଟରକୁ ପ୍ରତିଷ୍ଠା ନେଇ, ଏବଂ ତାପରେ ପରେ ଦେଖାଦେଇଛି ନାଟକର ସୁବର୍ଣ୍ଣ ଯୁଗ ଯୋଉ ସମୟରେ ଆମେ ପାଉଛେ ଆମର ଭଞ୍ଜକିଶୋର ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର ଏମାନଙ୍କୁ ପାଉଛେ, କାଳୀଚରଣ ପଟ୍ଟନାୟକ ଆମେ ଏମାନଙ୍କୁ ପାଉଛେ, ସେ ସମୟରେ ଗୋଟେ ଧାରା ଆରମ୍ଭ ହେଲା ଯୋଉ ଭିତରେ ଗୋପାଳ ଛୋଟରାୟ ମଧ୍ୟ ଅଛନ୍ତି। ତାପରେ 50 ମସିହା ବା 60 ଦଶକ ବେଳକୁ ଓଡ଼ିଆ ନାଟକର ରୂପରେଖ ବଦଳୁଛି। ବଦଳୁଛି କାହିଁକି ନା ଗୋଟେ ଉଦ୍ଭଟ ପରମ୍ପରା ନାଟକରେ ସୃଷ୍ଟି ହେଇଛି ପାଶ୍ଚାତ୍ୟ ଦେଶରେ, ଯେହେତୁ ପ୍ରତ୍ୟେକ ଭାରତୀୟ ମାନେ ସେତେବେଳେ ପାଶ୍ଚାତ୍ୟ ସାହିତ୍ୟକୁ ଅନୁସରଣ କରୁଥିଲେ, ପଢୁଥିଲେ, ଅନୁକରଣ କରୁଥିଲେ। ତେଣୁ ସେଇ ନ୍ୟାୟରେ ଅନୁକରଣର ଗୋଟେ କଥାଟିଏ ଯେତେବେଳେ ଆସିଲା ବା ଗୋଟେ ନୂଆ ତତ୍ତ୍ୱଟିକୁ ଦବାର କଥା ଯେତେବେଳେ ଆସିଲା, ସେତେବେଳେ ମନୋରଞ୍ଜନ ଦାସ ହଠାତ୍ ଓଡ଼ିଆ ସାହିତ୍ୟର ଦିଗଟିକୁ ବଦଳାଇବାକୁ ଚାହିଁଲେ ଏବଂ ତାଙ୍କର କାଠଗଡା ହଉ ବା ଆଗାମୀ ହଉ ଏଇ ନାଟକ ମାଧ୍ୟମରେ ଗୋଟେ ଉଦ୍ଭଟ ପରମ୍ପରାଟିଏ ସେ ଆରମ୍ଭ କରିଦେଲେ। ମୁଁ ଏଇଠି ବେଶୀ କିଛି କହିବାକୁ ଚାହୁଁନି ଉଦ୍ଭଟ ନାଟକ ବିଷୟରେ, କାରଣ ଆମେ ସେ ପ୍ରସଙ୍ଗ ବାହାରକୁ ଚାଲିଗଲେ ମୂଳ ପ୍ରସଙ୍ଗକୁ ଆସିପାରିବା ନାହିଁ। ଛୋଟିଆ କଥାଟେ କହୁଛି ଯେ ଆମେ ଓଡ଼ିଆମାନେ ବା ଓଡ଼ିଆ ଦର୍ଶକ ସେ ପର୍ଯ୍ୟନ୍ତ ପରିଚିତ ଥିଲା ଗୋଟେ ପାରିବାରିକ କାହାଣୀରେ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ବି କାଳୀଚରଣଙ୍କର ଓଡ଼ିଶା ଥିଏଟର, ଏମାନେ ସମସ୍ତେ ରାତି ରାତି ଧରି ପାରିବାରିକ କାହାଣୀ ପରିବେଷଣ କରୁଥିଲେ ଏବଂ ଗୋଟିଏ ଗୋଟିଏ ନାଟକ ଶହ ଶହ ରାତି ଧରି ଅଭିନୀତ ହଉଥିଲା, ଯାହା ଭିତରେ ହସ ଥିଲା, ଲୁହ ଥିଲା, ଯାହା ଭିତରେ ଗୋଟେ ପାରିବାରିକ ଆବେଗ ଥିଲା, ଯାହା ଭିତରେ ପାରିବାରିକ ବନ୍ଧନଟିଏ ଥିଲା। ଭାଇ ଭାଇର କାହାଣୀ ହେଇପାରେ, ସ୍ୱାମୀ ସ୍ତ୍ରୀର କାହାଣୀ ହେଇପାରେ, ବାପୁ ପୁଅର କାହାଣୀ ହେଇପାରେ, ଏଇଭଳି ଗୋଟେ ପରମ୍ପରାରେ ବଞ୍ଚିଥିବା ଦର୍ଶକ ହଠାତ୍ ଯେତେବେଳେ କାଠଗଡା ବା ଆଗାମୀ ଭଳି ନାଟକକୁ ଦେଖୁଛନ୍ତି ସେମାନେ ତାକୁ ଗ୍ରହଣ କରିପାରି ନାହାନ୍ତି। ତାର କାରଣ ମନୋରଞ୍ଜନ ଦାସ ଘୋଷଣା କଲେ ଯେ ସିଏ ଗୋଟେ ନିର୍ଦ୍ଦିଷ୍ଟ ବୁଦ୍ଧିଜୀବୀ ଗୋଷ୍ଠୀଙ୍କ ପାଇଁ ନାଟକ ଲେଖୁଛନ୍ତି, କିନ୍ତୁ ନାଟକ ପ୍ରକୃତରେ ତାହା ନୁହେଁ। ସମସ୍ତେ ଜାଣିଥିବେ ଯେ ନାଟକକୁ ପଞ୍ଚମ ବେଦ କୁହାଯାଏ। ତାର କାରଣ କଣ ନା, ଯେତେବେଳେ ଆମେ ଚାରି ବେଦ ସୃଷ୍ଟି ହେବ ହେଲା, ସେ ଚାରି ବେଦରେ ସମସ୍ତଙ୍କର ଅଧିକାର ରହିଲା ନାହିଁ, କେବଳ ବ୍ରାହ୍ମଣ ମାନଙ୍କର ଏବଂ କ୍ଷତ୍ରିୟ ମାନଙ୍କର, କ୍ଷତ୍ରିୟ ମାନେ ସେ ବି ଚାରି ବେଦରେ ନୁହେଁ, କିଛି ବେଦରେ କ୍ଷତ୍ରିୟ ମାନଙ୍କର ରହିଲା, ବ୍ରାହ୍ମଣ ମାନଙ୍କର ଚାରି ବେଦରେ ଅଧିକାର ରହିଲା। ପୁନର୍ବାର ବ୍ରାହ୍ମଣ ମାନଙ୍କ ଭିତରେ ବି ଆଉ କିଛି ଗୋଷ୍ଠୀ ତିଆରି ହେଲେ ଯେଉଁମାନଙ୍କର 3ଟି ବେଦରେ ଅଧିକାର ରହିଲା, କାହାର 4 ବେଦରେ ଅଧିକାର ରହିଲା, ଏଇଭଳି ଭାବରେ ସେ ଯାହା ବି ହଉ, ଏଇଠି ସାଧାରଣ ଲୋକମାନେ ସମସ୍ତେ ବ୍ରହ୍ମାଙ୍କ ପାଖରେ ଏକତ୍ରିତ ହେଲେ ଏବଂ ସେମାନେ କହିଲେ ଯେ ହେ ପ୍ରଭୁ, ହେ ଭଗବାନ, ହେ ଈଶ୍ୱର, ଆପଣ 4ଟି ବେଦ ସୃଷ୍ଟି କଲେ, ଆମେ କିନ୍ତୁ ଶୂଦ୍ର ବୈଶ୍ୟ ସାଧାରଣ ଲୋକ, ଆମମାନଙ୍କର କୌଣସି ବେଦରେ ଅଧିକାର ନାହିଁ, ତେଣୁ ଆପଣ ଏଭଳି ଏକ ବେଦ ରଚନା କରନ୍ତୁ ଯାହା ଉପରେ ସାଧାରଣ ଲୋକଙ୍କର ଅଧିକାର ରହିବ। ବ୍ରହ୍ମା 4 ବେଦରୁ କିଛି କିଛି ସାର ଗ୍ରହଣ କରି ଋକ୍, ଯଜୁର୍, ସାମ, ଅଥର୍ବ
ଚାରୋଟି ବେଦରୁ କିଛି କିଛି ସାର ଏକତ୍ରିତ କରି ସେ ନିର୍ମାଣ କଲେ ପଞ୍ଚମ ବେଦ, ଯାହା ଉପରେ ସାଧାରଣ ଲୋକମାନଙ୍କର ଅଧିକାର ରହିଲା। ତେଣୁ ସେଇ ନ୍ୟାୟରେ କୁହାଗଲା ଯେ ନାଟକ ହେଉଛି ପଞ୍ଚମ ବେଦ, ଯାହା ଭିତରେ ଆମୋଦ ପ୍ରମୋଦ ଠୁ ଆରମ୍ଭ କରି ଶିକ୍ଷଣୀୟ ବିଷୟ ସମସ୍ତ କଥା ତା ଭିତରେ ସଂରକ୍ଷିତ ରହିଲା। ତେଣୁ ଯେତେବେଳେ ମନୋରଞ୍ଜନ ଦାସ କହୁଛନ୍ତି ଯେ ମୁଁ ସାଧାରଣ ଲୋକମାନଙ୍କ ପାଇଁ ନୁହେଁ, ମୁଁ ବୁଦ୍ଧିଜୀବୀ ମାନଙ୍କ ପାଇଁ ନାଟକ ରଚନା କରୁଛି, ସେତେବେଳେ ଦର୍ଶକମାନେ ତାହାକୁ ଗ୍ରହଣ କରିପାରି ନଥିଲେ ଏବଂ କୁହାଯାଏ ସେ ସମୟରେ ଦର୍ଶକ ମଞ୍ଚ ପ୍ରତି ବିମୁଖ ହେଲା ବା ଓଡ଼ିଆ ଦର୍ଶକମାନେ ଆଉ ନାଟକ ଦେଖିବାକୁ ଆସିଲେ ନାହିଁ। ତେଣୁ ଗୋଟେ ପରିଚୟ ସଂକଟ ଉପସ୍ଥିତ ହେଲା ଯେ ପ୍ରକୃତରେ ୟା ପରର ଆମର ଗତି କୁଆଡେ। ଯଦି ଦର୍ଶକ ନାଟକ ଦେଖିବାକୁ ନ ଆସନ୍ତି ତାହେଲେ ଆମେ କାହା ଲାଗି ନାଟକ ଲେଖିବୁ, କିଏ ନାଟକ ଦେଖିବ? ଏଇଠି ଗୋଟେ ଆରମ୍ଭ ହଉଛି ଗୋଟେ ସନ୍ଧିକ୍ଷଣ। ସେ ସନ୍ଧିକ୍ଷଣର ପ୍ରଥମ ଉଦ୍ୟମ ଯିଏ କଲେ ସିଏ ହଉଛନ୍ତି ଆମର ଆଜିର ଆଲୋଚ୍ୟ ନାଟ୍ୟକାର ବିଜୟ ମିଶ୍ର। ବିଜୟ ମିଶ୍ର କଣ କଲେ ନା, ସେ ପ୍ରକୃତରେ ଅଭାବଟି କୋଉଠି ତାକୁ ଭଲ ଭାବରେ ରକ୍ଷା ଲକ୍ଷ୍ୟ କଲେ, ଦେଖିଲେ ଯେ ପ୍ରକୃତରେ ଓଡ଼ିଆ ଦର୍ଶକମାନେ ଚାହାନ୍ତି ଆମେ ଗୋଟେ ଗତାନୁଗତିକ କାହାଣୀଟିକୁ ଚାହିଁବା, ମାନେ କାହାଣୀର ଯୋଉ ସରଳ ରୈଖିକ, ସେ କାହାଣୀରେ ସରଳ ରୈଖିକତା ରହିଲା ନାହିଁ ମନୋରଞ୍ଜନଙ୍କ ନାଟକରେ, କାରଣ ଉଦ୍ଭଟ ନାଟକରେ କୌଣସି କାହାଣୀ ନଥାଏ। ତେଣୁ ଗୋଟେ କାହାଣୀହୀନ ପରମ୍ପରାରୁ ପୁଣି ଥରେ ଗୋଟେ କାହାଣୀଗତ ପରମ୍ପରାକୁ ଆଣିବା ଲାଗି ବିଜୟ ମିଶ୍ର ଗୋଟେ ନୂଆ କୌଶଳ ପ୍ରୟୋଗ କଲେ। ସେ କୌଶଳ କଣ ଥିଲା ନା, ଆମକୁ କିଛି ଲୋକ ଚରିତ୍ର ଦରକାର। ଲୋକ ଚରିତ୍ର ମାନେ ଲୋକମାନେ ଯୋଉ ଚରିତ୍ର ମାନଙ୍କ ସହିତ ଭଲ ଭାବରେ ପରିଚିତ, ସେଇ ଚରିତ୍ର ମାନଙ୍କ ଭିତରେ ଆମେ ଯଦି ନୂଆ କଥାଟିଏ କହିବା ଏବଂ ତା ଭିତରେ ସେଇଭଳି ଭାବରେ ଆମେ କିଛି ଆବେଗ ଏବଂ କିଛି ନିଜସ୍ୱ କଥା ଆମେ ଯଦି ଏକାବେଳକେ ସଂଯୋଜିତ କରିଦବା ତାହେଲେ ସମ୍ଭବତଃ ଦର୍ଶକମାନେ ତାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ଗୋଟେ ସାଧାରଣ ନାଟକ ଭଳି ତାକୁ ଉପଭୋଗ କରିବେ। ଏ ପ୍ରକାର ଗୋଟେ ପ୍ରୟୋଗ ପ୍ରଥମେ ଆରମ୍ଭ କଲେ ନାଟ୍ୟକାର ବିଜୟ ମିଶ୍ର ଏବଂ ତାଙ୍କର ସେଇ ସଫଳ ରୂପାୟନର ପ୍ରଥମ ରୂପଟିକୁ ତଟ ନିରଞ୍ଜନା ବୋଲି ଆମେ କହିପାରୁ। ତଟ ନିରଞ୍ଜନା 1978 ମସିହାରେ ପ୍ରଥମେ ଆକାଶବାଣୀ କଟକ ତରଫରୁ ତାହା ପ୍ରସାରିତ ହେଲା ପରେ ଲୋକପ୍ରିୟତା ହାସଲ କଲା ଏବଂ ସେହି ବର୍ଷ ତାହା ସର୍ବଭାରତୀୟ ସ୍ତରରେ ପ୍ରଥମ ପୁରସ୍କାର ମଧ୍ୟ ପାଇଥିଲା। ଏହାପରେ ତାର ମଞ୍ଚାୟନ ପର୍ବର ଗୋଟେ ପରିକଳ୍ପନାଟିଏ ଜାତ ହେଲା ଯେ ୟାକୁ ବର୍ତ୍ତମାନ ମଞ୍ଚରେ କରାଯାଇପାରେ। ତେଣୁ ସେ ଯୋଉ ମଞ୍ଚରେ କରାଯିବାର ପ୍ରକ୍ରିୟାଟିଏ ଚାଲିଲା, ସେଇ ଭିତରୁ ମଞ୍ଚ ନାଟକ ସମସ୍ତେ ଅଧିକାଂଶ ଦର୍ଶକଙ୍କୁ ସେଠି ସାମିଲ ହେବାର ସୁଯୋଗଟିଏ ମିଳିଲା ଏବଂ ତହିଁରୁ ପ୍ରକୃତରେ ଦର୍ଶକମାନେ ଯେତେବେଳେ ଗ୍ରହଣ କଲେ ସେତେବେଳେ ଆମେ ସମସ୍ତେ ବୁଝିଲୁ ନାଇଁ, ପ୍ରକୃତରେ ଆମର ଏଇଭଳି ନାଟକ ଦରକାର। ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କର ସେ ଦୌଡ଼ରେ ସମସ୍ତେ ସାମିଲ ହେଲେ, ବିଶ୍ୱଜିତ ଦାସଙ୍କୁ ଆରମ୍ଭ କରି ରତ୍ନାକର ଚୈନୀଙ୍କୁ ଠୁ ଆରମ୍ଭ କରି ରମେଶ ପ୍ରସାଦ ପାଣିଗ୍ରାହୀ ହୁଅନ୍ତୁ ବା ରତି ମିଶ୍ର ହୁଅନ୍ତୁ ବା ପ୍ରାଣବନ୍ଧୁ କର ହୁଅନ୍ତୁ, ଇଏ ସମସ୍ତେ ତା ପରବର୍ତ୍ତୀ ସମୟରେ ସାମିଲ ହେଲେ ଏବଂ ସମସ୍ତଙ୍କ ଲେଖନରୁ ଅପୂର୍ବ ନାଟକମାନ ସବୁ ଜନ୍ମ ନେଲା, ଯୋଉ ନାଟକକୁ ଆମେ ଯଥାର୍ଥ ଆଧୁନିକ ନାଟକ ବୋଲି କହିପାରିବା ଏବଂ ଆଧୁନିକ ନାଟକ ହେଇ ମଧ୍ୟ ଦର୍ଶକମାନେ ତା ପାଖରେ ପହଞ୍ଚୁଥିଲେ। ତେଣୁ ଏଇଭଳି ଜଣେ ଜାଦୁକାରୀ ସ୍ପର୍ଶରେ ନାଟ୍ୟକାର ତିଆରି ହେଇଥିବା ଜଣେ ନାଟ୍ୟକାର ହଉଛନ୍ତି ବିଜୟ ମିଶ୍ର। ତାଙ୍କର ତଟ ନିରଞ୍ଜନା, ତଟଦର୍ଶ ମାନେ ହଉଛି କୂଳ, ନିରଞ୍ଜନା ହଉଛି ଗୋଟେ ନଦୀର ନାଁ, ସମସ୍ତେ ଜାଣିଛନ୍ତି। ବୁଦ୍ଧ ଯେତେବେଳେ ବୁଦ୍ଧତ୍ଵ ପ୍ରାପ୍ତି ହେଲେ ସେତେବେଳେ ନିରଞ୍ଜନାର ତଟଦେଶରେ ହିଁ ସିଏ ତପସ୍ୟା କରୁଥିଲେ ଏବଂ ଆଉ ଗୋଟେ କାହାଣୀ କହେ, ଯେତେବେଳେ ସିଏ ଉରୁବେଳା ଜଙ୍ଗଲ ଭିତରେ ନିରଞ୍ଜନର ତଟଦେଶରେ ଯେତେବେଳେ ତପସ୍ୟାରତ ଥିଲେ ସେତେବେଳେ ତପସୁ ଆଉ ଭଲିକ ଦି ମଣିକ ଭ୍ରତା ସେଇ ବାଟ ଦେଇ ଯାଉଥିଲେ ଏବଂ ବୁଦ୍ଧଙ୍କୁ ତପସ୍ୟା କରିବା ଦେଖି ସେମାନେ ସେଠି ଅପେକ୍ଷା କଲେ। ଦୀର୍ଘ ଦିନର ତପସ୍ୟା ପରେ ଯେତେବେଳେ ବୁଦ୍ଧଦେବ ତପସ୍ୟାରୁ ଉଠିଲେ ସେତେବେଳେ ପ୍ରଥମେ ତପସୁ ଆଉ ଭଲିକଙ୍କୁ ସେ ଶୁଣେଇଥିଲେ ତାଙ୍କର ସେ ଯୋଉ ଉଦ୍ଭାବିତ ସତ୍ୟର କଥା, ସେମାନେ ପ୍ରଥମେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ତାଙ୍କ ହାତରୁ ଖାଦ୍ୟ ଜଳ ମଧ୍ୟ ଗ୍ରହଣ କରିଥିଲେ। ଏଭଳି ଗୋଟେ କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ତେବେ ଯାହା ହଉ, ସାମଗ୍ରିକ ଭାବରେ ଓଡ଼ିଆ ଦର୍ଶକ ବୁଦ୍ଧଦେବଙ୍କ ସହିତ ପରିଚିତ ଥିଲେ, ବୁଦ୍ଧଦେବଙ୍କ ସହିତ ପରିଚିତ ଥିଲେ ମାନେ ବୁଦ୍ଧଙ୍କର ତତ୍ତ୍ୱ ସହିତ ପରିଚିତ ନଥିଲେ, କିନ୍ତୁ ବୁଦ୍ଧଙ୍କର କାହାଣୀ ସହିତ କିମ୍ବଦନ୍ତୀ ସହିତ ପରିଚିତ ଥିଲେ। ସେ କିମ୍ବଦନ୍ତୀ ହଉଛି ଏଇଆ ଯେ
ରାଜକୁମାର ବୁଦ୍ଧ ସାକ୍ଷ୍ୟ ସିଂ ସିଏ କପିଳାବସ୍ତୁ ଛାଡ଼ିଛନ୍ତି। କାରଣ ଯେତେବେଳେ ବିବାହ ପରେ ଯୌବନରେ ସିଏ ବିଭିନ୍ନ ଚରିତ୍ର ସମ୍ପର୍କରେ ସଂସ୍ପର୍ଶରେ ଆସିଛନ୍ତି। ଭିକାରୀଟିଏ ହେଲେ, ଶବଟିଏ ହେଲା, ଏମାନଙ୍କ ସାଧୁଟିଏ ହେଲେ, ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ରୋଗୀ ସଂସ୍ପର୍ଶରେ ଆସି ତାଙ୍କର ଜୀବନ ପ୍ରତି ଗୋଟେ ବୈରାଗ ଜାତ ହେଇଛି ଏବଂ ସେ ବୈରାଗ୍ୟ ଏତେ ଘନୀଭୂତ ହେଇଛି ଯେ ସେ ରାତିରେ ରାଜପ୍ରସାଦ ପରିତ୍ୟାଗ କରି ତପସ୍ୟା ପାଇଁ ଜଙ୍ଗଲକୁ ଚାଲିଯାଇଛନ୍ତି। ସେତେବେଳକୁ ତାଙ୍କ ପତ୍ନୀ ଗୋପା ଏବଂ ପୁତ୍ର ରାହୁଳ ଛୋଟିଆଟିଏ, ଯିଏ ବାପାଙ୍କୁ ସେ ଦେଖି ନାହିଁ, ସେଇଭଳି ଅବସ୍ଥାରେ ପତ୍ନୀ ଓ ପୁତ୍ରଙ୍କୁ ପରିତ୍ୟାଗ କରି ସେ ଯାଇଛନ୍ତି। ଲୋକମାନଙ୍କ ପାଖରେ ଏ କାହାଣୀଟି ଅଛି, ଏ ଗୋଟେ ପାରମ୍ପରିକ କାହାଣୀଟେ ଯାହା ଭିତରେ ଆବେଗ ଅଛି, ଯାହା ଭିତରେ ଲୁହ ଅଛି, ଯାହା ଭିତରେ ଯଥେଷ୍ଟ ସମବେଦନାଟି ଅଛି। ଆମ ଦର୍ଶକ, ଆମର 60 ଦଶକର ଦର୍ଶକମାନଙ୍କ ପାଖରେ ଏ କାହାଣୀଟି ଅଛି। କିନ୍ତୁ ବୁଦ୍ଧଙ୍କର ତତ୍ତ୍ୱ କାମନାର ବିନାଶରେ ଦୁଃଖର ବିନାଶ, ଏ ତତ୍ତ୍ୱଟି ବୁଝିବା, ଜାଣିବା, ଏ ପ୍ରକାର ମାନସିକ ପ୍ରକ୍ରିୟାରେ ଥିବା ବୁଦ୍ଧିଜୀବୀ ଦର୍ଶକମାନେ ଆସିନାହାନ୍ତି। ବିଜୟ ମିଶ୍ର ଚାହୁଁଛନ୍ତି ଯେ ଏଭଳି ଗୋଟିଏ ତତ୍ତ୍ୱକୁ ନେଇ ପାରମ୍ପରିକ କାହାଣୀ ଯାହା ସହିତ ଓଡ଼ିଆ ଦର୍ଶକ ପରିଚିତ, ସେ କାହାଣୀ ଏବଂ ଏ ତତ୍ତ୍ୱକୁ ସଂଯୋଜିତ କରି ଗୋଟିଏ ନୂଆ ରୂପରେ ଗୋଟିଏ ନୂଆ ନାଟକଟିକୁ ବର୍ତ୍ତମାନ ସେ ମଞ୍ଚରେ ଦର୍ଶାଇବେ, ଉପସ୍ଥାପନ କରିବେ, ତାହା ଲୋକମାନଙ୍କ ଦ୍ୱାରା ଆଦୃତ ହେବା ଦରକାର। ତେଣୁ ଇଏ ଗୋଟିଏ ପରୀକ୍ଷାର ବଳ, ବିଜୟ ମିଶ୍ରଙ୍କ ପାଇଁ ନୁହେଁ, ସେତେବେଳେ ନାଟକ ଲେଖୁଥିବା ସମସ୍ତ ନାଟ୍ୟକାରମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ୟାକୁ ଲୋକମାନେ ଗ୍ରହଣ କରିବେ ତ। କାରଣ ଲୋକମାନେ ଯଦି ଗ୍ରହଣ କରିପାରିବେ ନାହିଁ ତାହେଲେ ସେ ନାଟକ ହେଇପାରିବ ନାହିଁ। ତେଣୁ ଏଇଭଳି ଗୋଟିଏ ବିଷୟବସ୍ତୁକୁ ନେଇ ଆରମ୍ଭ କରିଥିଲେ ପ୍ରୟୋଗବାଦର ଗୋଟେ ପରମ୍ପରା ନାଟ୍ୟକାର ବିଜୟ ମିଶ୍ର। ମୁଁ ଆଉ ଗୋଟେ ଛୋଟିଆ କଥାଟି ଏଠି କହିଦିଏ ଯେ ବିଜୟ ମିଶ୍ର ତାଙ୍କର ବହିର ମୁଖବନ୍ଧରେ ପରିଷ୍କାର ଭାବରେ ଲେଖିଦେଇଛନ୍ତି ବା କହିଦେଇଛନ୍ତି ଯେ ଏ ନାଟକର ବୁଦ୍ଧ ଆମର ଇତିହାସର ବୁଦ୍ଧ ନୁହନ୍ତି। ତାହେଲେ ଇଏ ବୁଦ୍ଧ କିଏ? ନା, ବୁଦ୍ଧଙ୍କର ଗୋଟେ ସଂଘ ଅଛି ବୋଲି ସମସ୍ତେ ଜାଣିଛନ୍ତି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘମ୍ ଶରଣଂ ଗଚ୍ଛାମି, ଧର୍ମମ୍ ଶରଣଂ ଗଚ୍ଛାମି। ତ ଯେତିକି ଆମେ ସାମାଜିକ ଅନୁଷ୍ଠାନକୁ ପାଇବା ସେ ସମସ୍ତ ସାମାଜିକ ଅନୁଷ୍ଠାନ ହଉଛନ୍ତି ଗୋଟିଏ ଗୋଟିଏ ସଂଘ, ଏବଂ ତା ଭିତରେ ତଥାକଥିତ ମୁଖିଆମାନେ ଯେଉଁମାନେ ଥାନ୍ତି, ଯେଉଁମାନଙ୍କୁ ଆମେ ସମ୍ପାଦକ କହୁ, ସେକ୍ରେଟେରୀ କହୁ, ଯେଉଁମାନଙ୍କୁ ଆମେ ପ୍ରେସିଡେଣ୍ଟ ବା ସଭାପତି ପଦରେ ଅଭିଷିକ୍ତ କରିଥାଉ, ସେମାନେ ହଉଛନ୍ତି ସେ ସଂଘର ମୁଖିଆ। ଯେମିତି ବୁଦ୍ଧଙ୍କର ସଂଘର ମୁଖ୍ୟ ହଉଛନ୍ତି ନିଜେ ସ୍ୱୟଂ ବୁଦ୍ଧ, ଏବଂ ସେମାନଙ୍କର କିଛି ପଥ ପ୍ରଦର୍ଶ ସେମାନଙ୍କର କିଛି ଅନ୍ଧ ଅନୁସରଣକାରୀ ଥାନ୍ତି, ଅନ୍ଧ ସ୍ଥାପକ ଥାନ୍ତି, ଯେଉଁମାନେ ଆଖି କାନ ବନ୍ଦ କରି ସେମାନଙ୍କୁ ସମର୍ଥନ କରନ୍ତି, ସେମାନଙ୍କ କଥିତ ନ୍ୟାୟକୁ ସେମାନେ କାୟା ମନ ବାକ୍ୟରେ ଧାରଣ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଧ୍ୟ କରନ୍ତି ସେଇ ନିୟମକୁ ପାଳନ କରିବା ଲାଗି ବା ତାକୁ ଅନୁସରଣ କରିବା ଲାଗି। ତେଣୁ ଏଇଠି ଗୋଟେ ମତ ପାର୍ଥକ୍ୟ ଜନ୍ମ ନିଏ, ଗୋଟେ ମତଭେଦ ଜନ୍ମ ନିଏ, ଫଳରେ କଣ ହୁଏ ନା ସଂଘରେ ବିଶୃଙ୍ଖଳା ସୃଷ୍ଟି ହୁଏ। ସଂଘରେ ବିଶୃଙ୍ଖଳା ଜାତ ହେଲେ ପରବର୍ତ୍ତୀ ସମୟରେ ସଂଘର ସ୍ଥିତି ଗୋଟେ ସଂଘର ସ୍ଥିତି ସେଠି ଗୋଟେ ପ୍ରଶ୍ନର ସମ୍ମୁଖୀନ ହୁଏ ଯେ ପ୍ରକୃତରେ ଯାହା କୁହାଯାଇଛି, ଯାହା ନିୟମ ପ୍ରଣୟନ କରାଯାଇଛି ତାହା କେତେ ଦୂର ସଠିକ୍ ବା ଭୁଲ। ତେଣୁ ଅନୁରୂପ ଭାବରେ ବର୍ତ୍ତମାନ ଆମେ ଯିବା ନାଟକ ଭିତରକୁ। ଏ ନାଟକରେ ଯେଉଁମାନଙ୍କୁ ସେ ଚରିତ୍ର ନେଇଛନ୍ତି ସେ ଭିତରେ ଅଛନ୍ତି ଗୌତମ ଅଛନ୍ତି, ସେ ଭିତରେ ଅଛନ୍ତି ଆନନ୍ଦ ଅଛନ୍ତି, ସେ ଭିତରେ ସାରିପୁତ ଅଛନ୍ତି, ନୀଳଲୋହିତ, ରାହୁଳ, ମନ୍ତ୍ରୀ, ଇଚ୍ଛାମତୀ, ସୁଜାତା, ଗୋପା। ବର୍ତ୍ତମାନ ତିନୋଟି ନାରୀ ଚରିତ୍ର, ଜଣେ ହଉଛନ୍ତି ଗୋପା, ଜଣେ ହଉଛନ୍ତି ସୁଜାତା, ଜଣେ ହଉଛନ୍ତି ଇଚ୍ଛାମତୀ। ଇଚ୍ଛାମତୀ ଚେଷ୍ଟା କରିଛନ୍ତି ବିଜୟ ମିଶ୍ର ତାଙ୍କ ନାଟକ ଗୁଡିକ ନାମକରଣ ଗୁଡିକ ସିମ୍ବଲିକ କରିବା ଲାଗି ବା ପ୍ରତୀକାତ୍ମକ ଭାବରେ ତାକୁ ଉପଯୋଗ କରିବା ପାଇଁ, ଯେମିତି ଇଚ୍ଛାମତୀ
जो मानक भितर इच्छा थाए बा जहार मत इच्छामय सेमती गोटे नारी चरित्र इच्छामती जी समस्त इच्छा बा कामनार गोटे परिपूर्ण अवस्था टीए आम मनीष मैंने हूँ से आउ गोटे चरित्र सुजाता आउ गोटे हूँ गोपा गोपा विषय किसी समय पूर्व कही जहां परित्याग कर चली जाइथिबा चरित्र हूँ गौतम गौतम बुद्धत्व प्राप्ति पर बोधिसत्व प्राप्ति पर जीवन को आसी सुजाता हुए तो सुजाता जड़े प्रेमिका भी हो पारती जहां मन में हुए तो गौतम को पाइबा लगी अनेक इच्छा अच्छी आम आउ गोटे चरित्र को भेटूते सी हूँ इच्छामती ताले ओलटा जदि आम आसवा ताले प्रत्येक नारी प्रथम इच्छामती द्वितीय सुजाता तृतीय गोपा जो माने किछि पाई पारंती नाही अथच सब किछि को तांको पाखरु नेइ निया जाए बा जो माने केवल शेषे रिक्त हो रही जाती गोटे शून्य जीवन अतिवाहित करबा लागि ता भितरे नीलोहित नीलोहित मध्ये गोटे प्रतीकात्मक चरित्र कारण नीलोहित इच्छामती ये दियोटी चरित्र प्रकृत में विजय मिश्र चरित्र एवं आनंद संपर्क आम जानू गौतम संपर्क आम जानू एवं आउ गोटे चरित्र राहुल संपर्क आम जानू सारिपुत्र आनंद एम संपर्क जानू तेणु विजय मिश्र या इच्छामृत्यु या विजय मिश्र सुजाता जन्म दौंट विजय मिश्र जन्म दौंट नीलोहित नीलोहित सबुबले जी संशय भितर जे प्रकृत में जीवन क्या को कह जाए गोटे समय इच्छामती को प्रेम करुवा नीलोहित हठात अनुप्रवेश करे आनंद वाणी आनंद सारिपुत्र मान हूँ गौतम शिष्य जे जीवन रे प्रकृत रे कौन से नीलोहित खोजुंती चाहती कहुची जे सब खोजार शेष हूँ संघ अर्थात बुद्धदेव आगुरी कही सारी गोटे कथा जे कामनार विनाश रे दुखर विनाश तेणु तुमको से कथा टी बुझा संघ को जीवा पड़ो तेणु गोटे बर्षण मुख राति जिते इच्छामती निविड़ प्रेम नीलोहित से आनंद आर स्वर ये विचलित कर नीलोहित को तबे कहानी आरंभ हो संघ रु जो इच्छामती आलोहित किसी क्षण लगी अतीत को फेरी जाइंटी अतीत पृष्ठ किसी मन पकई देवा चेष्टा कर इच्छामती नीलोहित को सेठी किसी संलाप मुद जानी हम जो इच्छामती हाँ से दिन भी वर्षा आसी नीलोहित भी जमीती से पछ दिन गुडा फेरी जाऊ निजर अनिच्छा सत्वे वर्षा आसला अनेक कोलाहल आद्यनाथ अनेक नुपुर बाजेणी बजे वर्षा आसला खूब भिजी थे से दिन तमे आर्षा पड़ी तम देहर एक अपूर्व गंध बाहर से गंध मोर आघ्राण दी सारा देहटार संचरी जाइला मुविड़ निविड़तर है एकाकार खाली तम मो भितर प्राचीर भली से गंधटी एति की कथा कहीदे भितर इच्छामती जहा सब इच्छा से सब प्रकाशित हो जा नीलोहित पुनर्वार फेरी जातीत को अतीत या जे एकटा से माने परस्पर को निविड़ भाव भल पाते कि भल पाइबा बाटरे हठात आनंद बा संघ यही कि कथा आसी जो माने मैंने बाट बणा कर एवं नीलोहित आसी संघ को इच्छामती आसी जेहेतु पछे पछे से संघरे रही जानवाई जे प्रकृत में नीलोहित कौन चाहूले कौन पाइले प्रकृत में से संघरे नुआ कौन अच्छी जहा पाइबा लगी नीलोहित मत छाड़ी संघ पाख को जाऊंट संघ को आपण ये भितर कथा एवं जो नीलोहित कहते मत स्पर्श करना इच्छामती मोर प्रतिज्ञा भांगी दियो ना तमे फेरी जाओ मोर अन्य चिंता अन्य स्वप्न अन्य शपथ नीलोहित को नीलोहित पुणी कहते यही मुहूर्त तुमको मुझ चिन्ही पारुनी इच्छामती यही स्वल्प आलोक भी तुम आखिर निया मु देखी पारुची तुम से कामनार दग्धीभूत देह इच्छामती कहली परा वर्षा धोई पारानी
ତାପରେ ଖୋଜିଲି ଜ୍ୟୋତ୍ସ୍ନାର ପ୍ରତ୍ୟେକ ରେଣୁ ଭିତରୁ ମୁଁ ସାଉଁଟିବାକୁ ଚାହୁଁଥିଲି କାହିଁ କେତେ ଦିନରୁ ଯାଇଥିବା ଖଣ୍ଡିତ ମୁହୂର୍ତ୍ତ ସବୁ। ତେଣୁ ମୁଁ ପୁଣି ଥରେ ଅତୀତକୁ ଚାହେଁ ଫେରିଯିବା ପାଇଁ। ନୀଳଲୋହିତ କହୁଛନ୍ତି ନାହିଁ, ସେ ଦିନ ଚାଲିଗଲାଣି, କାରଣ ସେ ସତ୍ୟ ଥିଲା ଅଭିଜ୍ଞତାର ସତ୍ୟ, ଉପଲବ୍ଧିର ସତ୍ୟ ନୁହେଁ। ତାମାନେ ମଣିଷ ଜୀବନରେ ଦୁଇଟି ସତ୍ୟ ଆସେ, ଗୋଟେ ହଉଛି ଅଭିଜ୍ଞତାର ସତ୍ୟ, ଅଭିଜ୍ଞତାର ସତ୍ୟ, ଆଉ ଗୋଟେ ହଉଛି ଉପଲବ୍ଧିର ସତ୍ୟ। ଏଠି ଦି ଜଣଙ୍କ ଉଦାହରଣ ଆପଣମାନେ ନେଇପାରନ୍ତି, ଜଣେ ହଉଛନ୍ତି ଭୀଷ୍ମ, ଜଣେ ହଉଛନ୍ତି ଶ୍ରୀକୃଷ୍ଣ। ଭୀଷ୍ମଙ୍କ ପାଖରେ ଅଭିଜ୍ଞତାର ସତ୍ୟ ଅଛି, ଯୋଉଠି କି ଶ୍ରୀକୃଷ୍ଣଙ୍କ ପାଖରେ ଉପଲବ୍ଧିର ସତ୍ୟ ଅଛି। ଉଭୟ ଉଭୟଙ୍କ ମାର୍ଗରେ ଠିକ। ତେଣୁ ବର୍ତ୍ତମାନ ସେଇ କଥା ଯେତେବେଳେ ଆସୁଛି, ସେତେବେଳେ ନୀଳଲୋହିତ ଆସିଛନ୍ତି ଉପଲବ୍ଧିର ସତ୍ୟଟିକୁ ଖୋଜିବା ପାଇଁ, କିନ୍ତୁ ଯୋଉଠି ଇଚ୍ଛାମତୀ କହୁଛନ୍ତି ଯେ ପ୍ରକୃତରେ ଅଭିଜ୍ଞତାର ସତ୍ୟ ହଉଛି ଶ୍ରେଷ୍ଠ। ଆମେ ଜୀବନ ସାରା ଯୋଉ କଥାଟିକୁ ଜାଣି ବୁଝିବା ପରେ ଆମେ ଅଭିଜ୍ଞତା ଲାଭ କରୁଛୁ, ସେଭଳି ସତ୍ୟ ଠାରୁ ଆଉ କିଛି ସତ୍ୟ ନଥାଇପାରେ ତାଙ୍କ ଯୁକ୍ତି ହଉଛି। ଏବଂ ସେଇଠି ନୀଳଲୋହିତ କହୁଛନ୍ତି, ଇଚ୍ଛାମତୀ ତମେ ସମସ୍ତ କାମନା ବାସନା ପୃଥିବୀର ସମଗ୍ର ପାର୍ଥିବ ସୁଖକୁ ତ୍ୟାଗ କରି ଏକ ଶୁଦ୍ଧ ପୁତ୍ର ଜୀବନ ପାଇଁ ପ୍ରତିଜ୍ଞା କରିବ। ଇଚ୍ଛାମତୀ ପଚାରୁଛନ୍ତି କାହା ପାଖରେ? ନା ପ୍ରଭୁଙ୍କ ପାଖରେ, କିନ୍ତୁ ନିଜ ପାଖରେ? ସଂଘ ବ୍ୟକ୍ତିକୁ ବିଶ୍ୱାସ କରେ ନାହିଁ, ମୋର ଇଚ୍ଛା ଦେଖୁଛନ୍ତି ସଂଘ ସ୍ୱୀକାର କରେ ନାହିଁ। ତାମାନେ ସଂଘ ନିକଟରେ ବ୍ୟକ୍ତିଗତ ଇଚ୍ଛା କାମନା ଏସବୁର କୌଣସି ମାନେ ନାହିଁ। ସଂଘ ଗୋଟେ ବୃହତ୍ତର ସ୍ୱାର୍ଥକୁ ଅପେକ୍ଷା ରଖେ ଏବଂ ସେଠି ବ୍ୟକ୍ତିଗତ ସ୍ୱାର୍ଥର କିଛି ମୂଲ୍ୟ ନାହିଁ, ସେଇ କଥାଟାକୁ ସେ ସୂଚାଇ ଦେବାକୁ ଚାହାନ୍ତି। ପରବର୍ତ୍ତୀ ସମୟରେ ସେଇଠିକି ପୁଣି ଆସିଯାଉଛନ୍ତି ଆନନ୍ଦ ଏବଂ ସେ ପଚାରୁଛନ୍ତି, ଇଚ୍ଛାମତୀ ବର୍ତ୍ତମାନ ଆନନ୍ଦକୁ ପଚାରୁଛନ୍ତି ଯେ ନୀଳଲୋହିତ ତାଙ୍କର ସାଧନା ଆଉ ଅନୁଶୀଳନରେ ଜଣେ ଅହର୍ତ୍ତ, ଅହର୍ତ୍ତ ମାନେ ଯାହାଙ୍କୁ କୁହାଯାଏ ଟ୍ରେନିଂ କୁହାଯାଏ ଯେ ଯୋଉମାନେ ପ୍ରଶିକ୍ଷଣ ନଉଥାନ୍ତି। ଇଚ୍ଛାମତୀ କହୁଛନ୍ତି କିନ୍ତୁ ଆଜି ରାତିରେ ମୋର ତାଙ୍କୁ ନିମନ୍ତ୍ରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆନନ୍ଦ କହୁଛନ୍ତି ଏଠିକି ଆସିବା ପୂର୍ବରୁ ସମସ୍ତଙ୍କ ବ୍ୟକ୍ତି ସତ୍ତା ବିଲୁପ୍ତ, ସଂଘର ପରିଚୟରେ ଆମ ସମସ୍ତଙ୍କ ପରିଚୟ, କିନ୍ତୁ ନୀଳଲୋହିତ ସାଙ୍ଗରେ ମୋ ପରିଚୟ ବ୍ୟକ୍ତିଗତ ସମ୍ପର୍କ ଆହୁରି ବ୍ୟକ୍ତିଗତ। କଣ ସେ ସମ୍ପର୍କ? ଇଚ୍ଛାମତୀକୁ ଯିବାକୁ ଦିଅନ୍ତୁ। ଇଏ କହୁଛନ୍ତି ଶୁଣ ଇଚ୍ଛାମତୀ, ତମେ ନୀଳଲୋହିତଙ୍କ ପାଖକୁ କାହିଁକି ଆସିଥିଲ ମୁଁ ଜାଣିନି, ତମ ସାଙ୍ଗରେ ତାଙ୍କ ସମ୍ପର୍କ ଏକଥା କଣ ଥିଲା ସେ କଥା ମୁଁ ବୁଝିବାକୁ ଚାହେଁନି, କିନ୍ତୁ ରାତିରେ କୌଣସି ସନ୍ନ୍ୟାସୀ ସାଙ୍ଗରେ ଏକାନ୍ତରେ ମିଳିତ ହେବା ସଂଘର ନିୟମ ବିରୁଦ୍ଧ। ତାପରେ କହୁଛନ୍ତି ତମ ମନରେ ଯଦି କିଛି ଜିଜ୍ଞାସା ଥାଏ ତାହେଲେ କାଲି ସକାଳୁ ମୋ ନିକଟରୁ ତାର ସମାଧାନ ପାଇପାରିବ। ଇଚ୍ଛାମତୀ କହୁଛନ୍ତି ହୁଏତ କାଲି ସକାଳକୁ ମୋ ମନରେ ଏ ପ୍ରଶ୍ନ ନଥିବ। ତ ତାହେଲେ ତାଙ୍କର ବର୍ତ୍ତମାନ ପ୍ରଶ୍ନଟି କଣ? ଆନନ୍ଦ କହୁଛନ୍ତି ଯେ ଇଚ୍ଛାମତୀ ତାଙ୍କୁ ପଚାରୁଛନ୍ତି କଣ ସିଏ ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର, ଦୁଃଖଠାରୁ ମହତ୍। କାରଣ ବୁଦ୍ଧଦେବ କହିଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ। ଇଚ୍ଛାମତୀ ତାଙ୍କୁ ପଚାରୁଛନ୍ତି କଣ ସିଏ ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର, ଦୁଃଖଠାରୁ ମହତ୍। ଆନନ୍ଦ କହୁଛନ୍ତି କାମନା ଦୁଃଖର କାରଣ। ନୀଳଲୋହିତ କହୁଛନ୍ତି କାମନାର ବିନାଶରେ ଦୁଃଖର ବିନାଶ, ସଂଘ ଏବଂ ଧର୍ମ ନିକଟରେ ନିଜକୁ ଉତ୍ସର୍ଗ କର, ତମେ ନିର୍ବାଣ ପ୍ରାପ୍ତ ହବ। ଧର୍ମର ଶରଣାଗତ ହୁଅ, ସଂଘର ଶରଣାଗତ ହୁଅ, ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କର। ଏବଂ ତାଙ୍କର ଶେଷ ସିଦ୍ଧାନ୍ତ ହଉଛି କାମନାର ବିନାଶରେ ଦୁଃଖର ବିନାଶ। ସେଇଠି ଇଚ୍ଛାମତୀ କହୁଛନ୍ତି କାମନା ସିଏ କଣ ଏବଂ ତାର ରୂପ କଣ? କାମନାର ଅନେକ ରୂପ, ତାର ହାତ ବଡ ଲମ୍ବା, ବହୁତ ଦୂରକୁ ପ୍ରସାରିତ। ଆମେ ସମସ୍ତେ ଦିନେ ସେଇ ହାତ ଭିତରେ ପଡି ଛଟପଟ ହଉଥିଲୁ ଏବଂ ପ୍ରଭୁ ନିଖିଳ ମାନବର କଲ୍ୟାଣ ପାଇଁ ବାର୍ତ୍ତା ବହନ କରି ଆଣିଲେ। ଏବଂ ଇଚ୍ଛାମତୀ କହୁଛନ୍ତି ଏବଂ ଆପଣମାନେ ସମସ୍ତେ ଅନ୍ଧ ଭଳି ଖାଲି ଅନୁସରଣ କରିଗଲେ, ବିନା ଯୁକ୍ତିରେ ନିରବ ରହିଲେ, ବିନା ଯୁଦ୍ଧରେ ଆତ୍ମସମର୍ପଣ କଲେ। ଆପଣମାନେ ମନେ ପକାନ୍ତୁ, ଯେତେବେଳେ ସାହିତ୍ୟରେ ଗୋଟେ ନବଜାଗରଣ ପର୍ଯ୍ୟାୟଟି ଆସିଛି, ରେନେସା ଯାହାକୁ କହୁଛନ୍ତି, ସେ ରେନେସାର ପ୍ରଥମେ ତିନୋଟି କଥାକୁ ଆଧାର କରି ସେ ନବଜାଗରଣ ଜନ୍ମ ହୋଇଥିଲା। ଗୋଟିଏ ଥିଲା କୋଶ୍ଚିନ୍, ତାପରେ ଥିଲା ଆର୍ଗୁମେଣ୍ଟ, ତାପରେ ଥିଲା
रिजन जुक्ति माने प्रश्न कारण एवं जुक्ति बिना जुक्ति रे कौनसी उत्तर को आमे मानिबु नाही ये प्रकार गोटे आंदोलन रु नवजागरण पर्याय आरंभ होता तेणु से ही कथा टी आरंभ कर इच्छामती से कहते केमिति आपण मैंने ग्रहण करे गोटे लोक गोटे सत्य को आविष्कार करेला आपण मैंने किसी प्रश्न पचारे ना किसी जुक्ति कले ना समस्ते अंधभली खाली अनुसरण करगले बिना जुक्ति रे नीरव हेले बिना युद्ध रे आत्मसमर्पण कले तेणु ताकू मु ग्रहण न करे ताले सेथिरे असुविधा कौन अच्छी ये होची इच्छावर्ती कथा आनंद सेठी कहते एमती अनेक जुक्तिहीन कथा अच्छी जहा खाली ध्वनि सर्वस्व कोलाहल मात्र जान जुक्ति करिवार दंड कौन इच्छावर्ती कहते जाने बहिष्कार माने मते संघरु बाहर कर दिया हब कारण मु बुद्ध विरुद्ध गोटे प्रश्न टी उत्तोलन करिछि आविष्कृत सत्य संपर्क मु प्रश्न करिछि तेणु मते बहिष्कार करा आनंद कहते ये सत्य पथरु निर्वासित हले तम भाग्य रे अनंत दुख अच्छी इच्छामती कहते मु दुख को भय करना कारण दुख सत्यर अन्य एक रूप इच्छामती आदेश दिया हूँ से जगह छाड़ी दबा लगी इच्छामती चाहूंट जे बुद्धदेव को भेटिबे एवं गोटे प्रश्न करिबे बोली किंतु से प्रश्न पचारिबा आनंद अनुमति दे पारुना कारण प्रश्न पचारिबार अधिकार इच्छामती को ना से जगार किंतु बुद्ध शुणी पारुछंती प्रकृत इच्छामती कौन प्रश्न पचारे को चाहती वर्तमान बुद्ध निजे दुदुल्यमान अवस्था जे प्रकृत सी जदि पचारुछंती गोटे प्रश्न से प्रश्न पचारिबारे असुविधा टी कौटी अच्छी एवं से कहते जेतेबले अन्यमनस्क भाव बोलुचंती गौतम आनंद जेतेबले चाहिचंती जे गौतम कहते काली रात मु समस्त घटना जानी प्रभु अंतर्जामी गौतम कहते ये प्रश्न एपरी विद्रूप इच्छामती परी अन्य अनेक भी थाई पारे कारण से जानि नाहंती एपर्यंत आनंद कहते संघभुक्त हो विरुद्ध चिंतार स्थान ना से संघ त्याग करने पड़ो बुद्धदेव कहते कौन यही समाधान ना पुणी से बुझे पड़ो आउ थे नुआक समीक्षा करने प्रवर्ता जीव गौतम कहते बुझेवा समीक्षा पुणी थे नूतन अभिज्ञता आहरण करने को पड़ो आनंद सारिपुत्र जीवार आयोजन कर का प्रतिश्रु कड़े जी गौतम आउ थे नुआ कि अभिज्ञता पाइबा चाहती कारण सीए बर्तमान इच्छामती प्रश्न रु भल भाव निजे जाणी सारे प्रकृत कामनार विनाश दुखर विनाश ये बोधे सत्य नुहे या परे आउ किसी सत्य अच्छी जो सत्य को मुझावत जानी पारे ना तेणु से जाठी जाइंस राजवाटी को जाती जो अपेक्षा कर गोपा आउ राहुल से पुत्र जहाँ को शोथ्वा अवस्था से छाड़ी चली आसते से पु को से केवे देखी पार ना से पुत्र से पत्नी से मानक आसवाक अपेक्षा कर रही किंतु जितेबले नगर भितर भव्य संवर्धना होते बुझी पार्टी प्रकृत ये जो साक्ष सिंह को से अभिनंदन करने स्वागत दवाप अपेक्षा कर जनकर ही नहांती सीए गणकर ही सारी अर्थात समग्र नगर बर्तमान स्वागत करने गोटे अवस्था अच्छा व्यवस्था अच्छा आमे किए से बर्तमान प्रश्न सी कौन राजवाटी को आसवे तो कहीं राजवाटी को आसवे ना कारण से संसार त्यागी सी संसार त्याग बहु पूर्व कर सारी बर्तमान से किभली भाव आसवे ताकि सन्देह से सारिपुत्र सेत दिन पर जितेबले गौतम को पाउछंती गोपा से मन भितर कि प्रकार उद्वलन से कथा को दर्शाई सारा मंत्री जिते आसी सारा कपिला वस्तु नगर वर्तमान गौतम को स्वागत करने सजासजी व्यस्त से गोपा कहते स्वागत उत्सव समस्त आयोजन प्रस्तुत अनेक वर्ष तले गौतम अभिषेक उत्सव जो आयोजन होता ताे कौन गुण से कम ना मैंने एभली एक आयोजन करहुल कहती राहुल जे तर पुत्र दिनक पितृस्नेह पाई से कहते नगर बाहर
ତାଙ୍କ ପାଇଁ ପ୍ରସାଦ ଉନ୍ମୁକ୍ତ ଥିଲା। ଆମେ ସମସ୍ତେ ତାଙ୍କ ସେବା ପାଇଁ ପ୍ରସ୍ତୁତ ଥିଲୁ, ଅଥଚ ସେ ଏଠି ରହିଲେ ନାହିଁ, ନଗର ବାହାରେ ଏକ ଛିଦ୍ର କୁଟୀରରେ ଅବସ୍ଥାନ କଲେ। କାରଣ ସେ ସନ୍ନ୍ୟାସୀ, ଗୋପା କହୁଛନ୍ତି, ସବୁ ପ୍ରସ୍ତୁତ, ସିଂହାସନ ଯୌବନ ତୁଳିତଳ୍ପ ସେଜ ଉଦ୍ୟାନ ନର୍ତ୍ତକୀ ମୁଁ, କିନ୍ତୁ କେହି ଧରି ରଖି ପାରିଲେନି ସେଦିନ। ଆହ, କେତେ ବର୍ଷ କେତେ ଯୁଗ! ତାହେଲେ ଗୋଟିଏ ପଟରେ ଗୋପା ଅନ୍ୟମନସ୍କ ହେଇଯାଇଛନ୍ତି, ତାଙ୍କର ସେ ଆଦ୍ୟ ଯୌବନର କଥା ମନେ ପକେଇ ଚାଲିଛନ୍ତି, ଯୋଉ ସମୟରେ ସେ ନିବିଡ଼ ଭାବରେ ଚାହୁଁଥିଲେ ଗୌତମଙ୍କ ସ୍ପର୍ଶ ଜଣେ ସ୍ୱାମୀ ଭାବରେ, ସେଇ ମୁହୂର୍ତ୍ତରେ ସବୁକିଛି ପରିତ୍ୟାଗ କରି ଗୌତମ ଚାଲିଯାଇଥିଲେ ସନ୍ନ୍ୟାସୀ ହବା ଲାଗି। ଆଉ ଆଜି ଏତେ ଦିନ ପରେ ଆସି ପହଞ୍ଚିଛନ୍ତି ପୁଣି ଥରେ କପିଳାବସ୍ତୁରେ, କିନ୍ତୁ ତାଙ୍କୁ କିଭଳି ଭାବରେ ଗ୍ରହଣ କରିବେ ସେ ବୁଝିପାରୁ ନାହାନ୍ତି ଗୋପା ମଧ୍ୟ ଅନ୍ୟମନସ୍କ। ଏବଂ ରାହୁଳ, ଯିଏ ଦେଖି ନାହାନ୍ତି, ସେ ପଚାରୁଛନ୍ତି ଯେ ମୁଁ ଯିବି ନା, ପାଛଟି ଆଣିବିନି ନା, ତାଙ୍କୁ ଅଭିବାଦନ କରିବିନି ନା। ତାପରେ ରାହୁଳ ପଚାରୁଛନ୍ତି ଯେ ଏଠି ଗୋଟେ କଥା କହିଛନ୍ତି, ଯେତେବେଳେ ଗୋପା ତାକୁ କହୁଛନ୍ତି ଯେ ମୁଁ ଦେଖିପାରୁନି, କିଛି ଦେଖିପାରୁନି, ରାହୁଳ କହୁଛି ମୁଁ ଦେଖିପାରୁଛି, ସେଇ ନାନା ରଙ୍ଗ ପୋଷାକର ସମୁଦ୍ର ଭିତରେ ତିନି ଜଣ ଭିକ୍ଷୁକ, ମା ତମେ କୁହ ସେ କିଏ, କାହାନ୍ତି, କୋଉଠି, ସେ ଜାଣିବାକୁ ଚାହୁଁଛି ଯେ ଏକ ଭିତରୁ ପିତା କିଏ। ଗୋପା କହୁଛନ୍ତି ମୁଁ ଦେଖିପାରୁନି, କିଛି ଦେଖିପାରୁନି, ଅସଂଖ୍ୟ ଜଳରାଶି ଭିତରେ ପଦ୍ମ ଫୁଟିଲା ପରି ସେ ତିନି ଜଣ, ତାଙ୍କ ସାଙ୍ଗରେ ତାଙ୍କର ପ୍ରଧାନ ଦୁଇ ଶିଷ୍ୟ ଆନନ୍ଦ ଓ ସାରିପୁତ୍ର। ମୁଁ ବି ତ ଚାଲିପାରିଥାନ୍ତି ସେମାନଙ୍କ ପରି ତାଙ୍କ ପଛରେ, ମୁଁ ଐଶ୍ୱର୍ଯ୍ୟ ଚାହିଁନଥିଲି, ରାଜଭୋଗ ଚାହିଁନଥିଲି। ପୁତ୍ର, ତାଙ୍କ ମାତା ତାଙ୍କୁ ଜନ୍ମ ଦେଇଥିଲେ ଶ୍ୱେତହସ୍ତିର ସ୍ୱପ୍ନ ଦେଖି, କିନ୍ତୁ ମାର ସେ ସୌଭାଗ୍ୟ ନଥିଲା। ତେଣୁ ଗୋପା ରାହୁଳକୁ କହୁଛନ୍ତି ତାଙ୍କ ମା, ଗୌତମଙ୍କ ମା ତାଙ୍କୁ ଜନ୍ମ ଦେଇଥିଲେ ଶ୍ୱେତହସ୍ତିର ସ୍ୱପ୍ନ ଦେଖି, କିନ୍ତୁ ମୋ ଭାଗ୍ୟରେ ସେଇଆ ନଥିଲା, ତମେ ମୋର ସ୍ୱପ୍ନର ଫସଲ ନୁହଁ। କେତେ ସୁନ୍ଦର ଭାବରେ ଭାଷା ଗୁଡିକ ପ୍ରୟୋଗ କରିଛନ୍ତି, ସଂଯୋଜନା କରିଛନ୍ତି ବିଜୟ ମିଶ୍ର, ତାହା ମଧ୍ୟ ଦେଖିବା କଥା। ସେ କହୁଛନ୍ତି ତମେ ମୋର ସ୍ୱପ୍ନର ଫସଲ ନୁହଁ। ଦେଖନ୍ତୁ ସେ ଆଗେଇ ଆସୁଛନ୍ତି, ଦେହରେ କ୍ଳାନ୍ତି ନାହିଁ, ମୁହଁରେ ଦୁଃଖର କାଳିମା ନାହିଁ। ଗୋପା କହୁଛନ୍ତି ପୁତ୍ର ମତେ ଚକ୍ଷୁ ଦିଅ, 10 ବର୍ଷ ପୂର୍ବର ଦୃଷ୍ଟି ଦିଅ। ସେଇ ଭିତରେ ରାହୁ ଆସିଛନ୍ତି, ଗୋପା ଆସିଛନ୍ତି, ଏ ଆସୁଛନ୍ତି ନଗର ଭିତରକୁ ଆସିଛନ୍ତି ଗୌତମ। ଏବଂ ସେଇଠି ତାଙ୍କ ଭିତରେ ଗୋପା ପଚାରୁଛନ୍ତି ଯେ ମୁଁ ଦବାକୁ ଚାହିଁଥିଲି ମୋର ଅଭିଜ୍ଞତା, ଉପଲବ୍ଧି, ତପସ୍ୟାର ଫଳ, ସେମାନେ କିନ୍ତୁ ପରିହାସ କରିଗଲେ। କୋଉମାନେ ପରିହାସ କରିଛନ୍ତି? ସୁଜାତା ଆଉ ଇଚ୍ଛାମତୀ। ସେଇ କଥାଟିକୁ ଗୋପାଙ୍କ ଆଗରେ ସେ ଏଠି କହିବାକୁ ଚାହୁଁଛନ୍ତି। ଗୋପା କହୁଛନ୍ତି 10 ବର୍ଷ ପୂର୍ବରୁ ଆପଣ ଯଦି ଆସିଥାନ୍ତେ, ମୁଁ ବି ସେଇଆ କରିଥାନ୍ତି, ମୁଁ ବି ସେଇଆ କରିଥାନ୍ତି। ମାନେ ଏ ଯୋଉ କଥା ଗୁଡିକ ଭିତ୍ତିହୀନ ବା ଅର୍ଥହୀନ ବୋଲି ମୁଁ ବି କହିଥାନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସେଇଆ, ସେମାନେ କାହିଁକି ଏ ପ୍ରକାର ଗୋଟେ ତତ୍ତ୍ୱ ଭିତରକୁ ଯିବେ ଏବଂ ନିଜର ଦେହଟିକୁ, ନିଜର କାମନା ଗୁଡିକୁ ସବୁତକ ଜବରଦସ୍ତ ରୁନ୍ଧିବେ ଦେହ ଭିତରେ, ତାର କିଛି ମାନେ ନାହିଁ। ଗୌତମ କହୁଛନ୍ତି ତେଣୁ ମୁଁ ଆବିଷ୍କାର କଲି କପିଳାବସ୍ତୁରୁ ନିରଞ୍ଜନ ଯେତିକି ଦୂର, ନିରଞ୍ଜନରୁ କପିଳାବସ୍ତୁ କିନ୍ତୁ ତାଠାରୁ ଅନେକ ଅନେକ ଦୂର। ଅର୍ଥାତ୍ ନଗର ଭିତରୁ ଗୋଟିଏ ଭିନ୍ନ ବ୍ୟକ୍ତି ସତ୍ତା ହେଇ ସନ୍ନ୍ୟାସୀ ହେଇଯିବା ଭାରି ସହଜ, କିନ୍ତୁ ଉପଲବ୍ଧି କରିସାରିବା ପରେ ପୁନର୍ବାର ଯଦି ମୁଁ ଅଭିଜ୍ଞତା ପାଇଁ ଫେରି ଆସିବାକୁ ଚାହେଁ, ତାହେଲେ ମୁଁ କେବେ ହେଲେ ଫେରି ଆସିପାରିବି ନାହିଁ। ଏହା ହିଁ ହେଉଛି ସତ୍ୟ, ଯାହାକୁ ସେ ଶେଷ ମୁହୂର୍ତ୍ତରେ ସ୍ୱୀକାର କରୁଛନ୍ତି। ଏବଂ ତାପରେ ସେ ଗୋପା କହୁଛନ୍ତି ସମୟ ଉତ୍ତୀର୍ଣ୍ଣ, ଆପଣଙ୍କ ସ୍ୱପ୍ନ। ଗୌତମ କହୁଛନ୍ତି କାହାକୁ କହିବି, କାହାର ସମୟ ଅଛି ଶୁଣିବାକୁ? ତାମାନେ ବର୍ତ୍ତମାନ ସିଏ ଆଉ କିଛି ଶୁଣିବାକୁ, ଶୁଣିବା ଅବସ୍ଥାରେ ନାହାନ୍ତି। ଏଇଠି ସେ କହୁଛନ୍ତି ଯେ ଗୋଟେ ସୁନ୍ଦର କଥାଟେ କହିଛନ୍ତି ଯେ ଗୌତମ କହୁଛନ୍ତି ସଂଘ ମୁଁ ଗଢିଥିଲି, ମୋର ବିଶ୍ୱାସ ଆଉ ପ୍ରତ୍ୟୟକୁ ମିଶେଇ, ଆପଣଙ୍କର ଅନୁଷ୍ଠାନ ନା ଅନୁଷ୍ଠାନ ମୋର, ମୁଁ ଅନୁଷ୍ଠାନ ନୁହେଁ, ମୁଁ ବୁଦ୍ଧ, ମୁଁ ପ୍ରାଜ୍ଞ, ନିରଞ୍ଜନ ମତେ ଅନେକ ଦେଇଛି, କିନ୍ତୁ ମୋର ଆହୁରି ଦରକାର, ଆହୁରି ଆହୁରି। ତାମାନେ ବୁଦ୍ଧ ଗୋଟିଏ ସମୟରେ ଆସି ଉପଲବ୍ଧି କରୁଛନ୍ତି ଯେ ଯାହା ସିଏ ବାହାର କରିଥିଲେ ତାହା ଶେଷ ସତ୍ୟ ନୁହେଁ, ତା ଉପରେ ମଧ୍ୟ ଆଉ କିଛି ସତ୍ୟ ଅଛି ଯାହାକୁ ତାଙ୍କୁ ଆବିଷ୍କାର କରିବାକୁ ପଡିବ। ଗୋପା କହୁଛନ୍ତି ମତେ ଦୀକ୍ଷିତ କରନ୍ତୁ, ମାନେ ମୁଁ ମଧ୍ୟ ଆପଣଙ୍କ ସେଇ ଧର୍ମ ଦ୍ୱାରା ଦୀକ୍ଷିତ ହେବାକୁ ଚାହେଁ। ଗୌତମ କହୁଛନ୍ତି ଏଠି ଦୀକ୍ଷା ନାହିଁ, ଏଠି ପ୍ରଚାର ନାହିଁ, ମତେ ଗ୍ରାସ କରନ୍ତୁ, ମତେ ଅତିକ୍ରମ କରନ୍ତୁ। ଗୌତମ କହୁଛନ୍ତି ତମେ ବେଳାଭୂମି ଭଳି ଶାନ୍ତ ଉଦାର, ତମକୁ ଅତିକ୍ରମ କରିବା ଭୀଷଣ କଷ୍ଟ, ଆପଣଙ୍କ ଶିଷ୍ୟମାନେ ଆସିଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଦେଖା କରିପାରେ?
ଆଉ ଥରେ ଯଦି ସବୁ ନୂଆ କରି ଆରମ୍ଭ କରିପାରନ୍ତି। ଗୌତମଙ୍କ ଭିତରେ ଉଦ୍ବୋଳନ ଆସୁଛି, ସେ କହୁଛନ୍ତି ଯେ ଆଉ ଥରେ ଯଦି ସବୁ ନୂଆ କରି ଆରମ୍ଭ କରିପାରନ୍ତି, ସେଇ ଦେଖିଥିବା ସ୍ୱପ୍ନମାନଙ୍କୁ ନେଇ ଅନ୍ୟ କିଛି ସମ୍ଭାବନାର ବାଟ ଖୋଜୁଛି। ସେ ଭିତରେ ସିଏ ମଧ୍ୟ ଏକ ପ୍ରକାର ପଥଭ୍ରଷ୍ଟ, ପଥଭ୍ରଷ୍ଟ ମାନେ ନିଜେ ଦୋଦୁଲ୍ୟମାନ ଅବସ୍ଥାରେ ରହିଯାଇଛନ୍ତି ଯେ ପ୍ରକୃତରେ ମୁଁ ଯାହା ବାହାର କରିଗଲି, ମୁଁ ଯୋଉ ସତ୍ୟକୁ ଆବିଷ୍କାର କରିଦେଲି, ଏତେ ବାଟ ଚାଲିଗଲି ମୋ ସଂସାରକୁ ଛାଡି, ପ୍ରକୃତରେ କଣ ତାର ମାନେ କିଛି ନାହିଁ। ତାହେଲେ ମତେ ଏମାନେ ଉପହାସ କରୁଛନ୍ତି କେମିତି? କେମିତି ଇଚ୍ଛା ମତେ ପୁନର୍ବାର ପ୍ରଶ୍ନ କରିବାକୁ ସାହସ କରୁଛି? ପ୍ରଶ୍ନ କରିବାକୁ ଯଦି ସାହସ କରୁଛି ମାନେ ତା ମାନେ ମୁଁ ବାହାର କରିଥିବା ସତ୍ୟ ଶେଷ ସତ୍ୟ ନୁହେଁ। ଗୌତମ ଯେତେବେଳେ ଗୋପା ମାନେ ରାହୁଳ ଯେତେବେଳେ ଡାକୁଛନ୍ତି, ସେତେବେଳେ ଗୌତମ କହୁଛନ୍ତି କାହିଁକି ଡାକିଲ, ମୁଁ ତ କାହାରି ପିତା ନୁହେଁ। ତାପରେ କୌଣସି ଏକ ଛକରେ ଛାଡି ଯାଆନ୍ତି ନିଜର ପଥ ବାଛି ନେବାକୁ, ପୁତ୍ର ମୋର ଏତିକି ଉପଦେଶ ଆବିଷ୍କାର କର ନିଜେ। ମାନେ ଯେତେବେଳେ ନିଜ ପୁଅ ଯେତେବେଳେ ତାଙ୍କର ଦୀକ୍ଷା ନେବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଉପଦେଶ ଦଉଛନ୍ତି ଯେ ଯାହା ଆବିଷ୍କାର କରିବା କଥା ତମେ ନିଜେ ହିଁ ଆବିଷ୍କାର କର, ମତେ ଅନୁସରଣ କର ନାହିଁ। ରାହୁଳ କହୁଛନ୍ତି କିନ୍ତୁ ମୁଁ କଣ କରିବି, ମୁଁ ଯଦି ଫେରି ଆସେ ନା, ମୁଁ ଯଦି ଚାହେଁ ପୁଣି ରାଜସିଂହାସନ, ଯୁବତୀ ଗୋପା ଏବଂ ଶିଶୁପୁତ୍ର ରାହୁଳ, ରାହୁଳ ମୁଁ ଚାହୁଁଛି ବାରମ୍ବାର, ଇଏ ଆପଣଙ୍କ ରାଜ୍ୟ, ଇଏ ଆପଣଙ୍କ ସିଂହାସନ, ପିତା ମତେ ଶୈଶବ ଦିଅନ୍ତୁ। ଗୋପା କହୁଛନ୍ତି ନା ଅସମ୍ଭବ, ମତେ ସେମାନଙ୍କ ସାଙ୍ଗରେ ଦେଖା କରିବାକୁ ହବ। ମାନେ ଯେତେବେଳେ ତାଙ୍କ ଭିତରେ ଭାବାନ୍ତର ଆସିଛି, ସେତେବେଳେ ଗୋପା ତାକୁ ସହ୍ୟ କରିପାରୁନାହାନ୍ତି, ସେ ଚାହୁଁଛନ୍ତି କେତେ ଶୀଘ୍ର ଯିବେ ଏବଂ ସାରିପୁତ୍ର ଆନନ୍ଦକୁ ସବୁ କଥା କହିବେ ଯେ ତାଙ୍କୁ ନେଇଯାଆନ୍ତୁ, ନଚେତ ହୁଏତ କିଛି ଅସୁବିଧା ହେଇଯାଇପାରେ। ବା ନିଜେ ନିଜକୁ ଯେତେବେଳେ ଗୋଟେ ମଣିଷ ବିରୋଧ କରିବାକୁ ବସିଛି, ସେତେବେଳେ ସବୁକିଛି ସମ୍ଭବ ହେଇପାରେ, ଯାହା ହୁଏତ ପୃଥିବୀବାସୀଙ୍କ ପାଇଁ ଜମାରୁ ମଙ୍ଗଳକର ହେଇପାରିବ ନାହିଁ। ଅନୁଷ୍ଠାନର କଥା, ଏଠି ବର୍ତ୍ତମାନ ବୁଦ୍ଧ ଗୋଟେ ଅନୁଷ୍ଠାନ ପାଲଟି ଯାଇଛନ୍ତି, ସିଏ ଆଉ ବ୍ୟକ୍ତି ସତ୍ତା ଭିତରେ ସୀମିତ ନାହାନ୍ତି। ତେଣୁ ସେଇଠି ପୁନର୍ବାର ଗୋଟିଏ କଥା ଆସୁଛି, ଗୌତମ ସେଠି କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ନା, ଗୋପା କହୁଛନ୍ତି ଭିକୁ ଆନନ୍ଦ ମୁହଁରୁ ମୁହଁକୁ ପ୍ରଚାରିତ ହୋଇ ଚାରିଆଡେ ବ୍ୟାପି ଯିବ। ଆଜି ପର୍ଯ୍ୟନ୍ତ ଯାହା କହିଥିଲେ ତାଠାରୁ ଭିନ୍ନ କଥା ସବୁ ତାଙ୍କ ପାଖରୁ ଶୁଣି ଅନୁଗାମୀମାନେ ବିବ୍ରତ ହେବେ। ତାମାନେ ଯୋଉମାନେ ସବୁ ଶିଷ୍ୟ ଅଛନ୍ତି, ସେମାନେ ଯଦି ଜାଣିବେ ଯେ ଏବେ ବର୍ତ୍ତମାନ ସେ ଅଲଗା କଥା କହିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ସଂଘ ଉପରୁ ବିଶ୍ୱାସ ଚାଲିଯିବ, ସେମାନେ ସଂଘରେ ଆଉ ରହିପାରିବେ ନାହିଁ। ତେଣୁ କଣ କରାଯାଇପାରେ ବର୍ତ୍ତମାନ ନା? ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ସେମାନେ ସ୍ଥିର କରୁଛନ୍ତି ଯେ ନାଇଁ, ତାଙ୍କୁ ବର୍ତ୍ତମାନ ଜବରଦସ୍ତ ନୀରବ ରହିବାକୁ ପଡିବ। ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ସେଇଆ ହୁଏ। ବୁଦ୍ଧ ଯୋଉଠି କହୁଛନ୍ତି ଯେ ବୁଦ୍ଧ ଶେଷ ସତ୍ୟ ନୁହେଁ, ମୋ ପରେ ଆହୁରି ବୁଦ୍ଧ ଆସିବେ, କାମନାର ବିନାଶରେ ଦୁଃଖର ବିନାଶ, ଇଏ ଶେଷ ସତ୍ୟ ନୁହେଁ, ୟା ପରେ ମଧ୍ୟ କାମନାର ଶେଷ ନାହିଁ ବା ପ୍ରଶ୍ନର ଶେଷ ନାହିଁ। ତାହେଲେ କାହିଁକି ଏ କଥା? ସେ ସେଇଠି ଗୋଟେ ସୁନ୍ଦର କଥାଟିଏ କହିଛନ୍ତି ଯେ ଭଲ କରି କିଛି ଆବିଷ୍କାର କରିବା ପୂର୍ବରୁ ମୁଁ ନିଜେ ଆବିଷ୍କୃତ ହେଇସାରିଥିଲି। ତାମାନେ ମୁଁ ଆଉ କିଛି ହୁଏତ ତପସ୍ୟା କରିଥାନ୍ତି, ଆଉ କିଛି ହୁଏତ ସତ୍ୟ ମୁଁ ଆବିଷ୍କାର କରିଥାନ୍ତି, କିନ୍ତୁ ତା ପୂର୍ବରୁ ମତେ ସମସ୍ତେ ଆବିଷ୍କାର କରିନେଲେ ଏବଂ ମତେ ଗୋଟେ ସନ୍ନ୍ୟାସୀ ଭଳି ପ୍ରତିଷ୍ଠା ଦେଇଦେଲେ, ମୁଁ ଯାହା କହିଲି ତାକୁ ବେଦର ଗାର ଭଳି ତାକୁ ନିୟମ ପଞ୍ଜୀକୃତ କରିଦିଆଗଲା ଏବଂ ତାକୁ ହିଁ ପ୍ରଚାର କରାଗଲା। ତେଣୁ ମୁଁ ନାଚାର ହେଇଗଲି, ଆଉ କିଛି ନୂଆ ସତ୍ୟ ବାହାର କରିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ଚାହୁଁଛି ତାକୁ ପରିବର୍ତ୍ତନ କରିବା ଲାଗି, କିନ୍ତୁ ଯେତେବେଳେ ସେ ଚାହୁଁଛନ୍ତି ତାକୁ ପରିବର୍ତ୍ତନ କରିବା ଲାଗି, ସେତେବେଳେ ତାଙ୍କୁ ଅନୁମତି ନାହିଁ। ତାର କାରଣ ହଉଛି କଣ ନା, ତାଙ୍କର ନାମର ପ୍ରତିଷ୍ଠାରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ଆନନ୍ଦ ଏବଂ ସାରିପୁତ୍ତଙ୍କ ଭଳି ଶିଷ୍ୟଙ୍କ ନିମନ୍ତେ ଏହା ଏକ ଚରମ ବିପଦ। ତେଣୁ ସେମାନେ କଣ କରୁଛନ୍ତି ନା, ଘୋଷଣା କରୁଛନ୍ତି ସଂଘମାନଙ୍କର ଉନ୍ନତି ପାଇଁ, ଭିକ୍ଷୁମାନଙ୍କର ଆତ୍ମଶୁଦ୍ଧି ପାଇଁ ଆପଣ ଆଜିଠାରୁ ମୌନବ୍ରତ ଅବଲମ୍ବନ କରନ୍ତୁ। କିନ୍ତୁ ବୁଦ୍ଧ କହୁଛନ୍ତି ସେଠି ଯେ ଲିପିବଦ୍ଧ କର, ମୁଁ ଆଉ କିଛି କହିବାକୁ ଚାହୁଁଛି। ଇଏ କହୁଛନ୍ତି ନା, ଆପଣଙ୍କର ଯାହା କହିବା କଥା ଥିଲା ଆପଣ କହିସାରିଛନ୍ତି ଏବଂ ତାହା ସବୁ ଲିପିବଦ୍ଧ ହେଇସାରିଛି, ୟା ପରେ ଆଉ କିଛି ବୁଦ୍ଧ କହିପାରିବେ ନାହିଁ। ତେଣୁ ଜବରଦସ୍ତି ତାଙ୍କୁ ନିରବ କରି ଦିଆଯାଉଛି। ଆନନ୍ଦ କହୁଛନ୍ତି ଅନ୍ୟ କିଛି ସଂଘ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ଦୃଷ୍ଟତା ମାର୍ଜନା କରିବେ ପ୍ରଭୁ, ଆପଣଙ୍କ ଛାଇ ଆପଣଙ୍କ ଠାରୁ ଅନେକ ଲମ୍ବା ଅନେକ ବଡ଼, ସଂଘମାନଙ୍କର ସ୍ରଷ୍ଟା ଆପଣ ନୁହନ୍ତି, ଆପଣଙ୍କ ଛାଇ। ଆଉ ଥରେ ଭଲ କରି ମନ ଦେଇକି ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ ବୁଝିବାକୁ। ଯେତେବେଳେ ଗୌତମ କହୁଛନ୍ତି ନୂଆ କିଛି ବାହାର କରିବା ପାଇଁ, ସେତେବେଳେ ଆନନ୍ଦ କହୁଛନ୍ତି ଦୃଷ୍ଟତା ମାର୍ଜନା କରିବେ ପ୍ରଭୁ,
ଆପଣଙ୍କ ଛାଇ ଆପଣଙ୍କ ଠାରୁ ଅନେକ ଲମ୍ବା ଅନେକ ବଡ଼। ଆପଣଙ୍କ ଛାଇ ମାନେ ଆପଣ ଯାହା କହିଛନ୍ତି ଆପଣ ଯାହା ଲିପିବଦ୍ଧ କରିଛନ୍ତି ସିଏ ଆପଣଙ୍କ ଠାରୁ ବଡ଼ ହେଇସାରିଛି। ଆପଣ ତା ବିରୁଦ୍ଧରେ କୌଣସି କଥା କହିପାରିବେ ନାହିଁ। ତେଣୁ ସଂଘ ମାନଙ୍କର ସ୍ରଷ୍ଟା କିଏ? ଆପଣ ନୁହନ୍ତି, ଆପଣଙ୍କ ଛାଇ ଆପଣଙ୍କ ଅନୁଗାମୀ ଆମେ। ସେଇଠି ଆଉ କିଛି କହିପାରୁନାହାନ୍ତି। ସେଇଠି ଗୌତମ କହୁଛନ୍ତି, ଜାଣିନଥିଲି ଦିନେ ସେଇ ଛାଇ ଦୈତ୍ୟ ଭଳି ମତେ ଆକ୍ରମଣ କରିବ। ଦୈତ୍ୟ ଯେମିତି ଗ୍ରାସ କରେ ସେ ଛାଇ ମତେ ଆକ୍ରମଣ କରିବ ମୁଁ ଏ କଥା ଜାଣିନଥିଲି। ଯାହା ବି ହଉ, ଶେଷରେ ଆନନ୍ଦଙ୍କ ସେଇ ଘୋଷଣା ରହୁଛି, ଧର୍ମର ଏବଂ ସଂଘର ପରିମାର୍ଜନା ପାଇଁ, ସୁପ୍ତ ମାନବର ଜାଗୃତି ପାଇଁ ଏବଂ ଶ୍ରମଣ ଭିକ୍ଷୁ ଅହର୍ତ୍ତ ମାନଙ୍କର ଆତ୍ମସିଦ୍ଧି ପାଇଁ ପ୍ରଭୁ ସାକ୍ଷ୍ୟ ସିଂ ଆଜିଠାରୁ ମୌନ ବ୍ରତ ଅବଲମ୍ବନ କଲେ। ଏଇଠି ସରିଯାଉଛି ଏବଂ ନୀଳରହିତ ବର୍ତ୍ତମାନ ଆଉ ଥରେ ତୁତୁଲ୍ୟମାନ ସ୍ଥିତିରେ ନାନନ୍ଦ ଯୋଉଠି କହୁଛନ୍ତି ତଥାଗତଙ୍କୁ ଆଉ ବିରକ୍ତ କରନି, ସେ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ମୌନ ତମେ ବିଶ୍ରାମ କର। ନୀଳରହିତ କରୁଛନ୍ତି ବିଶ୍ରାମ। ସେଦିନ ଇଚ୍ଛାମତୀ ବି ଡାକିଥିଲା, କିନ୍ତୁ ବିଶ୍ରାମ କାହିଁ? ଇଚ୍ଛାମତୀ ଆସି ପହଞ୍ଚିଛନ୍ତି, ବୁଦ୍ଧଦେବଙ୍କୁ ଭେଟିବେ ଏବଂ ପ୍ରଶ୍ନ କରିବେ। ସେଇଠି ନୀଳରହିତ କହୁଛନ୍ତି, ଡେରି କରିଥିଲ, ଗୌତମ ମୌନବ୍ରତ ଅବଲମ୍ବନ କରିଛନ୍ତି। ଇଚ୍ଛାମତୀ କହୁଛନ୍ତି, କିମ୍ବା ଜୋର କରି ତାଙ୍କ ମୁହଁ ବନ୍ଦ କରି ଦିଆଯାଇଛି। ହଁ, ଯେମିତି ଜୋର କରି ମତେ ବହିଷ୍କାର କରି ଦିଆ ହେଇଥିଲା। ଇଚ୍ଛାମତୀ ବୁଝିସାରିଛନ୍ତି, ତାଙ୍କର ନାମ ତାଙ୍କ ଠାରୁ ଆହୁରି ମୂଲ୍ୟବାନ। ତାଙ୍କ ନାମକୁ ନେଇ ବାଣିଜ୍ୟ କରିହେବ, ବେପାର କରିହେବ, ରାଜ୍ୟ ବିସ୍ତାର କରିହେବ, ନିଜକୁ ପ୍ରତିଷ୍ଠା କରିହେବ। ତେଣୁ ଏଇଠି ମୋଟାମୋଟି ଭାବରେ ଶେଷ ହଉଛି। ଗୌତମ କିନ୍ତୁ କହି ଚାଲିଛନ୍ତି, ନା ମୁଁ ସର୍ବଶ୍ରେଷ୍ଠ ବୁଦ୍ଧ, ସର୍ବଶେଷ ବୁଦ୍ଧ ନୁହେଁ। ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ। କାମନାର ବିନାଶ ନାହିଁ, ତେଣୁ ଦୁଃଖର ବିନାଶ ନାହିଁ। ମନର ଉର୍ଦ୍ଧରେ ଆଉ ଏକ ଜଗତ ଅଛି, ସେଠି ପାପ ନାହିଁ, ପୁଣ୍ୟ ନାହିଁ, ମିଛ ନାହିଁ, ସତ ନାହିଁ। ସେଠି ଖାଲି ଅଖଣ୍ଡ ଅନିର୍ବାଣ ଆଲୋକର ଦ୍ୟୁତି। ଇଏ କହୁଛନ୍ତି, ଲିପିବଦ୍ଧ କର ଆନନ୍ଦ, ଶେଷ ଥର ପାଇଁ ମୋର ଆଦେଶ, ଲିପିବଦ୍ଧ କର। ଆନନ୍ଦ କହୁଛନ୍ତି, ସବୁ ଲିପିବଦ୍ଧ, ଆଉ ସେଇ ଲିପି ସବୁର ଧାରକ ବାହକ ପରିଚାଳକ ହେଉଛି ସଂଘ, ସଂଘର ଜୟ ହେଉ। ଏବଂ ସେଇଠି ତାଙ୍କୁ ଜୋର କରି ମୁହଁ ବନ୍ଦ କରିଦିଆ ହଉଛି ଏବଂ ଆନନ୍ଦ ଘୋଷଣା କରୁଛନ୍ତି, ଆଜି ଏଇ ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ତଥାଗତ ମହାନିର୍ବାଣ ଲାଭ କଲେ। ସେ ଶେଷ ମୁହୂର୍ତ୍ତରେ ବି ଯାହା କହି ଆସୁଥିଲେ ତାହା ହିଁ ପୁନରାବୃତ୍ତି କରିଛନ୍ତି, ମାନେ ସେ ନୂଆ କଥା କହିଛନ୍ତି, ତାହା ଲୋକମାନଙ୍କ ପାଖକୁ ଅଣାଯାଇ ନାହିଁ ବା ଲୋକଙ୍କୁ ଜଣେଇ ଦିଆଯାଏ ନାହିଁ। ତାଙ୍କରି ପ୍ରଦର୍ଶିତ ମାର୍ଗ ହିଁ ମାନବ କଲ୍ୟାଣର ଏକମାତ୍ର ପଥ ସେ କହିଯାଇଛନ୍ତି। ଏ ସଂସାର ଦୁଃଖମୟ, କାମନା ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଗୋଟିଏ ସଂଘ ଯେତେବେଳେ ଗଢି ଉଠେ ସେତେବେଳେ ତାର ପ୍ରତିଷ୍ଠାତା ତାଙ୍କର ଯୋଉ ନିୟମ ସେ ନିୟମକୁ ଧରି ଆଗକୁ ନେଇ ଚାଲନ୍ତି, ତାଙ୍କୁ ଯୋଉମାନେ ଅନ୍ଧ ଭାବରେ ସମର୍ଥନ କରନ୍ତି। କିନ୍ତୁ ଯେତେବେଳେ ସମୟଟି ବଦଳି ଯାଏ ଏବଂ କିଛି ନୂଆ ସତ୍ୟ ଆସେ, ସେତେବେଳେ ସେ ନୂଆ ସତ୍ୟକୁ କେହି ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଫଳରେ ସଂଘଟି ଧୀରେ ଧୀରେ ବିଲୁଆଡ଼କୁ ଗତି କରେ, କାରଣ ସଂଘ ସେ ପର୍ଯ୍ୟନ୍ତ ପ୍ରତିଷ୍ଠା ପାଇଥାଏ ଯୋଉ ପର୍ଯ୍ୟନ୍ତ ତାର ଗୋଟେ ନୀତି ଥାଏ, ତାର ଗୋଟେ ଆଦର୍ଶ ଥାଏ। ଏବଂ ସତ୍ୟ ଉପରେ ପ୍ରତିଷ୍ଠିତ ହେଇଥିବା ଗୋଟିଏ ସଂଘ ହିଁ ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ସେ ସତ୍ୟ ପ୍ରଶ୍ନବାଚୀ ହୁଏ, ଯେତେବେଳେ ତା ଭିତରେ ରହୁଥିବା ମଣିଷମାନେ ନିଜର ଆଦର୍ଶକୁ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରନ୍ତି, ସେତେବେଳେ ଧୀରେ ଧୀରେ ସଂଘର ବିଲୟ ଘଟେ ଏବଂ ବୁଦ୍ଧଙ୍କ ଭଳି ସତ୍ତା ମଧ୍ୟ ଲୋପ ପାଇଯାଆନ୍ତି। ମୋଟାମୋଟି ଏହି ହଉଛି ବିଷୟବସ୍ତୁ। ମ୍ୟାଡମ୍, ସୁନିତି ମ୍ୟାଡମ୍, ହ୍ୟାଲୋ ସାର, ଧନ୍ୟବାଦ ସାର। ମ୍ୟାଡମ୍ ବର୍ତ୍ତମାନ ଯାଇଛନ୍ତି ସାର, ମ୍ୟାଡମ୍ ଇ ମିଟିଂ ଅଛି ଆମର ଗୋଟେ ଅଫିସରେ। ଆଚ୍ଛା, ସେ ମିଟିଂରେ ଯାଇଛନ୍ତି। ହଉ, ଧନ୍ୟବାଦ ସାର, ଆପଣ ଭଲ ଭାବରେ ବିଷୟଟିକୁ ରଖିଲେ। ବର୍ତ୍ତମାନ ମୁଁ ଆମର ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି କାହାର କିଛି ପ୍ରଶ୍ନ ଅଛି, କିଛି ସନ୍ଦେହ ଅଛି, ଆପଣ ପଚାରି ପାରିବେ। ନିଶ୍ଚୟ ସେମାନେ ପଚାରନ୍ତୁ। ସାର୍ ନମସ୍କାର। ନମସ୍କାର ସାର୍, ଏ ନାଟକ ଯୋଉ ଆମର ରହୁଛି, ମୋର ଦୁଇଟା ପ୍ରଶ୍ନ ଅଛି ସାର୍। ପ୍ରଥମ ପ୍ରଶ୍ନ ହେଲା, ଜଗନମୋହନ ଲାଲା ଲେଖିଥିଲେ ସେଇ ନାଟକରେ ବି ହାସ୍ୟରସ ଅଛି? ଜଗନମୋହନ ଲାଲ, ଲାଲା ନୁହନ୍ତି, ଲାଲ ଲାଲ
ଆଚ୍ଛା, ସେଠି ବି ହାସ୍ୟରସ ରହିଛି ସାର୍। ଯଦି ହାସ୍ୟରସ ନ ରଖିକି ଗୋଟେ ନାଟକ ରଚିତ ହୁଏ, ତାହା ଏକ ସାର୍ଥକ ନାଟକ ହେଇପାରିବ କି ରଞ୍ଜନ ଯୋଉଟା ପଢା ହଉଛି ସେଥିରେ ହାସ୍ୟ ରସ ନାହିଁ। ସାର୍ ଆଉ ସେକେଣ୍ଡ ହେଲା ସାର୍, ଆଜ୍ଞା, ଆଉ ସେଇ ନାଟକ ସିଏ 1877 ମସିହାରେ ଲେଖିଥିଲେ, ସେତେବେଳ ହଁ ଘଟଣା ତ ସେ ସମାଜରେ ଯେମିତିକି ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଏଗୁଡାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବ୍ରାହ୍ମ ସମାଜର ଜଣେ ପ୍ରତିଷ୍ଠାତା ଥିଲେ ଜଗନ୍ମୋହନ ଲାଲ, ଏବଂ କଟକରେ ଗୋଟେ ବ୍ରାହ୍ମ ସମାଜ ଯେତେବେଳେ ପ୍ରତିଷ୍ଠା ହେଇଥିଲା ତାର ଏମାନେ ଥିଲେ ପ୍ରଥମ ସଭ୍ୟ ସାର୍ ଜଗନ୍ମୋହନ ଲାଲ। ସେଥିପାଇଁ ବ୍ରାହ୍ମ ସମାଜର ଆପଣ ମନେ କରି ଜାଣିଥିବେ ଯେ ବ୍ରାହ୍ମ ସମାଜର ସେଇଟା ହିଁ ଗୋଟେ ମୂଳମନ୍ତ୍ର ଥିଲା ଯେ ଲୋକମାନଙ୍କ ଭିତରୁ ଅନ୍ଧବିଶ୍ୱାସ ସବୁ ଦୂର କରିବେ ଏବଂ ବିଜ୍ଞାନ ସମ୍ମତ କାରଣ ଦ୍ଵାରା ଲୋକମାନଙ୍କୁ ଜାଗ୍ରତ କରିବେ, ତାହେଲେ ଆମେ ଗୋଟେ ନୂଆ ଶୈକ୍ଷିକ ପରମ୍ପରା ଭିତରକୁ ଯାଇପାରିବା। ହଁ ସାର୍, ସେଇଟା ଆସୁଛି, କିନ୍ତୁ ବର୍ତ୍ତମାନ ଯୋଉ ନାଟକ ହଉ କି ନାଟକ କଣ ଟିଭିରେ ଯୋଉ ସିରିଏଲ ଗୁଡା ସାର୍ ଆସୁଛି, ତ ସେଇଠି ମାନେ ବିଭିନ୍ନ ପ୍ରକାର ପୂଜା ପାଠ ଏଗୁଡା କି ଯେମିତି ଗାଁ ଗହଳିରେ ଆମେ କରୁ, ଗୁଣିଗାରେଡ଼ି ସେମିତି ଚାଲେ, ଏବେ ଦେଖାଯାଉଛି ବର୍ତ୍ତମାନ ବହୁତ ସଂଖ୍ୟାରେ ଇଏ ଗୁଡାକ ଦେଖାଯାଉଛି। ତ ଯାହା ଜାଣିନଥିଲେ ସହରୀ ସଭ୍ୟତାରେ ବି ସେଇଗୁଡା ଛୁଆମାନେ ବି ଜାଣୁଛନ୍ତି, ସେଠୁ ଦେଖିଲେ ମାନେ କେତେ ଦୂର ଏଇ ସମୟରେ ସେ ଗ୍ରହଣୀୟ କି କଣ କଣ ଆପଣଙ୍କ ମତାମତ ଟିକେ। ହଁ ଠିକ ଅଛି, ମୁଁ କହୁଛି ଯଦି ବା ଏଇଟା ସିଲାବସ ଭିତରେ ଯାଉନି, ମୁଁ କହୁଛି ଏଇଆ ଯେ ଟିଭି କଥାଟି ଅଲଗା, ସେମାନେ ଯାହା କରନ୍ତି ସବୁ ତାଙ୍କର ଟିଆରପି ପାଇଁ କରନ୍ତି, ବ୍ୟବସାୟ ପାଇଁ। ସାର୍ ସାର୍ ବର୍ତ୍ତମାନ ଯଦି ସକାଳୁ ଟିଭି ଖୋଲିଲେ ଆପଣ ବି ଜାଣିବାକୁ ଚାହିଁବେ ଯେ ଆଜି ମୋର ରାଶିରେ କଣ ଅଛି, ମୁଁ ଦେଖିଲା ପରେ ଯାଇକି କୋଉ ରଙ୍ଗର ପ୍ୟାଣ୍ଟ ସାର୍ଟ ଟି ପିନ୍ଧିବି, ସେଇଟାକୁ ପିନ୍ଧିକି ମୁଁ ତାପରେ ଗାଡିଟା ଧରିକି ଯିବି ଗୋଟେ କାମ କରିବା ପାଇଁ, ତାହେଲେ ମୋ କାମ ହବ। ତ ସେ ଜାଗାରେ ସେମାନେ ଦେଖୁଛନ୍ତି ଲୋକମାନଙ୍କର ଦୁର୍ବଳତା ଅଛି, ବୁଝିପାରୁଛନ୍ତି। ସେଥିପାଇଁ ସେମାନେ ଏ କଥାଟିକୁ ଦେଖିଲେ ଜାଣିଲେ ଯଦି ରାଶିଫଳ ଦେଖୁଥିବା ଲୋକଙ୍କ ସଂଖ୍ୟା ଆମର 10 ଲକ୍ଷ ଉପରେ, ତାହେଲେ ଆମେ ଏଇଟାକୁ ରଖିବାକୁ ବାଧ୍ୟ। ଯଦି ଗୋଟେ ସିରିଏଲ ଟାକୁ ସେମାନେ ଦେଖୁଛନ୍ତି, ସିରିଏଲ ଭିତରେ ଏ ପ୍ରକାର ଘଟଣାକୁ ଲୋକମାନେ ଗ୍ରହଣ କରୁଛନ୍ତି, ଲୋକମାନେ ଭଲ ପାଉଛନ୍ତି, ତାହେଲେ ତାଙ୍କ ଦ୍ଵାରା କିଛି ଅସୁବିଧା ନାହିଁ। ତେଣୁ ଦେଖିଲା ବାଲା ହଉଛି ଆମେ, ତା ଆମେ ଯେତେବେଳେ ଦେଖିବାକୁ ନ ଚାହିଁବା ସେମାନେ ସେତେବେଳେ ରଖିବେ ନାହିଁ, ଏଟା ସତ କଥା ହେଲା। ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପସ୍ଥାପନ ଥିଲା ଆଜିର। ଥ୍ୟାଙ୍କ ୟୁ ମ୍ୟାଡମ, ଧନ୍ୟବାଦ ସାର। ଆଉ କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ, ଆମ ପାଖରେ ସମୟ ଅଛି, ଆହୁରି 10 ମିନିଟ ଅଛି ସମୟ, ପଚାରି ପାରିବେ। ସାର୍ ନମସ୍କାର। ହଁ ସାର୍ ନମସ୍କାର, ଜଣେ ଜଣେ କରି ପଚାରନ୍ତୁ। ସାର୍ ନମସ୍କାର। ହଁ ନମସ୍କାର ସାର୍, ଆପଣ ତ ବହୁତ ସାର୍। ହ୍ୟାଲୋ ସାର୍, ମୋର ପ୍ରଶ୍ନ ଥିଲା ଯେ ବିଜୟ ହ୍ୟାଲୋ ହଁ କୁହନ୍ତୁ, ଶୁଭୁଛି ଶୁଭୁଛି। ଆଜ୍ଞା ଆଜ୍ଞା ସାର୍, ହଁ ଶୁଭୁଛି ସାର ବିଜୟ ତଟନିରଞ୍ଜନ ନାଟକରେ ବିଜୟ ମିଶ୍ର ତାଙ୍କର ବ୍ୟକ୍ତିଗତ ସ୍ୱପ୍ନ ବିଷୟରେ କିଛିଟା ଲେଖିଥିବା ବେଳେ ଆମେ ସାର୍ +3ରେ ପଢ଼ିଥିଲୁ, ସେ ସମୟରେ ସାର୍ ଲେଖା ହେଇଥିଲା ଯେ ମଣିଷ ନାନା ସଙ୍କଟ ମଧ୍ୟରେ ଅହରହ ନିଷ୍ପଳିତ ହେଉଥିଲେ ହେଁ ସକଳ ବିପଦର ଝଡ଼ କଟେଇ ଦିନେ ବାହାରକୁ ବାହାରି ଆସିବ, ଏହା ହିଁ ହେଉଛି ସ୍ୱପ୍ନ। ସାର୍, ତାଙ୍କର ଏହି ବ୍ୟକ୍ତିଗତ ସ୍ୱପ୍ନ ବା ମାନବିକତା ଜାଦୁକାରୀ ଶକ୍ତି ସେ ତାଙ୍କ ତଟନିରଞ୍ଜନ ନାଟକରେ ଦର୍ଶାଇଛନ୍ତି କି? ନାଇଁ, ପ୍ରତ୍ୟେକ ଲେଖକ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ତାଙ୍କ ଲେଖା ଭିତରେ ତାଙ୍କ ନିଜସ୍ୱ ଜୀବନର କିଛି ବି କଥା ସ୍ଥାନ ପାଇଥାଏ, କିନ୍ତୁ ଆମେ ଏଠି ଆଲୋଚନା କରୁଛେ ଗୋଟେ ଅଲଗା କଥା। ତଟନିରଞ୍ଜନର ପ୍ରକୃତ ଯୋଉ ବିଷୟବସ୍ତୁର ମହାନତା ବା ସାର୍ବଜନୀନତା, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଏବଂ ଓଡ଼ିଆ ନାଟକ ପ୍ରସଙ୍ଗରେ ବିଜୟ ମିଶ୍ରଙ୍କର ସ୍ଥାନ ଏବଂ ତଟନିରଞ୍ଜନର ସ୍ଥାନ, ଆମେ ସେ ନାଟକଟାକୁ ଆଲୋଚନା କରୁଛେ। ଆଉ ଯୋଉ ରହିଲା, ବିଜୟ ମିଶ୍ର କହିଛନ୍ତି ଯେ ସ୍ୱପ୍ନମାନଙ୍କ ଭିତରୁ ସେ ଦିନେ ବାହାରି ଆସେ, ସେ ତ ସତ କଥା। ସମସ୍ତେ ପ୍ରଥମ ପର୍ଯ୍ୟାୟରେ ନିଜର ସ୍ୱପ୍ନ ପୂରଣ ପାଇଁ ଲାଗନ୍ତି। ମନେ କରାଯାଉ, ଧରାଯାଉ ତମେ ନିଜ କଥାଟିକୁ ନିଅ, ତମେ ବର୍ତ୍ତମାନ ଏମ୍ଏ ପଢିବା ପାଇଁ ସେଇଟା ମନେ କର ତମର ଗୋଟେ ପ୍ରାଥମିକ ସ୍ୱପ୍ନ, ତା ସହିତ ଆଉ 4ଟି କି 5ଟି ସ୍ୱପ୍ନ ତା ଭିତରେ ତମର ଯୋଡି ହେଇକି ରହିଥିବ କି ମୁଁ ସ୍ପେଶାଲ ପେପର କଣ ରଖିବି, ୟା ପରେ ମୁଁ କଣ ପଢିବି, ତାପରେ ପାଠ ପଢିବା ସରିବା ପରେ ମୁଁ କୋଉ ଚାକିରି କରିବି, ଏମିତି ବହୁତ ଗୁଡ଼ିଏ ଜିନିଷ ଥାଏ। ତ ଗୋଟେ ସମୟରେ ଯେତେବେଳେ ସ୍ୱପ୍ନ ମାନେ ସବୁ ପୂରଣ ହେଇଯାଆନ୍ତି, ସେତେବେଳେ ମଣିଷ ଭିତରକୁ ପ୍ରଶ୍ନ ଆସେ, ଯେତେବେଳେ ସ୍ୱପ୍ନ ପୂରଣ ହୁଏନି
ସେତେବେଳେ ବି ମଣିଷ ଭିତରକୁ ସ୍ୱପ୍ନ ଆସେ। ତେବେ ପ୍ରସଙ୍ଗ ହଉଛି ଯେ ଆମେ କୋଉ କଥାଟିକୁ ରଖିବା ଏବଂ କୋଉ କଥାଟିକୁ ଭୁଲିବା ବା କୋଉ କଥାଟିକୁ ଛାଡ଼ିବା। ତ ମଣିଷ ସେଇ କଥାଟିକୁ ଧରେ ବା ନାଟ୍ୟକାର ସେଇ ପ୍ରସଙ୍ଗଟିକୁ ଧରେ ଯାହା ସାର୍ବଜନୀନ, ଯାହା ଭିତରେ ମଣିଷ ପ୍ରତ୍ୟେକ ମଣିଷ ନିଜକୁ ପାଇପାରିବେ। ସେ କଥା ନୁହେଁ ଯେ ପ୍ରତ୍ୟେକ ମଣିଷ ଯାହା ଭିତରେ ନିଜକୁ ପାଇପାରିବେ ନାହିଁ। କଣ ନିଜକୁ ପାଇପାରିବେ, ନିଜକୁ ପାଇପାରିବେ ନାହିଁ? ମନେକର ଯୋଉ ତମକୁ ଭଲ ଲାଗେ ଗୋଟେ କାର୍ବରି ଚକୋଲେଟ୍ ଖାଇବା ପାଇଁ, ତମକୁ ଭଲ ଲାଗେ ବୋଲି କାର୍ବରି ଚକୋଲେଟ୍ଟା ପୁରା ସମସ୍ତ ସଂସାରର ସମସ୍ତଙ୍କୁ ଭଲ ଲାଗୁନି, ସେଟା ହଉଛି ତମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। କିନ୍ତୁ ତମେ ଯଦି ସେଠି ଗୋଟେ କହିବ ଯେ ମତେ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ମତେ ସ୍ୱପ୍ନ ଦେଖିବାକୁ ଭଲ କହିବାଟା ସାର୍ବଜନୀନ, କାହିଁକିନା ସମସ୍ତଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ। ଏଥର ବୁଝିପାରୁଛ ଜିନିଷଟାକୁ? ତେଣୁ ସେଇଭଳି ଭାବରେ ପ୍ରତ୍ୟେକ ସ୍ରଷ୍ଟା ସେଇ ଜିନିଷଟାକୁ ଆଣେ ଯୋଉ ଜିନିଷ ଭିତରେ ବା ଯୋଉ କଥା ଭିତରେ ଗୋଟେ ସାର୍ବକାଳିକ ବା ସାର୍ବଜନୀନତା ଥାଏ। ଅନ୍ୟଥା ଗୋଟେ ବ୍ୟକ୍ତିଗତ କଥାକୁ ତାଙ୍କ ପରିବାର ଭିତରେ ମନେକର ଯୋଉ ତାଙ୍କର କିଛି ମନମାଳିନ୍ୟ ହେଇଛି ହେଇପାରେ, ସିଏ ତାକୁ ଆଣିକି ଉପସ୍ଥାପନ କରିପାରନ୍ତି, କିନ୍ତୁ ତାକୁ ଏଭଳି ଭାବରେ ଉପସ୍ଥାପନ କରିବେ ଯାହା ଗୋଟିଏ ସାର୍ବକାଳିକ ଉପସ୍ଥାପନ ହେଇପାରିବ। ହେଲା, ଆଜ୍ଞା ଆଜ୍ଞା ସାର, ଧନ୍ୟବାଦ ସାର। ସାର ଏଇଟା ମୁଁ ପଢିଥିଲି ତଟ ନିରଞ୍ଜନ ବହୁତ ଥର, କିନ୍ତୁ ସାର ମୁଁ ବୁଝିପାରିନଥିଲି ଭଲସେ। ଆପଣ ବହୁତ ସୁନ୍ଦର ଭାବରେ କମ ସମୟରେ ବହୁତ ସୁନ୍ଦର ଭାବରେ ସାର ବୁଝେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର। ହଉ ହଉ, ଧନ୍ୟବାଦ ଧନ୍ୟବାଦ ସାର। ନମସ୍କାର ସାର। ନମସ୍କାର, ନମସ୍କାର। ମୋର ଥିଲା ଯେ ନାଟ୍ୟକାର ବିଜୟ ମିଶ୍ର ତଟ ନିରଞ୍ଜନ ନାଟକ ମାଧ୍ୟମରେ ସମାଜକୁ କି ବାର୍ତ୍ତା ଦେଉଛନ୍ତି? କଣ ବୁଝିପାରିଲ ମତେ ଆଗ ସେଟା କୁହ। ସାର ମୁଁ ଯେତିକି ବୁଝିଲି ଯେ ମାନେ କାମନାର ବିନାଶରେ ଦୁଃଖର ବିନାଶ, ମାନେ ଗୋଟେ ମଣିଷ ଯଦି କାମନାର ବିନାଶରେ ଦୁଃଖର ବିନାଶ, ଏଇଟା ହଉଛି ତାଙ୍କର ଆବିଷ୍କୃତ ସତ୍ୟ, ଠିକ ଅଛି? ଆଜ୍ଞା କାହାର? ବୁଦ୍ଧଦେବଙ୍କର। ଆଜ୍ଞା, ଏବଂ ତାକୁ ନେଇ ଯେତେବେଳେ ସଂଘ ପ୍ରତିଷ୍ଠା ହଉଛି, ସଂଘ ମାଧ୍ୟମରେ ସିଏ ଆଉ କିଛି ଲୋକଙ୍କୁ ୟା ଦ୍ଵାରା ଅନୁପ୍ରେରିତ କରିବାକୁ ଚାହୁଁଛନ୍ତି, ସେତେବେଳେ ଇଚ୍ଛାମତି ନାମକ ଚରିତ୍ରଟି ଆସି ପଚାରୁଛି ଯେ କିଏ ଦୁଃଖ ଠାରୁ ସ୍ୱର୍ଣ୍ଣତର। ଏ ଯୋଉ କାମନାର ବିନାଶରେ ଦୁଃଖର ବିନାଶ କଥା କୁହାହଉଛି, ଇଏ କଣ ଶେଷ କଥା କି? ସେଇଠି ବୁଦ୍ଧ ପୁଣି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ପଡୁଛନ୍ତି ଯେ ପ୍ରକୃତରେ ଇଏ କଥାଟି କଣ। ସେଇଠି ବୁଦ୍ଧଦେବ କହୁଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ଶେଷ ସତ୍ୟ ନୁହେଁ। ପୁଅକୁ କହୁଛନ୍ତି ତମେ ନିଜ ପଥ ଆବିଷ୍କାର କର। ସମାଜକୁ ବାର୍ତ୍ତା ହଉଛି ସେଇଟା ଯେ ପ୍ରତ୍ୟେକ ଲୋକ ନିଜ ନିଜ ଅଭିଜ୍ଞତା ଆଉ ଉପଲବ୍ଧି ସତ୍ୟ ନିଜେ ତିଆରି କରନ୍ତୁ, ଅନ୍ୟ କାହାକୁ ଅନୁସରଣ କରିବା ଅନୁକରଣ କରିବାର ଆବଶ୍ୟକତା ନାହିଁ। ଏ ହଉଛି ସାମାଜିକ ବାର୍ତ୍ତା। ଗୋଟିଏ ଅନୁଷ୍ଠାନ ଭିତରେ ଆମେ ଯେତେବେଳେ ରହୁ, ସେତେବେଳେ ଅନୁଷ୍ଠାନର ନିୟମକୁ ଅନ୍ଧ ଭାବରେ ଅନୁକରଣ କରିବା ବା ଅନୁସରଣ କରିବା ବୁଦ୍ଧିମାନର କାମ ନୁହେଁ। ଆମେ ଯେପର୍ଯ୍ୟନ୍ତ ନିଜେ ନିଜକୁ ପ୍ରଶ୍ନ ନ କରିପାରିଛୁ, ନିଜେ ଅନ୍ୟକୁ ପ୍ରଶ୍ନ ନ କରିପାରିଛୁ, ସେତେବେଳେ ଆମର ଶିକ୍ଷାର କୌଣସି ମୂଲ୍ୟ ନାହିଁ। ଆମକୁ କେହି କିଛି ଶିକ୍ଷା ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜ ଭିତରୁ, ନିଜ ଉପଲବ୍ଧିରୁ, ନିଜ ଅଭିଜ୍ଞତାରୁ କିଛି ଜ୍ଞାନ ସଂଗ୍ରହ କରି ନ ପାରିଛୁ। କାରଣ ବୁଦ୍ଧଦେବ ମଧ୍ୟ ଘର ଛାଡିଛନ୍ତି ସେତିକି ବେଳେ ଯେତେବେଳେ ସିଏ ଇଏ ସବୁ ପ୍ରକାର ଘଟଣା ତାଙ୍କ ଜୀବନରେ ସେ ଦେଖିଛନ୍ତି। କିନ୍ତୁ ଯୋଉମାନେ ଏ ଘଟଣା ଦେଖିନାହାନ୍ତି ସେମାନେ ବୁଦ୍ଧଙ୍କୁ ଅନୁସରଣ କରିବାର କିଛି ମାନେ ନାହିଁ। ସେମାନଙ୍କୁ ଅପେକ୍ଷା କରିବାକୁ ପଡିବ ସେଇଭଳି ଅଭିଜ୍ଞତା ପାଇବା ପାଇଁ, ଏବଂ ସେ ଅଭିଜ୍ଞତା ହୁଏତ ତାଙ୍କ ଭିତରେ ଆଉ କିଛି ନୂଆ ସତ୍ୟକୁ ଜନ୍ମ ଦେଇପାରେ। ବୁଦ୍ଧ ଶେଷକୁ ସେଇଆ କହିବାକୁ ଚାହୁଁଛନ୍ତି, ଯାହା ଏ ନାଟକର ବାର୍ତ୍ତା, ଯେ ତମେ ତମ ନିଜର ପଥଟିକୁ ତିଆରି କର, ତମେ ନିଜେ ଆବିଷ୍କାର କର ନିଜର ସତ୍ୟ। ଏବଂ ସେ ସତ୍ୟ ଆବିଷ୍କାର କେମିତି କରିବ? ନା ନିଜର ଅଭିଜ୍ଞତାରୁ, ନିଜର ଉପଲବ୍ଧିରୁ। ଅଭିଜ୍ଞତା କୋଉଠି ଆସିବ? ନା ସାଂସାରିକ ଜୀବନରେ ହିଁ ପ୍ରକୃତ ଅଭିଜ୍ଞତା ଥାଏ, ସାଂସାରିକ ଜୀବନରେ ହିଁ ପ୍ରକୃତରେ ଉପଲବ୍ଧି ଥାଏ। ବୁଦ୍ଧଦେବ ସେଇଠି ଅନୁତାପ କରୁଛନ୍ତି ଯେ ପ୍ରକୃତରେ ମୁଁ ଯଦି ଗୋପା ବା ରାହୁଳ ସାଙ୍ଗରେ ଅନେକ ଦିନ ମୁଁ ବିତେଇଥାନ୍ତି, ତାହେଲେ ମୋର ସତ୍ୟ ଏ ପ୍ରକାର ଆସିନଥାନ୍ତା, ମୋର ଆବିଷ୍କୃତ ସତ୍ୟ ଆଉ କିଛି ଅଲଗା ପ୍ରକାର ହେଇଥାନ୍ତା। ତେଣୁ ମୁଁ ଭୁଲ କରିଛି, କିନ୍ତୁ ସିଏ ଭୁଲ ସଜାଡିବାକୁ ଗଲା ବେଳକୁ ତାଙ୍କ ପଥରୋଧ ହେଇଯାଉଛି। କାରଣ ସେଇଠି ଆନନ୍ଦ କହୁଛନ୍ତି ବୁଦ୍ଧଙ୍କ ଠାରୁ ତାଙ୍କ ଛାଇ ଆହୁରି ବଡ଼ ହେଇସାରିଛି, ତେଣୁ ବର୍ତ୍ତମାନ ବୁଦ୍ଧଙ୍କର ପ୍ରୟୋଜନ ନାହିଁ। ବୁଝିଗଲା ତ? ହ୍ୟାଲୋ, ହଁ, ଆଉ କିଛି ସନ୍ଦେହ? ହଁ ନାଇଁ ସାର, ବୁଝିଗଲା ସବୁ। ହଉ, ଥ୍ୟାଙ୍କ ୟୁ ସାର। ନମସ୍କାର। ନମସ୍କାର।
ସାର୍ ପ୍ରଶ୍ନଟା ହଉଛି ଏଇଆ କି ସାର୍, ଇତିହାସରେ ଲେଖା ଅଛି ଯେ ଗୌତମଙ୍କର ପତ୍ନୀ ହଉଛନ୍ତି ଯଶୋଧାରା, କିନ୍ତୁ ସାର୍ ନାଟ୍ୟକାର ବିଜୟ ମିଶ୍ର ତାଙ୍କ ନାଟକରେ ଲେଖିଛନ୍ତି କି ଗୋପା, ତ ସାର୍ ତାର ମାନେ କାରଣଟା କଣ? ନାଇଁ, ଗୋପା ତାଙ୍କର, ଆମର କିମ୍ବଦନ୍ତୀ ବି କହୁଛି ଯେ ତାଙ୍କର ପତ୍ନୀ ହଉଛନ୍ତି ଗୋପା, ଆମର କିମ୍ବଦନ୍ତୀ ବି କହୁଛି ତାଙ୍କ ପତ୍ନୀ ହଉଛନ୍ତି ଗୋପା, ଏବଂ କିଛି ଜାଗାରେ ଉଲ୍ଲେଖ ଅଛି ଯଶୋଧାରା। ହଁ, ମୁଁ କହି ସାରେ, ଇତିହାସରେ ବୁଦ୍ଧଙ୍କ ନାଁ କଣ ଅଛି? ଇତିହାସରେ ବୁଦ୍ଧଙ୍କ ନାଁ କଣ ଅଛି? ସିଦ୍ଧାର୍ଥ, ସିଦ୍ଧାର୍ଥ ସାକ୍ଷ୍ୟସିଂହ, ଗୌତମ ସାକ୍ଷ୍ୟସିଂହ ସାର୍, ଠିକ ଅଛି। ଏବଂ ସାକ୍ଷ୍ୟସିଂହ ଯଶୋଧାରା ଯେତିକି, ସାକ୍ଷ୍ୟସିଂହ ଯଶୋଧାରା ଯେତିକି ଠିକ, ଗୌତମ ଆଉ ଗୋପା ମଧ୍ୟ ସେତିକି ଠିକ, ସେଥିରେ କିଛି ଅସୁବିଧା ନାହିଁ। ତ ଆମେ ନାଟକର ଚରିତ୍ରକୁ ଯାଉଛେ, ଆମେ ନାଟକର ଆଲୋଚନା ପ୍ରସଙ୍ଗ, ଆମେ ନାଟକର ଚରିତ୍ରକୁ ଦେଖିବା, ଆମେ ଇତିହାସର ଚରିତ୍ରକୁ ଯାଉନେ। ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କିମ୍ବଦନ୍ତୀ ଯାହା ସହିତ ଓଡିଆ ମାନେ ପରିଚିତ, ସେଇ କିମ୍ବଦନ୍ତୀ ଭିତରେ ବିଜୟ ମିଶ୍ର ଗୋଟେ ନାଟକଟିଏ ରଚନା କରିଛନ୍ତି। ସାର୍ ତାହେଲେ ଏଇଟା କେଉଁ ନାଟକରେ ଯିବ, ଐତିହାସିକ ନାଟକରେ ଯିବ ନା ଏହା ଅଲଗା? ଏହା ଆଦୌ, ଏହା ଆଦୌ ଐତିହାସିକ ନାଟକ ନୁହେଁ, ଏହା ସାମାଜିକ ନାଟକ, ଏହା ପ୍ରୟୋଗବାଦୀ ନାଟକ, ଏହା ପରୀକ୍ଷାମୂଳକ ନାଟକ। ଆଉ ସାର୍ ତାଙ୍କ ମାନେ ସେଇ ଯୋଉ ତଟ ନିରଞ୍ଜନ ନାଟକରେ ସାର୍, ଗୌତମଙ୍କ ଜୀବନରେ ସାର୍ ତିନି ଜଣ ନାରୀ ଆସିଛନ୍ତି ସାର୍, ଜଣେ ହଉଛନ୍ତି ଗୋପା, ଯାହାଙ୍କୁ ଆମେ ଜାଣିଛେ ସାର୍, ଆଉ ଦି ଜଣ ଯୋଉ ନାରୀ ଆସିଛନ୍ତି, ହଁ, ଆଉ ଯୋଉ ଦି ଜଣ ନାରୀ ଆସିଛନ୍ତି ସିଏ ହଉଛନ୍ତି କଳ୍ପିତ ଚରିତ୍ର, ବିଜୟ ମିଶ୍ର ତାଙ୍କୁ ତିଆରି କରିଛନ୍ତି। ତାର କାରଣ ହଉଛି ଗୋଟେ ନାଟକରେ ନାଟକୀୟତା ପାଇଁ ନାଟ୍ୟକାରଙ୍କୁ ବହୁତ କିଛି କାମ କରିବାକୁ ପଡେ, ସେଇ ଭିତରେ ଚରିତ୍ର ନିର୍ବାଚନ, ଚରିତ୍ର ଚୟନ, ଚରିତ୍ର ସୃଷ୍ଟି କରିବା ମଧ୍ୟ ଆଉ ଗୋଟେ କଳା। ତେଣୁ ତା ଭିତରେ ଯଦି ସିଏ ସୁଜାତା ଆଉ ଇଚ୍ଛାମତୀକୁ ନ ନେଇଥାନ୍ତେ, ତାହେଲେ ନାଟକର ସେତିକି ଯୋଉ ସାନ୍ଦ୍ରତାଟା ବା ଗତିଶୀଳତା ଆଗକୁ ହେଇନଥାନ୍ତା। ସାର୍ ସୁଜାତା ଆଉ ଇଚ୍ଛାମତୀଙ୍କ ଛଡା ଆଉ ଜଣେ ବି ଅଛନ୍ତି ଯିଏ କି ଗୌତମଙ୍କୁ କ୍ଷୀରପାନ କରେଇଥିଲେ ସାର୍, ସେଇଟା ଚରିତ୍ର ସେଇଟା ମୁଁ ଆମେ କଥାବାର୍ତ୍ତା କରୁଛେ ବର୍ତ୍ତମାନ ଏକ ନାଟକର ଚରିତ୍ର ବାବଦରେ। ନା ସାର୍, ମୁଁ ଥିଏଟରରେ ବି ସାର୍ ଦେଖିଥିଲି ତଟ ନିରଞ୍ଜନ ସାର୍, ତା ଦେହରେ ବି ସେଇ ଚରିତ୍ରଟା ଅଛି। ନାଇଁ, ଥିଏଟରରେ ଯିଏ ନେଇଥିବେ ସିଏ ହୁଏତ ଆଉ କିଛି ଚରିତ୍ରଙ୍କୁ ତା ଦେହରେ ଆଣିଥିବେ, କିନ୍ତୁ ଯୋଉଟା ବହି ଛପା ହେଇଛି, ଆମେ ଯୋଉ ବହିଟାକୁ ଦେଖୁଛେ ତଟ ନିରଞ୍ଜନ, ସେଇ ବହିରେ ସାର୍ ଉଲ୍ଲେଖ ନାହିଁ, କିନ୍ତୁ ସାର୍ ମୁଁ ଥିଏଟରରେ ଦେଖିଥିଲି କି ସେ ଚରିତ୍ରଟା ଅଛି, ତାର ମାନେ ଅଛି ବି ତାର ଭୂମିକା। ଆଜ୍ଞା ସାର୍, ମାନେ ତାଙ୍କର ଭୂମିକା ଅଛି ବୋଲି? ନାଇଁ, ତାହେଲେ ହଁ, ବୋଲେ ମଞ୍ଚାୟନ କଲା ବେଳକୁ ନିର୍ଦ୍ଦେଶକ ତାଙ୍କ ହିସାବରେ ଆଉ କିଛି ଯଦି ତାଙ୍କ ଅନୁମତି ନେଇ ଯୋଡ଼ିଥିବେ ସେ ଅଲଗା। ଆଜ୍ଞା ସାର୍, ଆଜ୍ଞା ସାର୍, ଠିକ ଅଛି ସାର୍, ଧନ୍ୟବାଦ। ହଉ ହଉ, ଧନ୍ୟବାଦ, ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡମ୍, ଆମର ବରିଷ୍ଠ ଶିକ୍ଷକ ପରାମର୍ଶଦାତା। ମ୍ୟାଡମଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି ଆଜି କ୍ଲାସ ଉପରେ କିଛି କହିବେ। ଘନଶ୍ୟାମ, ଶୁଣି କରୁଛ? ଆଜ୍ଞା ମ୍ୟାଡମ, ମୁଁ ସଞ୍ଜୟ ଖାତିଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ନମସ୍କାର। ହଁ ନମସ୍କାର, ଆପଣଙ୍କ ଲେଖା ମୁଁ ପଢୁଛି, ତେଣୁ ଆପଣଙ୍କର ବୁଝେଇବାର ପ୍ରଣାଳୀଟା ବହୁତ ସୁନ୍ଦର ଆଉ ତାତ୍ତ୍ୱିକ ଥିଲା। ତଟ ନିରଞ୍ଜନ ଯିଏ ଯେତେ ପଢ଼ଉ ତାର ତତ୍ତ୍ୱ ସେତିକି ସେତିକି ବଦଳିବ, କାରଣ ମୁଁ ବି ତଟ ନିରଞ୍ଜନ ପଢ଼ଉଥିଲି ବହୁତ ବର୍ଷ ତଳେ, ସେତେବେଳେ ମୁଁ ପିଲାଙ୍କୁ ଯାହା କହିଥିଲି ତିନୋଟି କଥା ମୋର ଏବେ ବି ମନେ ଅଛି, ଏବେ ବି ମୁଁ ତା ଉପରେ ଚ୍ୟାଲେଞ୍ଜ କରୁଛି। ବିଜୟ ମିଶ୍ର ମୋର ବହୁତ ବହୁତ ଧନ୍ୟବାଦ, କାରଣ ବୁଦ୍ଧଙ୍କର ଯୋଉ ସତ୍ୟଟା ଶେଷ ସତ୍ୟ ନୁହେଁ ଏଟା ସମସ୍ତେ ଜାଣନ୍ତି, କାରଣ ସଂଘ ଭାଙ୍ଗିଛି ସେଇଠି, ଏବଂ ଯୋଉଠି ସଂଘର ବିନାଶ ଘଟିଛି ତାର ମୂଳରେ ନାରୀ, କାରଣ ପ୍ରଥମରେ ସୁରେନ୍ଦ୍ର ମହାନ୍ତି ଯୋଉ ସାରିପୁତ ଗଳ୍ପଟା ଲେଖିଲେ ସେଠି ଗୋଟେ ମାର ଆତ୍ମାଟାକୁ କନ୍ଦେଇଥିଲା ସଂଘ, ବାସ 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 ଫେରିଆସ ସାରିପୁତ ସେ କହୁଛନ୍ତି ଶେଷରେ, ଫେରିଆସ ସାରିପୁତ ଗୋଟେ ମାର ଆତ୍ମାଟା କାନ୍ଦୁଛି। ଆମର ସଂସାର ସତ୍ୟ କଣ? ଆମେ ଯଦିଓ କହୁଛୁ ସଂସାରଟା ଇଲୁଜନ ମାୟା, କିନ୍ତୁ ମାୟା କଣ? ଆମେ ଆମେ ତ ନିଜେ ଆମେ ମାୟା କହିଲେ ବି ଆମେ କଣ, ଆମେ ପୁଅ ସ୍ତ୍ରୀ ଘର ଦ୍ଵାର ଛାଡିଦବୁ? ସେତିକିବେଳେ ଛାଡିବୁ ଯେତେବେଳେ ସମସ୍ତ ମାୟା ତୁଟିଯିବ। ଆମେ କଣ ଶବ ଦେଖୁନୁ ନା ଆମେ ଇଏ ଦେଖୁନୁ,
କିନ୍ତୁ ଗୋଟେ ଚମତ୍କାର ଜିନିଷ କହିଛନ୍ତି, ସେଠି ବିଜୟ ମିଶ୍ର ଆଣିଛନ୍ତି ଗୋଟେ ପ୍ରେମିକାକୁ ଆଣିଛନ୍ତି, ମାର ସତ୍ୟଠୁ ଆଉ ଗୋଟେ ଦେଖଉଛନ୍ତି ଭୟଙ୍କର ସତ୍ୟ, ନୀଳରହିତ ହଉ ଇଚ୍ଛାମତି ହଉ, ଇଚ୍ଛାମତି ପ୍ରତ୍ୟେକ ନାରୀ ଭିତରର ଗୋଟାଏ ଗୋଟାଏ କାମନା, ତେଣୁ ଯେହେତୁ ବୃଦ୍ଧ କାମନାକୁ ବିନାଶ କରିବା ପାଇଁ ସ୍ତ୍ରୀ ପୁଅଙ୍କୁ ଛାଡି ରାତି ଅଧରେ ଚାଲି ଆସିଥିଲେ, ବୁଦ୍ଧ କେବେ ଠିକ କରିନାହାନ୍ତି, କୌଣସି ନାରୀ ବୁଦ୍ଧଙ୍କୁ କେବେ କ୍ଷମା ଦେଇ ପାରିବ ନାହିଁ। ତେଣୁ ଯାହା ହଉ ବିଜୟ ମିଶ୍ର ସବୁ ନାରୀ ଭିତରର ଚିନ୍ତାଧାରାଟାକୁ ଗୋଟେ ଆଉ ଗୋଟେ ଭିନ୍ନ ଢଙ୍ଗରେ ଦେଖଉଛନ୍ତି, ଯେ ନୀଳଲୋହିତ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ କେବେ ନୀଳଲୋହିତ ଭିତରେ ଗୋଟେ ସଂଘର ଯୁଗ ରହୁଛି, ଦ୍ୱିତୀୟ କଥା ଭୟ ବି ରହୁଛି, ନାଇଁ ନୀଳଲୋହିତ ନୁହେଁ, ୟାଙ୍କ ଭିତରେ ଆନନ୍ଦଙ୍କର ଯୋଉ ଭୟଟା କଣ ରହୁଛି ନା, ସଂଘ ଠାରୁ ଯଦି ମୁଁ ସଂଘ ଛାଡିଦେବି ମୋର ଯୋଉ ନିଜର ଛାପଟାକୁ ମୁଁ ଗୋଟେ ରଙ୍ଗ କରିଦେବି ଭିନ୍ନ ଢଙ୍ଗରେ, ତେଣୁ ମୁଁ ମୋ ରଙ୍ଗଟାକୁ ଆଉ ବେରଙ୍ଗ କରିବାକୁ ଚାହୁଁନାହିଁ। ଅନେକ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କର କାମନାଟାକୁ ସେ ଆଉ ଗୋଟେ ଢଙ୍ଗରେ ଦେଖିବାକୁ ଯାଇ ଆଉ ଗୋଟେ ରୂପ ପରିବର୍ତ୍ତନ କରନ୍ତି, ସେଇଟା ବି ଗୋଟେ ସଂଘର ଗୋଟେ ରୂପ ପରିବର୍ତ୍ତନ ଘଟିଛି। ଇତିହାସରୁ ଅନେକ ତଥ୍ୟ ସଂଗ୍ରହ କରିଥିବେ, ଗୋଟେ ଯାହା ହେଲେ ବି କିଛିଟା ସତ୍ୟ ଥିବ, ସତ୍ୟକୁ ସେ ରୂପାନ୍ତରିତ କରିଥିବ ଚରିତ୍ର ମାଧ୍ୟମରେ। କିନ୍ତୁ ମୁଁ ଭାବୁଛି ତାଙ୍କର ସୁରେନ୍ଦ୍ର ମହାନ୍ତିଙ୍କର ଯୋଉ ଗଳ୍ପ ଯୋଉ ସାରିପୁତ ଗଳ୍ପଟା କେବେ ଯିଏ ପଢିଥିବ ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବ, ଗୋଟେ ମା ଠୁ ପୁଅ ଛାଡି ଯାଉଛି, ତାଠୁ ବଡ ମାନେ ସାଙ୍ଘାତିକ ଜିନିଷ କିଛି ନାହିଁ। ଆଉ ସିଏ ଯୋଉ ଦେଖଉଛନ୍ତି ଏଇଟାରେ, ସେ ଦେଖଉଛନ୍ତି ଯିଏ ସ୍ତ୍ରୀ ପୁଅକୁ ଛାଡିକି ଆସିଛି ତାକୁ ଏ କାମନା କିଛି ବଡ ନୁହେଁ, ତେଣୁ ଏଇଟାକୁ ଗୋଟେ ଢଙ୍ଗରେ ଦେଖଉଛି କାମନା ବଡ ନୁହେଁ ନୁହେଁ, ସିଏ ସେଇଠି ଜଣେଇବାକୁ ଚାହୁଁଛି ଯେ ତମେ ମାନେ ୟା ଦ୍ଵାରା ପରିପୂର୍ଣ୍ଣ ତମର ସାଧାରଣତା ପରିପୂର୍ଣ୍ଣ ହେଲା ବୋଲି ତମେ ଶିକ୍ଷା ଦଉଛି ଯେ ମୁଁ ଗୋଟେ ମୁଁ ସିନା ଇଚ୍ଛା ମତେ ଗୋଟିଏ ଗୋଟିଏ ନାରୀର ଇଚ୍ଛା ନୁହେଁ, ସହସ୍ର ନାରୀର କାମନା ନେଇ ସେ ଗୋଟେ ଚରିତ୍ରକୁ ତିଆରି କରିଛନ୍ତି। ତେଣୁ ନାରୀ ଭିତରେ ଯୋଉ ଇଚ୍ଛାଟାକୁ ସିଏ ଦମନ କରିନି, ପୁରୁଷ ଦମନ କରୁଛି, ତେଣୁ ବୁଦ୍ଧଙ୍କୁ ଏଠି ସେ ନିର୍ବାଚ କରିଦେଇଛନ୍ତି। ତେଣୁ ସେ କହିବା ବୁଦ୍ଧଙ୍କ ଦ୍ଵାରା କହିବାକୁ ଚାହାନ୍ତି କାମନାର ବିନାଶର ଦୁଃଖର ବିନାଶ କଣ, ତା ଉପରେ ଆହୁରି ସତ୍ୟ ଅଛି, ଆହୁରି ମାନେ ଉର୍ଦ୍ଧ୍ୱ ସତ୍ୟ ଅଛି, ଯୋଉ ସତ୍ୟଟାକୁ ଆମେ କେହି କେବେ ଭେଟି ପାରିବା, ତାହା ସଂଘ ଦ୍ଵାରା ସମ୍ଭବ ନୁହେଁ, ସେଇଟାକୁ ସେ ଜଣେଇଛନ୍ତି। ଆଉ ଆପଣଙ୍କର ବୁଝିବାଟା ବହୁତ ଭଲ ଲାଗିଲା, ଆଉ ବହୁତ ଦିନ ପରେ ମୁଁ ତଟ ନିରଞ୍ଜନର ଆଲୋଚନାଟା ଶୁଣିଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମୋର ବହୁତ ବହୁତ ଧନ୍ୟବାଦ, ଘନଶ୍ୟାମଙ୍କୁ ବି ଧନ୍ୟବାଦ, ଆମର ଅମିତ ଆଉ ଦେବାଶିଷ ଆଉ ଅନନ୍ତ ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଶୁଣିଲି, ମୋର ସବୁ ଆପଣଙ୍କର ଭାଷା ଆପଣଙ୍କର ଶୈଳୀ ଆପଣଙ୍କର ବୁଝେଇବାର ପ୍ରଣାଳୀ ମତେ ସବୁ ଭଲ ଲାଗିଛି, ତେଣୁ ମୋର ଆଉ ଥରେ ଧନ୍ୟବାଦ। ଥ୍ୟାଙ୍କ ୟୁ ମ୍ୟାଡମ୍, ନମସ୍କାର। ଧନ୍ୟବାଦ ମ୍ୟାଡମ୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଆଲୋଚକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି କହିବେ। ହଁ ଧନ୍ୟବାଦ, ଆଜିର ଆଲୋଚନାର ବିଷୟ ଥିଲା ନାଟକ ତଟ ନିରଞ୍ଜନା, ଯାହାର ନାଟ୍ୟକାର ଥିଲେ ବିଜୟ ମିଶ୍ର, ଏକ ଅତି ଉଚ୍ଚ କୋଟିର ନାଟକ ଭାବରେ ନାଟ୍ୟ ଆଲୋଚକମାନେ ଅଧ୍ୟାପକମାନେ ଛାତ୍ର ଗବେଷକମାନେ ଏହାକୁ ଗ୍ରହଣ କରନ୍ତି। ଆଜି ଆମର ଆଲୋଚକ ଡକ୍ଟର ସଞ୍ଜୟ ହାତୀ ପିଲାମାନଙ୍କୁ ବା ଆମର ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଏ ନାଟକଟି ସମ୍ପର୍କରେ ବୁଝେଇଛନ୍ତି। ଏ ନାଟକର ବୁଦ୍ଧ ଆମ ଇତିହାସର ବୁଦ୍ଧ ନୁହନ୍ତି ବୋଲି ନାଟ୍ୟକାର ନିଜେ ଆରମ୍ଭରୁ ସ୍ପଷ୍ଟ କରିଛନ୍ତି। ତା ସହିତ ନାଟକର ବିଷୟଭିତ୍ତିକ ବିଭିନ୍ନ ଦିଗକୁ ସେ ଅତି ସୁନ୍ଦର ଭାବରେ ଆଲୋଚକ ଶ୍ରୀଯୁକ୍ତ ହାତୀ ଅତି ସରଳ ଭାବରେ ଆମ ବିଦ୍ୟାର୍ଥୀମାନଙ୍କ ପାଖରେ ରଖିଛନ୍ତି। ମୂଳ ନାଟକ ଆଲୋଚନା ପୂର୍ବରୁ ନାଟକ ସମ୍ପର୍କରେ କେତେକ ତଥ୍ୟ ପ୍ରଦାନ କରି ଡକ୍ଟର ହାତୀ ପିଲାମାନଙ୍କ ମନର ଯେଉଁ କେତେକ ପ୍ରଶ୍ନ ଥାଏ ବା ନାଟକ ସମ୍ପର୍କରେ ଯେଉଁ କେତେକ ଧାରଣା କମ୍ ଥାଏ ତାକୁ ଅଧିକ ପ୍ରାଞ୍ଜଳ କରିଛନ୍ତି, ତାକୁ ଦୂର କରିଛନ୍ତି ଏବଂ ନାଟକ ସମ୍ପର୍କରେ ନୂଆ ଧାରଣା ନାଟକ ସମ୍ପର୍କର କେତେକ ତଥ୍ୟ ତାଙ୍କୁ ଯୋଗାଇଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ନାଟକ ଭିତରୁ ସିଏ
आलोचना करिसेंति गोटे होची राहुल बा आम बुद्धदेव पुअर प्रश्न माध्यम द्वितीय टी होची जे तांको दुई महाशिष्य आनंद और सारिपुत्र माध्यम वास्तविक आलोचक बेस सुंदर भावरे अति प्रांजल भावरे कथा गुड़ी को बुझेचंति से जो कथाटी कहिले मु ताको रिपीट करनी कि गोटे छोटिया कथा कहिचंति जे पुअर प्रश्नर उत्तर बापा कहुचंति कि तुमको निजक ही निजर पथ ग्रहण करने पड़ो निजर ज्ञान बल निजर अभिज्ञता बल निजर बुद्धि बल प्रत्येक पिता सब पुह को हाथ धरिकी रास्ता देखो देखो ज्ञान प्रदान करू करू एपरी एक चारि छक छाड़ी दिखती जोठ चारोटी रास्ता थाए से रास्ता भितर निज बुद्धि बल उचित मार्ग बा रास्ता टी पा मान बाछवाक हुए जहा ये नाटकर गोटे वक्तव्य नाट्यकार से मर्मरे अति ज्ञानगर्भक भाषा रे शब्द रे बा ज्ञानगर्भक माध्यम को व्यवहार करिकी पाठक दर्शक मानक पाखरे छाड़ी चंती जहाँ को सुंदर भाव रे डॉक्टर हाथी बुझे चंती ए नाटक माध्यम रे जीवन धर्म मानविकता संघ शक्ति जीवे दया लोभ और मोहरु मुक्ति भली गुरुत्वपूर्ण कथा को अति सुंदर भाव रे नाटककार बुझाई शब्द संयोजन आलाप अति चमत्कार मु छात्र मान को जो माने विद्यार्थी मान को अनुरोध करी जदि बहीटी पढ़ी तो भल जदि न पढ़ी कई ताले निश्चय बहीटी को पूर्णांग भाव में पढ़ु से माने अनेक कथा सहजरे एथरु जानी पारिबे आम आलोचना दृष्टि जहाँ आज आलोचक डॉक्टर संजय हाथी कहिले ताम विद्यार्थी मान को बेस ठीक बुझावणा दे आशा करम छात्र छात्री गण अनेक कथा जानवर सुजोग पाई जहाँ केवल पाठ्यक्रम दृष्टि नुहे बा परीक्षार उत्तर लिखा दृष्टि नुहे व्यक्तिगत तो सामाजिक जीवन क्षेत्र में शिक्षा निश्चय काम लगे मु अवसर में डॉक्टर संजय हाथी को प्रणाम करुची से मोर बड़ भाई सदृश सौभाग्यर कथा आम गोटे कलेज राउरकेलार ऊपर तल बेच रे पढ़ु परवर्त समय आम शांति निकेतन छात्र थिलु भिन्न भिन्न समय रे जा श्रीजुक्त हाथी आज गोटे गुरुत्वपूर्ण नाटक अति उच्चकोटीर नाटक जहाँ वास्तव में से कहते जे 1978 मसीह आकाशवाणी नाटक आकाशवाणी प्रसारित हाँ मंचस्थ होता एवं अति शिक्षण नाटक सुंदर भाव सरल भाव प्रांजल भाव बुझे से आम ओपन यूनिवर्सिटी तरफ रु धन्यवाद पात्र मोर तो धन्यवाद दबार योग्यता ना मुझे अवसर में आशीर्वाद भिक्षा करी सहयोग कामना करी एवं साधुवाद देवी पिला मान कह आमर छात्र छात्री मान को से माने सारिपुत्र और आनंद दुई चरित्र माध्यम रे जो गुरुत्वपूर्ण कथाटी श्रीजुक्त हाथी बुझेचंती टिके दृष्टि देवे से वास्तव ज्ञान एवं अति वास्तव कथा वर्तमान समय समाज सुंदर कथा गुड़ी को से बुझीपारे जदि श्रीजुक्त हाथी कथ को ठीक से ध्यान देखिए शुणी थे समस्त को धन्यवाद आपण मान को समस्त धन्यवाद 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 सर वास्तव में आज आलोचना बहुत चमत्कार थिला उच्चकोटीर थिला एवं आम जहां को आज पाई आलोचक भाव में डॉक्टर हाथी महोदय से अति निखुण भाव में अति परिमार्जित ढांचे से विषय टी उपस्थापना कले आमर छात्र छात्री मान निश्चित भाव उपकृत होते हैं मोर आशा एवं मुझे साहित्य अकाडेमी द्वारा मनोनीत हो डॉक्टर संजय हाथी महोदय को शुभेच्छा ज्ञापन एवं से निजर बहुमूल्य समय दे आम विद्यार्थी को किसी कही आउ थे मु अनुरोध करुच्ची आगामी दिन मानक से आसिकी विद्यार्थी मान को कहे एवं यही अवसर में मु हाथी महोदय को अशेष अशेष धन्यवाद ज्ञापन करुच्ची आम गहन थे डॉक्टर ज्योत्सना मैडम ताकू धन्यवाद ज्ञापन करुच्ची आलोचक शंकर त्रिपाठी महोदय अशेष अशेष धन्यवाद डॉक्टर सुनील देवता मैडम को धन्यवाद एवं आमर वैश्विक सहायता प्रदान कर अनंत दास महोदय को धन्यवाद एवं आमर प्रिय छात्र छात्री मान को धन्यवाद आज क्लास को आम ये विराम दबा एवं समस्त आउ थे धन्यवाद नमस्कार नमस्कार।